ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଅଲରେଡ଼ି ଆମେ ଆପଣଙ୍କର ସିଲାବସ୍ର ରାଇଜ୍ ଅଫ୍ ଦ ବ୍ରିଟିଶ ପାୱାର ଇନ୍ ଇଣ୍ଡିଆ ପୁରା ଫୁଲ୍ କଭରେଜ କରିଦେଇଛେ। ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଇନ୍ 19th century ଫୁଲ୍ କଭରେଜ କରିଦେଇଛେ। ଇଣ୍ଡିଆସ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ ତାକୁ ମଧ୍ୟ କରିଦେଲେ। ଫ୍ରେଞ୍ଚ ରିଭଲ୍ୟୁସନ୍ କରିଦେଇଛେ। ଫାଷ୍ଟ ୱାର୍ଲଡ ୱାର୍ ତାକୁ ବି କରିଛେ। ଆଜି ଆମେ ଏହି ଭିଡ଼ିଓରେ ସାଇଲେଣ୍ଟ ଫିଚର୍ସ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଆଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍, ଫଙ୍କସନ୍ସ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି, ପାର୍ଲାମେଣ୍ଟ, ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟ, ମାନେ ଆପଣଙ୍କର ସିଭିକ୍ସ ବା ପଲିଟି ଆପଣ କହିପାରନ୍ତି, ପୁରା ଫୁଲ୍ କଭରେଜ କରିଦେବା। ଏବଂ ତାର ପରବର୍ତ୍ତୀ କ୍ଲାସ୍ରେ ଆମେ ସେକେଣ୍ଡ ୱାର୍ଲଡ ୱାର୍କୁ କରିଦେବା। ତ ଆପଣ କହିପାରନ୍ତି ଆପଣଙ୍କର ସିଲାବସ୍ ପୁରା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ଫୁଲ୍ କଭରେଜ ହେଇଗଲା। ଠିକ୍ ଅଛି, ଏହା ତା ସହିତ ଆମେ ଅଲରେଡ଼ି ଆପଣଙ୍କର ପାର୍ଟ ଏରୁ ଆମେ ରିଜୋନିଂ ପୁରା ଫୁଲ୍ କଭରେଜ କରିଦେଇଛେ, ଆଉ ବାକି ଜିନିଷ ଗୁଡ଼ା ମଧ୍ୟ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ଆପଣ କେମିତି ପଢ଼ିବେ, କ'ଣ କରିବେ, ରାଇଟ୍, ପାର୍ ପାର୍ କ୍ଲାସ୍ରେ ଆପଣଙ୍କର କ'ଣ କ'ଣ ଟାସ୍କ ରହିବ, ସେ ସମ୍ପର୍କରେ ଆପଣଙ୍କୁ ସବୁ ଇଣ୍ଡିଭିଜୁଆଲ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ ଗାଇଡ଼ କରିଥାଏ ଯେ ଆଜିର ଟାସ୍କ କ'ଣ ରହିଛି ଆପଣଙ୍କ ପାଇଁ, ଆପଣ କେମିତି ପଢ଼ିବେ, ନୋଟ୍ସ କେମିତି ତିଆରି କରିବେ, ରାଇଟ୍। ତ ଯେମିତି ଆକାରରେ ମୁଁ ଆପଣଙ୍କୁ ପଢ଼ିବା ପାଇଁ କହୁଛି ନା, ଆପଣ କାଇଣ୍ଡଲି ଖାଲି ସେମିତି ଆକାରରେ ପଢ଼ି ପଢ଼ି ଯାଆନ୍ତୁ। ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କୁ ଗୁଡ୍ ଟୁ ନୋ ଜଷ୍ଟ କହିବା ପାଇଁ ଚାହିଁବି, 2021 ମସିହାରେ ଆମର ଷ୍ଟେଟ୍ ବିଏଡ଼୍ରେ, ଷ୍ଟେଟ୍ ବିଏଡ଼୍ କଥା ମୁଁ କହୁଛି, ଯେଉଁଥିରେ କି 486ଟା ପିଲା ଆମର କ୍ୱାଲିଫାଇ କରିଛନ୍ତି ଷ୍ଟେଟ୍ ବିଏଡ଼୍ରେ, CUCET। ଦେନ୍ ଆମର ଉତ୍କଳ ବିଏଡ଼୍ ତ ଆମର ଅଲଗା ରହିଛି। ତ ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ କାଳ ବିଳମ୍ବ ନ କରି ତାହେଲେ ଆମେ ଆରମ୍ଭ କରିବା। ଠିକ୍ ଅଛି, ସମସ୍ତେ ଆସିଗଲ କରେ, ଚାଲ। ଠିକ୍ ଅଛି, ଖାତାରେ ତୁମେ ହେଡ଼ିଂ ଦିଅ, ଖାତାରେ ତୁମେ ହେଡ଼ିଂ ଦେଇଦିଅ, ସାଇଲେଣ୍ଟ ଫିଚର୍ସ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍। ଖାତାରେ ତୁମେ ହେଡ଼ିଂ ଦିଅ, ସାଇଲେଣ୍ଟ ଫିଚର୍ସ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଆଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଙ୍କସନ୍ସ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି, ପାର୍ଲାମେଣ୍ଟ, ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟ। ଠିକ୍ ଅଛି, ଏହା ଗୋଟିଏ ଏମିତିକା ସେକ୍ସନ୍ ଅଟେ ଯେଉଁଥିରେ ଆପଣଙ୍କର ଗୋଟିଏ ମାର୍କ ବି ଆପଣଙ୍କର କଟିବ ନାହିଁ। ଠିକ୍ ଅଛି, ମାନେ ବହୁତ ଇଜିଲି ଆପଣ ଫୁଲ୍ ସ୍କୋର କରିପାରିବେ। ଠିକ୍ ଅଛି, ଖାତା କାଢ଼ିଲ କିରେ, ସମସ୍ତେ ଖାତା କାଢ଼ିଲ, କାଢ଼ିଲ ତ? ଠିକ୍ ଅଛି, ବହୁତ ହି ବଢ଼ିଆ। ଚାଲ ତାହେଲେ ଆମେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଠିକ୍ ଅଛି, ଚାଲ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଭାରତର ସମ୍ବିଧାନର ଏମିତିକା କ'ଣ କ'ଣ ସବୁ ଫିଚର୍ ରହିଛି, ରାଇଟ୍। ଆକ୍ଚୁଆଲି ଗୋଟେ ଦେଶ ପାଇଁ ସମ୍ବିଧାନ କାହିଁକି ଦରକାର କହିଲ, ଯଦି ସମ୍ବିଧାନ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଠିକ୍ ଅଛି, ସମ୍ବିଧାନ ଏଇଥିପାଇଁ ଦରକାର କାହିଁକିନା ଯଦି କିଛି ନୀତି ନିୟମ ବୋଲି କିଛି ନଥିବ ନା, ସେ ଦେଶର ନାଗରିକମାନେ ଆପଣଙ୍କର ସନ୍ତୁଳିତ ହୋଇକି ରହିବେନି, କାହାରିକୁ କେହି ମାନିବେନି। ଯଦି ଆମର ଆଇନ କାନୁନ ରହିବ ନା, ଦେନ୍ ତାକୁ ସମସ୍ତେ ମାନିକି ରହିବେ। ଠିକ୍ ଅଛି, ତ ସେମିତି ଆମର ମଧ୍ୟ ସମ୍ବିଧାନ ରହିଛି, ଏବଂ ଆମ ସମ୍ବିଧାନର ଜନକ କିଏ କିରେ, ଆମ ସମ୍ବିଧାନର ଜନକ ହେଉଛନ୍ତି ବାବା ସାହେବ ଡକ୍ଟର ଆମ୍ବେଦକର, ବା B.R. ଆମ୍ବେଦକର ଆପଣ ଯାହାଙ୍କୁ କହିଥାନ୍ତି। ଠିକ୍ ଅଛି, ପରୀକ୍ଷାରେ ବେଳେବେଳେ ଆମକୁ ପଚାରିବ ନା ଯେ ଭାରତର ସମ୍ବିଧାନର ଜନକ କିଏ, ତାହେଲେ ଆପଣ କ'ଣ କରିବେ ନା, ଡକ୍ଟର B.R. ଆମ୍ବେଦକର। ଆଉ ତାଙ୍କର ଫୁଲ୍ ନାଁ ବି ବେଳେବେଳେ ପଚାରେ, ତ ଆପଣ ଫୁଲ୍ ନାଁ ଲେଖିଦେବେ। ଠିକ୍ ଅଛି, ଖାତାରେ ତୁମେ ହେଡ଼ିଂ ଦେଲରେ ସାଇଲେଣ୍ଟ ଫିଚର୍ସ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ତୁମେ ଖାତାରେ ହେଡ଼ିଂ ଦେଲ, ଦେଇଛ। ଠିକ୍ ଅଛି, ମାନେ ଆମ ସମ୍ବିଧାନର କ'ଣ କ'ଣ ଏମିତିକା ୟୁନିକ୍ ଫିଚର୍ସ ରହିଛି। ଠିକ୍ ଅଛି, ନମ୍ବର 1 ଦେଖ, ନମ୍ବର 1 ଲେଖ ଖାତାରେ, ଫେଡ଼େରାଲିଜିମ୍। ଠିକ୍ ଅଛି, ନମ୍ବର 1 ଲେଖ, ଫେଡ଼େରାଲିଜିମ୍। ଠିକ୍ ଅଛି, ମାନେ ଆମ ସମ୍ବିଧାନର ଗୋଟେ ହେଉଛି ଆମର ଫେଡ଼େରାଲିଜିମ୍। ତ ଆମେ ବୁଝିବା ଆକ୍ଚୁଆଲି ଫେଡ଼େରାଲିଜିମ୍ କହିଲେ କ'ଣ, ଦେଖିବା। ଠିକ୍ ଅଛି, ଫେଡ଼େରାଲିଜିମ୍ ଲେଖିଲ ରେ, ଚାଲ। ଫେଡ଼େରାଲିଜିମ୍ କହିଲେ କ'ଣ ନା, ଦିସ୍ ରେଫର୍ ଟୁ ଦ ଏକ୍ଜିଷ୍ଟେନ୍ସ ଅଫ୍ ମୋର୍ ଦେନ୍ 1 ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଇନ୍ ଦ କଣ୍ଟ୍ରି। ଏଇ ଲାଇନ୍ଟାକୁ ତୁମେ ଲେଖିବା ପାଇଁ ଚାହୁଁଛ, ଲେଖିଦିଅ। ଠିକ୍ ଅଛି, ଫେଡ଼େରାଲିଜିମ୍ କହିଲେ କ'ଣ ନା, ଆମ ଦେଶରେ କ'ଣ ଅଛି ନା, ଗୋଟେରୁ ଅଧିକ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି। ଠିକ୍ ଅଛି, ମୋର୍ ଦେନ୍ 1 ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ, ତା ମାନେ କ'ଣ କୁହ ନା,
ଯେମିତି ଆମେ କହିପାରୁଛେ, କେନ୍ଦ୍ରରେ ଆମର ଅଛି ଆମର କେନ୍ଦ୍ର ସରକାର, ରାଜ୍ୟରେ ଆମର ଅଛି ରାଜ୍ୟ ସରକାର। ତ ଗୋଟେରୁ ଅଧିକ ଲେଭେଲ ଅଛି ନା, ମୋର ଦେନ୍ ୱାନ୍ ଲେଭେଲ ଅଫ୍ ଗଭର୍ଣ୍ଣମେଣ୍ଟ ଆମର ରହିଛି। ତେଣୁ କରିକି ଆମର ଗୋଟେ ଫିଚର ହେଉଛି ଆମର ଫେଡେରାଲିଜିମ, ଠିକ ଅଛି, ଫେଡେରାଲିଜିମ। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି ଆଜିର ଟାସ୍କ କ'ଣ ରହିବ, ଠିକ ଅଛି। ଯେମିତି ଆକାରରେ ମୁଁ ଆପଣଙ୍କୁ ନୋଟ୍ସ କହିବା ପାଇଁ କହି କହି ଦେଉଛି, ଆପଣ ନୋଟ୍ସ କରି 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 ଯିବେ। ନମ୍ବର ୱାନ୍, ନୋଟ୍ସ କରିଲା ପରେ ଏକ୍ଜାକ୍ଟଲି ନୋଟ୍ସର ତଳେ, ଏକ୍ଜାକ୍ଟଲି ଏଇ ନୋଟ୍ସର ତଳେ ଲାଷ୍ଟ 7 ବର୍ଷରେ ଆପଣଙ୍କର ସିଭିକ୍ସ, ସିଭିକ୍ସରେ ବା ଆପଣଙ୍କର ପଲିଟିରେ ଯାହା ବି ଆପଣଙ୍କର କ୍ୱେଶ୍ଚେନ୍ ପଡ଼ିଛି ନା, କ୍ୱେଶ୍ଚେନ୍ ସହିତ ଆପଣଙ୍କର ଏନ୍ସର୍ ଏକ୍ଜାକ୍ଟଲି ଏଇ ତଳପଟେ ଲେଖିବେ। କ'ଣ କହିଲି, ନମ୍ବର ୱାନ୍ ଆପଣ ନୋଟ୍ସ କରିବେ, ନମ୍ବର ଟୁ କେବଳ ସିଭିକ୍ସକୁ ନେଇକି ଲାଷ୍ଟ 7 ବର୍ଷରେ କ'ଣ କ୍ୱେଶ୍ଚେନ୍ ପଡ଼ିଛି ଏକ୍ଜାକ୍ଟଲି ତା ତଳପଟେ ଲେଖିବେ, ଆଉ ନମ୍ବର ଥ୍ରୀ ଏନ୍ସିଇଆର୍ଟି ୱାନ୍ ଲାଇନର୍ ବହିଟାକୁ ଗୋଥ୍ରୁ କରିବେ, ଠିକ୍ ଅଛି। ଆଉ ଆପଣ କେମିତି ନୋଟ୍ସ କରୁଛନ୍ତି, ସବୁଦିନ କଲା ପରେ ଆପଣ ମୋ ନମ୍ବରରେ ଆପଣ ପଠାଇବେ, 8895154969, ଯେଉଁଦ୍ୱାରା କି ମୁଁ ଆପଣଙ୍କୁ ପର୍ସନାଲି ଗାଇଡ୍ କରିପାରିବି। ଯେ ଆପଣ ଟେଲିଗ୍ରାମରେ ଆପଣ ପଠାଇବେ, ଟେଲିଗ୍ରାମରେ ଏଇ ନମ୍ବରରେ ପଠାଇବେ, ଯେଉଁଦ୍ୱାରା କି ମୁଁ ଆପଣଙ୍କୁ ଗାଇଡ୍ କରିପାରିବି, ଠିକ୍ ଅଛି। ତିନିଟା ଜିନିଷ ମୁଁ କହିଲି, ନମ୍ବର ୱାନ୍ ଆପଣ ନୋଟ୍ସ କରିବେ ଏହାର କେବଳ ସିଭିକ୍ସ, ମାନେ ସିଭିକ୍ସର ହିଁ, ଆଉ ଏକ୍ଜାକ୍ଟଲି ୟା ତଳେ ସିଭିକ୍ସକୁ ନେଇକି ହିଁ କେବଳ ଲାଷ୍ଟ 7 ବର୍ଷରେ କ'ଣ କ୍ୱେଶ୍ଚେନ୍ ପଡ଼ିଥିଲା ଏକ୍ଜାକ୍ଟଲି ତା ତଳେ ଲେଖିବେ, ଠିକ୍ ଅଛି। ଏବଂ ନେକ୍ସଟ କ'ଣ କରିବେ ନା, ତା ଏନ୍ସିଇଆରଟି ୱାନ୍ ଲାଇନର୍କୁ ଗୋଥ୍ରୁ କରିବେ, ଠିକ୍ ଅଛି। ସିଲାବସ୍କୁ ସିଲାବସ୍ ଆପଣଙ୍କର କଭରେଜ୍ ହେଇଗଲା, ପ୍ରିଭିଅସ୍ ଇୟର କ୍ୱେଶ୍ଚେନ୍ସ ମଧ୍ୟ ଆପଣ ଜାଣିଗଲେ ଯେ ପଲିଟିରୁ ବା ସିଭିକ୍ସରୁ କ'ଣ କ୍ୱେଶ୍ଚେନ୍ ପଡ଼ିଛି, ରାଇଟ୍। ତ ଆପଣଙ୍କୁ ଅଲଗା କୌଣସି ଜାଗାରେ ଖୋଜିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି ରେ। ଚାଲ ଲେଖିଲ, ତାହେଲେ ଫେଡେରାଲିଜିମ୍ କହିଲେ କ'ଣ ବୁଝିଗଲ ନା, ଯେଉଁ ଦେଶରେ ଗୋଟିଏରୁ ଅଧିକ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ରହିଥାଏ ନା, ତାକୁ ଗୋଟେ ଫେଡେରାଲ୍ ଦେଶ ବୋଲି କୁହାଯାଏ। ତ ଆମର ମଧ୍ୟ ରହିଛି ନା, ଗୋଟେ କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର, ତେଣୁକରି ଫେଡେରାଲିଜିମ୍, ଠିକ୍ ଅଛି। ନମ୍ବର ଟୁ, ନମ୍ବର ଟୁ ଲେଖ, ନମ୍ବର ଟୁ, ଠିକ୍ ଅଛି, ହରେ ବର୍ଷା ଆଉ ଝିଅ। ନମ୍ବର ଟୁ ଆମ ଦେଶର ନମ୍ବର ଟୁ ହେଉଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଠିକ୍ ଅଛି। ଆମର କ'ଣ ଅଛି କିରେ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି, ଠିକ୍ ଅଛି। ଲେଖ ନମ୍ବର ଟୁ, ଲେଖ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ ଦେଶର ଆଉ ଗୋଟେ ଫିଚର୍ ହେଉଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଆଚ୍ଛା, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କହିଲେ କ'ଣ, ଠିକ୍ ଅଛି, ମୋନାର୍ଚି କହିଲେ କ'ଣ, ମୋନାର୍ଚି କହିଲେ ଆପଣଙ୍କର ଏକଛତ୍ରବାଦୀ ଶାସନ। ଯେମିତି ଆପଣଙ୍କର, ଆପଣ ଦେଖିବେ ଆପଣଙ୍କର ଉତ୍ତର କୋରିଆରେ ତାଙ୍କର ବାପା ଥିଲେ, ତାଙ୍କର ପୁଅ ହେଲେ, ଏମିତି ଆପଣଙ୍କୁ ଲାଗି ରହିଥିବ, କିନ୍ତୁ ଆମ ଦେଶରେ ସେମିତି ନୁହେଁ। ଆମ ଦେଶରେ କ'ଣ ହୁଏ କହ ନା, ଆମେ ଯାହାଙ୍କୁ ଭୋଟ ଦେଇକି ପଠାଇବା ନା, ବା ଭୋଟ ଦେଇକି ଆମେ ଯାହାଙ୍କୁ ଜିତେଇବା, ସେ ଆମକୁ ଶାସନ କରିବେ। ଦ ପର୍ସନ୍ ହୁଇଜ୍ ଇଲେକ୍ଟେଡ୍ ବାଇ ଆସ୍, ଠିକ୍ ଅଛି, ଇଜ୍ ଆୱାର ରିପ୍ରେଜେଣ୍ଟେଟିଭ, ସିଏ ହେଉଛନ୍ତି ଆମର ରିପ୍ରେଜେଣ୍ଟେଟିଭ, ଆଉ ସେ ଆମକୁ ଶାସନ କରିବେ। ୟାକୁ ହିଁ କୁହାଯାଏ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି ରେ। ବୁଝିଗଲ ପିଲାମାନେ, ବୁଝିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ନମ୍ବର ୱାନ୍ ବୁଝିଗଲ ଫେଡେରାଲିଜିମ୍ କ'ଣ, ତାପରେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବି କ'ଣ ଆପଣ ବୁଝିଗଲେ, ବୁଝିଗଲେ ନା। ଦେଖୁଛନ୍ତି ନା, ଏମିତି ଆପଣମାନେ ଭୋଟ ଦେବା ପାଇଁ ଯାଆନ୍ତି ନା, ଭୋଟ ଦିଅନ୍ତି, ଯିଏ ଆପଣଙ୍କର ସିଲେକ୍ଟ ହୋଇକି ଯାଏ ସିଏ ହିଁ ଆପଣଙ୍କ ଉପରେ ଶାସନ କରିଥାନ୍ତି, ଠିକ୍ ଅଛି, ବୁଝିଗଲେ। ନମ୍ବର ଥ୍ରୀ ଲେଖନ୍ତୁ, ଭାରତର ନମ୍ବର ଥ୍ରୀ ଆମର ହେଉଛି ସେପାରେସନ୍ ଅଫ୍ ପାୱାର, ଠିକ୍ ଅଛି। ନମ୍ବର ଥ୍ରୀ ଫିଚର୍ ହେଉଛି ଆମର ସେପାରେସନ୍ ଅଫ୍ ପାୱାର, ଲେଖନ୍ତୁ ନମ୍ବର ଥ୍ରୀ ସେପାରେସନ୍ ଅଫ୍ ପାୱାର, ଠିକ୍ ଅଛି। ମାନେ ଆମ ସମ୍ବିଧାନରେ ନା, ଆମ ସମ୍ବିଧାନରେ ମେନ୍ଲି ତିନିଟା ଆମର ପାର୍ଟ ଅଛି, ଗଭର୍ଣ୍ଣମେଣ୍ଟର ମେନ୍ଲି ଆମର ତିନିଟି ପାର୍ଟ ଅଛି, ଠିକ୍ ଅଛି। କ'ଣ କ'ଣ କିରେ, ନମ୍ବର ୱାନ୍ ଆମର ଲେଜିସ୍ଲେଚର୍, ଲେଖ ପଏଣ୍ଟ ଟୁ ପଏଣ୍ଟ କରି ଲେଖ, ଲେଜିସ୍ଲେଚର୍। ନମ୍ବର ଟୁ ହେଉଛି ଆମର ଏକ୍ଜିକ୍ୟୁଟିଭ୍, ନମ୍ବର ଥ୍ରୀ ହେଉଛି ଆମର ଜୁଡ଼ିସିଆରି, ଠିକ୍ ଅଛି, ବୁଝିଗଲରେ, ଠିକ୍ ଅଛି। ନମ୍ବର ୱାନ୍ ହେଉଛି ଆମର ଲେଜିସ୍ଲେଚର୍, ନମ୍ବର ଟୁ ହେଉଛି ଆମର ଏକ୍ଜିକ୍ୟୁଟିଭ୍, ଆଉ ନମ୍ବର ଥ୍ରୀ ହେଉଛି ଆମର ଜୁଡ଼ିସିଆରି, ଠିକ୍ ଅଛି। ମାନେ କିଛି ପାୱାର ଆପଣଙ୍କର ଲେଜିସ୍ଲେଚର୍ର ଅଛି, କିଛି ପାୱାର ଆପଣଙ୍କର ଏକ୍ଜିକ୍ୟୁଟିଭ୍ର ଅଛି,
ଆଉ କିଛି ପାୱାର ଆମର ଜୁଡ଼ିସିଆରୀ ରହିଛି। ତ ବୁଝିବା ଲେଜିସ୍ଲେଚର୍ କହିଲେ କ'ଣ, ଏକ୍ଜିକ୍ୟୁଟିଭ୍ କହିଲେ କ'ଣ, ଆଉ ଜୁଡ଼ିସିଆରୀ କହିଲେ କ'ଣ ଦେଖିବା, ଠିକ୍ ଅଛି। ଲେଜିସ୍ଲେଚର୍ କହିଲେ କ'ଣ ନା, ଆମେ ଯାହାଙ୍କୁ ଭୋଟ ଦେଇକି ଜିତେଇଥାଉ, ଆମେ ଯାହାଙ୍କୁ ଭୋଟ ଦେଇକି ଜିତେଇଥାଉ ନା, ସେମାନେ ହେଉଛନ୍ତି ଆମର ଲେଜିସ୍ଲେଚର। ତୁମେ ଶୁଣିଥିବ ନା, MLA ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ବୋଲି କୁହାଯାଏ ନା, ସେମିତିକା ବୁଝିଗଲରେ। ଲେଜିସ୍ଲେଚର୍ କହିଲେ କ'ଣ ନା, ଦ ଲେଜିସ୍ଲେଚର୍ ରେଫର୍ ଟୁ ଆୱାର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ମାନେ ଭୋଟ ଦେଇକି ଆମେ ଯାହାଙ୍କୁ ଜିତାଉ ନା, ସେ ହେଉଛନ୍ତି ଆମର ଲେଜିସ୍ଲେଚର୍। ବୁଝିଗଲ, ଠିକ୍ ଅଛି। ତାହେଲେ ଲେଜିସ୍ଲେଚର୍ କ'ଣ ବୁଝିଗଲ, ଦେନ୍ ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ କହିଲେ କ'ଣ ନା, ଦ ଏକ୍ଜିକ୍ୟୁଟିଭ୍ ଇଜ୍ ଏ ସ୍ମଲାର ଗ୍ରୁପ୍ ଅଫ୍ ପିପୁଲ୍ ହୁ ଆର୍ ରେସ୍ପନ୍ସିବଲ୍ ଫର୍ ଇମ୍ପ୍ଲିମେଣ୍ଟିଂ ଲଜ୍ ଆଣ୍ଡ ରନିଂ ଦ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଦେଖ, ଯିଏ ଆପଣଙ୍କର ଆଇନ ଆପଣଙ୍କର ତିଆରି କରିବା କଥା ତିଆରି କରିଦେଲେ ଆପଣଙ୍କର ସଂସଦରେ, କିନ୍ତୁ କାର୍ଯ୍ୟକାରୀ ତ ଆଉ ଜଣେ କିଏ କରିବ ନା, ରାଇଟ୍? କାର୍ଯ୍ୟକାରୀ ଆଉ ଜଣେ କରିବ। ତ ଯେଉଁମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କାମଟାକୁ କରାନ୍ତି ବା କାର୍ଯ୍ୟକାରୀ କରାନ୍ତି, ସେମାନଙ୍କୁ ଆମେ କ'ଣ ବୋଲି କହିବା ନା, ଏକ୍ଜିକ୍ୟୁଟିଭ୍। ଏକ୍ଜାମ୍ପଲ୍ ଦେଇକି ଦେଖ ବୁଝାଉଛି। ଧରାଯାଉ ଆମର ବିଧାନସଭାରେ କିଛି ଗୋଟେ ଆଇନ ତିଆରି ହେଲା, ତିଆରି ତ ହେଇଗଲା। ତ ଧରାଯାଉ ନବୀନ ପଟ୍ଟନାୟକ ଆପଣଙ୍କର ଆସିଲେ, କିମ୍ବା ଯେଉଁ ମନ୍ତ୍ରୀମାନେ ଆପଣଙ୍କର ତିଆରି କରିବା କଥା କରିଦେଲେ, ତ ସେ ତ ଆପଣଙ୍କର ଯାଇକି ଆପଣଙ୍କର କାମ କରେଇବେନି ନା। କାମ କରିବା ପାଇଁ ଆଉ କିଛି ଲୋକ ଅଛନ୍ତି, JEE ଅଛନ୍ତି କିମ୍ବା କଲେକ୍ଟର ଅଛନ୍ତି। ତ ଯେଉଁମାନେ କାମଟାକୁ କରାନ୍ତି ସେମାନେ, ସେ ହେଉଛନ୍ତି ଆମର କ'ଣ ନା, ଏକ୍ଜିକ୍ୟୁଟିଭ୍। ତାହେଲେ ଏକ୍ଜିକ୍ୟୁଟିଭ୍ ମାନେ କ'ଣ ବୁଝିଗଲ, ଯିଏ କାମଟାକୁ ଆମର କରାନ୍ତି ସେ ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ୍। ବୁଝିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାହେଲେ ଲେଜିସ୍ଲେଚର୍ କହିଲେ ବୁଝିଗଲ ନା, ଯାହାଙ୍କୁ ଆମେ ଭୋଟ୍ ଦେଇକି ସିଲେକ୍ଟ କରୁ ସେ ହେଉଛନ୍ତି ଆମର ଲେଜିସ୍ଲେଚର୍। ଏକ୍ଜିକ୍ୟୁଟିଭ୍ କହିଲେ ଆମର କ'ଣ ନା, ଯିଏ ଆମର ଆଇନକୁ ବା ଯିଏ କାମଟାକୁ କରାନ୍ତି ସେ ଏକ୍ଜିକ୍ୟୁଟିଭ୍। ଆଉ ଜୁଡ଼ିସିଆରୀ କହିଲେ କ'ଣ, ଜୁଡ଼ିସିଆରୀ କହିଲେ ଧରାଯାଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, କିଛି ପ୍ରୋବ୍ଲେମ୍ ହେଲା, ଆପଣ କାହା ପାଖକୁ ଯିବେ, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯିବେ। ତ ଜୁଡ଼ିସିଆରୀରେ ଆମର କ'ଣ ହୁଏ ନା, କିଛି ବି ଆମର ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କ ପାଖକୁ ଯାଇଥାଉ, ଠିକ୍ ଅଛି। ବୁଝିଗଲରେ, ବୁଝିଗଲ, ବୁଝିବାରେ କିଛି ଅସୁବିଧା ନାହିଁ, ଜାଣିଗଲ ତ, ଠିକ୍ ଅଛି। ତାହେଲେ ସେପାରେସନ୍ ଅଫ୍ ପାୱାର କ'ଣ ଜାଣିଗଲ, ଠିକ୍ ଅଛି। ଫେଡେରାଲିଜିମ୍ କ'ଣ ଜାଣିଲ, ସେପାରେସନ୍ ଅଫ୍ ପାୱାର ବି ତୁମେ କ'ଣ ଜାଣିଗଲ, ଠିକ୍ ଅଛି। ଏବେ ନେକ୍ସଟ ଆମେ ଯିବା ଫଣ୍ଡାମେଣ୍ଟାଲ ରାଇଟ୍, ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ ପଢ଼ୁଛେ, ସାଇଲେଣ୍ଟ ଫିଚର୍ସ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ମାନେ ଭାରତର ସମ୍ବିଧାନରେ ଏମିତିକା କ'ଣ ୟୁନିକନେସ୍ ରହିଛି, ଠିକ୍ ଅଛି। ପଏଣ୍ଟ ଟୁ ପଏଣ୍ଟ କରି କରି ଯାଉଛ ରେ, ପଏଣ୍ଟ ଟୁ ପଏଣ୍ଟ କରି କରି ଯାଉଛ, ଠିକ୍ ଅଛି। ନେକ୍ସଟ ଆମର ଗୋଟେ ଫିଚର୍ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍, ମାନେ ଭାରତର ଯେତିକି ବି ଆମର ନାଗରିକ ଅଛନ୍ତି ନା, ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଯେତିକି ବି ନାଗରିକ ଅଛନ୍ତି ନା, ସମସ୍ତଙ୍କର ମୌଳିକ ଅଧିକାର ରହିଛି, ଏବଂ ଏହା ଆମର ଜନ୍ମଗତ ଅଧିକାର, ଏହାକୁ କେହି ବି ଆମର ହଟେଇ ପାରିବେ ନାହିଁ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଅଛି ରେ, ଛଅଟି ଅଛି। କେତୋଟି ଅଛି, ଛଅଟି ଅଛି, ଠିକ୍ ଅଛି। ଦେଖିବା, ଲେଖ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କ'ଣ ଲେଖ, ରାଇଟ୍ ଟୁ ଇକ୍ୱାଲିଟି, ନମ୍ବର ୱାନ୍ ଲେଖ, ରାଇଟ୍ ଟୁ ଇକ୍ୱାଲିଟି। ଫଣ୍ଡାମେଣ୍ଟାଲ ରାଇଟ୍ ଲେଖିଲ, ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତାର ଅଧିକାର, ସମାନତାର ଅଧିକାର। ତା ମାନେ କ'ଣ ଦେଖ, ଆମେ ସବୁ କିଛି ପଢ଼ିବା ଏଥିରେ, ଏଇ ଭିଡ଼ିଓ ଆପଣଙ୍କର 3 ଘଣ୍ଟାର ପ୍ରାୟ ହେଇପାରେ, 3 ଘଣ୍ଟା ମଧ୍ୟରେ ପୁରା ଫୁଲ୍ କଭରେଜ୍ କରିକି ଯିବା, ଆର୍ଟିକିଲ୍ସ ଠୁ ଆରମ୍ଭ କରି A to Z। ତ ବର୍ତ୍ତମାନ ଆମେ ଯେହେତୁ ସାଇଲେଣ୍ଟ ଫିଚର୍ସକୁ ଦେଖୁଛେ, ତ ସାଇଲେଣ୍ଟ ଫିଚର୍ସକୁ ହିଁ ଆପଣ ଲେଖିବେ। ରାଇଟ୍ ଟୁ ଇକ୍ୱାଲିଟି ତା'ମାନେ ସମାନତାର ଅଧିକାର, ଅର୍ଥାତ୍ ଅଲ୍ ପର୍ସନ୍ସ ଆର୍ ଇକ୍ୱାଲ୍ ବିଫୋର୍ ଦ ଲ, ମାନେ ଆଇନ ଆଗରେ ସମସ୍ତେ ସମାନ, ଏବଂ ଆଇନ କେହି ହାତରେ ନେଇପାରିବେ ନାହିଁ, ଏବଂ ଆଇନ ମଧ୍ୟ ସମସ୍ତଙ୍କ ପାଇଁ ସମାନ ଅଟେ। ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଆପଣଙ୍କର ସମାନତାର ଅଧିକାର ଆପଣଙ୍କୁ ମିଳିଛି, ଠିକ୍ ଅଛି। ବୁଝାପଡ଼ୁଛି ରେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏବଂ ଏହାଦ୍ୱାରା କ'ଣ କହୁନା, ପୂର୍ବରୁ କ'ଣ ହେଉଥିଲା କହୁନା, ଛୁଆ ଅଛୁଆ ଆମର ଭେଦଭାବ ରହୁଥିଲା, ଏଇ ଛୁଆ ଅଛୁଆ ଆମର ଭେଦଭାବକୁ ମଧ୍ୟ ଆମର ଦୂରେଇ ଦିଆଗଲା। କାହିଁକି ନା, କାହିଁକି ନା ଆମ
ଆମର କ'ଣ ଅଛି କହୁ ନା, ରାଇଟ୍ ଟୁ ଇକ୍ୱାଲିଟି ରହିଛି, ଠିକ୍ ଅଛି। ତ ଏଇଟା ପଚାରିପାରେ, ଅନ୍ଟଚେବିଲିଟି ଆମର କେଉଁଥିରେ ଆସୁଛି ନା, ଆମର ରାଇଟ୍ ଟୁ ଇକ୍ୱାଲିଟିରେ। ନେକ୍ସଟ ଆମର ଆଉ ଗୋଟେ ମୌଳିକ ଅଧିକାର ଆମର ହେଉଛି, ନେକ୍ସଟ ଆମର ଆଉ ଗୋଟେ ମୌଳିକ ଅଧିକାର ହେଉଛି କ'ଣ କହୁ ନା, ରାଇଟ୍ ଟୁ ଫ୍ରିଡମ୍, ରାଇଟ୍ ଟୁ ଫ୍ରିଡମ୍, ଠିକ୍ ଅଛି। ରାଇଟ୍ ଟୁ ଫ୍ରିଡମ୍ କହିଲେ କ'ଣ ନା, ଆମର ରାଇଟ୍ ଟୁ ଫ୍ରିଡମ୍ କହିଲେ କ'ଣ, ଏଇଟା ହେଉଛି ଆମର ସ୍ୱାଧୀନତାର ଅଧିକାର। କ'ଣ କିରେ, ଆମର ସ୍ୱାଧୀନତାର ଅଧିକାର। ତା ମାନେ କ'ଣ ନା, ଆପଣ କୌଣସି ଜାଗାକୁ ଯାଇପାରିବେ ଏବଂ ସ୍ପିଚ୍ ଦେଇପାରିବେ, ଆପଣ କିଛି ବି କହିପାରନ୍ତି, ସମସ୍ତଙ୍କର ଅଧିକାର ଅଛି। ଆପଣ ଏସୋସିଏସନ୍ କରିପାରିବେ, ଲୋକମାନଙ୍କୁ ଏକାଠି କରିପାରିବେ, ଠିକ୍ ଅଛି। ଆପଣ ଆମ ଦେଶ ମଧ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ଇଜିଲି ବୁଲି ପାରିବେ, ମୁଭ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କୌଣସି ଜାଗାରେ ଯାଇକି ଚାକିରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବିଜନେସ୍ କରିପାରିବେ। ତ ଏଗୁଡ଼ା ଆପଣଙ୍କର ଗୋଟେ ଗୋଟେ ମୌଳିକ ଅଧିକାର ଆପଣଙ୍କର ଅଟେ। ନେକ୍ସଟ ନେକ୍ସଟ ହେଉଛି ରାଇଟ୍ ଏଗେନ୍ସ ଏକ୍ସପ୍ଲୋସନ୍ ବା ଶୋଷଣ ବିରୋଧରେ ଅଧିକାର। ରାଇଟ୍ ଏଗେନ୍ସ ଏକ୍ସପ୍ଲୋସନ୍ ମାନେ ଶୋଷଣ ବିରୋଧରେ ଅଧିକାର। ଆପଣଙ୍କୁ ନା କେହି ବି ଜବରଦସ୍ତି କାମ କରେଇ ପାରିବେ ନାହିଁ, କାହିଁକି ନା ଏହା ଆପଣଙ୍କର ମୌଳିକ ଅଧିକାର ଅଟେ। ଆପଣଙ୍କର ବିନା ପରମିସନରେ ଆପଣଙ୍କୁ କେହି ବି କୌଣସି କାମ କରେଇ ପାରିବେ ନାହିଁ। ଯେମିତି 14 ବର୍ଷରୁ କମ୍ ପିଲାମାନଙ୍କୁ ନା ଆମେ କୌଣସି ବି କାମରେ ନିୟୋଜିତ କରେଇ ପାରିବା ନାହିଁ, ଠିକ୍ ଅଛି। ତ ସେଇଟା କାହା କୋର୍ଟ ଲେଖା ହେଇଛି କ'ଣ, ସେ ବିଷୟରେ ଆମେ ଦେଖିବା, ଅରିଡ଼ବାର କିଛି ନାହିଁ, ଠିକ୍ ଅଛି। ନେକ୍ସଟ ଆମେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି ଆପଣଙ୍କର, ଠିକ୍ ଅଛି। ନେକ୍ସଟ ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ଠିକ୍ ଅଛି। ଲେଖ, ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍ କହିଲେ କ'ଣ ନା, ଆମର ଧର୍ମଗତ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା। ତା ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କୌଣସି ବି ଧର୍ମକୁ ଗ୍ରହଣ କରିପାରିବେ କିମ୍ବା ଆପଣ ତ୍ୟାଗ କରିପାରିବେ। କେହି ଆପଣଙ୍କୁ ବାଧ୍ୟ କରିବେନି ଯେ ଆପଣ ଏଇ ଧର୍ମକୁ ଗ୍ରହଣ କରନ୍ତୁ କି ଏଇ ଧର୍ମକୁ ତ୍ୟାଗ କରନ୍ତୁ, ଠିକ୍ ଅଛି। ଆପଣଙ୍କର ଧର୍ମଗତ ସ୍ୱାଧୀନତା ରହିଛି, ଆପଣ କୌଣସି ବି ଧର୍ମକୁ ଗ୍ରହଣ କରିପାରିବେ ବା ତ୍ୟାଗ କରିପାରିବେ, ଠିକ୍ ଅଛି। ଦେନ୍ କଲ୍ଚୁରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍। ପୂର୍ବରୁ ତ ଆମର ଏଜୁକେସନ୍ ଗୋଟେ ମୌଳିକ ଅଧିକାର ନଥିଲା, ତାକୁ ଆମର କେବେ କରାଗଲା ନା, 86ତମ ଏମେଣ୍ଡମେଣ୍ଟ ଜରିଆରେ ଆମର 2002ରେ ଆମର ଏଜୁକେସନ୍ ଆମର ଗୋଟିଏ ମୌଳିକ ଅଧିକାର ହେଲା, ପୂର୍ବରୁ ନଥିଲା, ଠିକ୍ ଅଛି। କଲ୍ଚୁରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ କହିଲେ କ'ଣ ନା, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କୌଣସି ବି ପର୍ବପର୍ବାଣୀକୁ ଆପଣ ପାଳନ କରିପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସମସ୍ତଙ୍କର ପର୍ବପର୍ବାଣି ଅଲଗା ଅଲଗା ହେଇପାରେ, ତ ଯାହାର ଯେଉଁ ପର୍ବ ହଉ ନା କାହିଁକି, ସମସ୍ତେ ସବୁ ପ୍ରକାରର ପର୍ବପର୍ବାଣୀକୁ ପାଳନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ହେଲା। ଦେନ୍ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍। ତା ମାନେ କ'ଣ ନା, ସାମ୍ବିଧାନିକ ପ୍ରତିକାରର ବ୍ୟବସ୍ଥା। ୟା ଅର୍ଥ କ'ଣ, ଯଦି ଆପଣଙ୍କୁ କୌଣସି ଜାଗାରେ ଫିଲ୍ ହେଲା ଯେ ଆପଣଙ୍କର ମୌଳିକ ଅଧିକାର, ଭଲସେ ମନେ ରଖ ପିଲାମାନେ, ଆପଣଙ୍କର ମୌଳିକ ଅଧିକାର, ସେଥିପାଇଁ ପିଲାମାନେ ଆପଣଙ୍କୁ ପଚାରେ, ହୁ ଇଜ୍ ଦ କଷ୍ଟୋଡିଆନ୍ ଅଫ୍ ଆୱାର ଫଣ୍ଡାମେଣ୍ଟାଲ୍ ରାଇଟ୍, ତ ଆପଣ କ'ଣ କରିବେ ନା, ସୁପ୍ରିମକୋର୍ଟ ହେଉଛନ୍ତି ଆମର କଷ୍ଟୋଡିଆନ୍, ଠିକ୍ ଅଛି। କିମ୍ବା କେଉଁଥିପାଇଁ ଆପଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇପାରିବେ, କେବଳ ଆଉ କେବଳ ଫଣ୍ଡାମେଣ୍ଟାଲ୍ ରାଇଟ୍ ପାଇଁ ଯାଇପାରିବେ, ଅନ୍ୟ କିଛି ପାଇଁ ନୁହେଁ। ଯଦି ଆପଣଙ୍କର ମୌଳିକ ଅଧିକାରକୁ କେହି ଆପଣଙ୍କର ଠାରୁ ହଟେଇବା ପାଇଁ ଚାହିଁଲେ ନା, ତ ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 32 ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ, ଏବଂ ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 226 ଡାଇରେକ୍ଟଲି ଆପଣ ହାଇକୋର୍ଟକୁ ଯାଇପାରିବେ, ଠିକ୍ ଅଛି। ତେଣୁକରି ଏ ଆର୍ଟିକିଲ୍ ନମ୍ବର 32କୁ ଆମର କ'ଣ ବୋଲି କୁହାଯାଏ ନା, ହାର୍ଟ ଆଣ୍ଡ ସୋଲ୍ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ, ହାର୍ଟ ଆଣ୍ଡ ସୋଲ୍ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବୋଲି ଆମର କୁହାଯାଏ, ହୃଦୟ ଆଉ ଆତ୍ମା। କୌଣସି ଜାଗାରେ ଆପଣଙ୍କୁ ଫିଲ୍ ହେଲା ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ, ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 32, ଠିକ୍ ଅଛି। ରେ ବୁଝା ପଡ଼ୁଛି, ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ, ତ ଠିକ୍ ଅଛି, ବହୁତ ହି ବଢ଼ିଆ। ତ ଏଗୁଡ଼ା ହେଉଛି ଆମର କ'ଣ କିରେ, ଏଗୁଡ଼ା ହେଉଛି ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ ଆମର। ତା ସହିତ ଆମର ଆଉ ଗୋଟେ ଜିନିଷ ମଧ୍ୟ ରହିଛି, ଠିକ୍ ଅଛି। ଇନ୍ ଏଡିସନ୍ ଟୁ ଫଣ୍ଡାମେଣ୍ଟାଲ୍ ରାଇଟ୍, ଦ କନଷ୍ଟିଚ୍ୟୁସନ୍ ଅଲ୍ସୋ ହେଭ୍ ଏ ସେକ୍ସନ୍ କଲ୍ଡ ଡିରେକ୍ଟିଭ୍ ପ୍ରିନ୍ସିପୁଲ୍ ଅଫ୍ ଷ୍ଟେଟ୍ ପଲିସି ବା DPSP। ଦିସ୍ ସେକ୍ସନ୍ ୱାଜ୍ ଡିଜାଇନ୍ ବାଇ ଦ
members of the Constituent Assembly to ensure greater social and economic reforms and to serve as a guide to the independent Indian state to institute laws and policies that help reduce the poverty of the masses. DPSP कहिले कौन देखो जो जगह रे भी स्टेट वाटा थिबो ना तुम्हें आखि बुझी की कौन करिवो ना डीपीएसपी करिवो तार डीपीएसपी कहिले कौन माने एमिति किछि नीति नियम रही छि माने गुटे राज्य आपनकर केमिति चालिवो राज्य पई तो किछि नीति नियम रहिबो ना तो राज्य सरकार राज्य को केमिति चलेबे ता संपर्क रे जहां भी आमर नीति नियम रही छि ना सब आमर डीपीएसपी रे आमर लेखाइ छि डायरेक्टिव प्रिंसिपल ऑफ स्टेट पॉलिसी ठीक अच्छे अच्छा पिला मैंने ता संपर्क रे पढ़ा ठीक अच्छे पढ़ा ताले आमर साइलेंट फीचर्स को तुम्हें लेखि लेखि जाऊ एवं पाँच नंबर आमर भारत आउ गोटे फीचर हूँ आमर सेकुलार रिजिम लेख खातार हेडिंग दियो सेकुलार रिजिम आम संविधान रो आउ गोटे फीचर हूँ आमर सेकुलार रिजिम सेकुलार रिजिम कहले कौन ना धर्म निरपेक्ष ठीक अच्छे ए सेकुलार स्टेट इज वन इन व्हिच द स्टेट डज नॉट ऑफिशियली प्रमोट एनी वन रिलीजन माने आम देश हूँ गोटे एमितिका देश जो देश में आम पार्टिकुलर गोटे धर्म को प्रमोट करिनथाउ माने आम देश में सबु धर्म को आम समान सुविधा सुजोग देइथाउ भारत एक धर्मनिरपेक्ष राष्ट्र अटे एठारे कौनसी गोटे पार्टिकुलर धर्मर लोक माने रही नथांती एठारे सबु धर्मर लोक माने रही थांती तेणु करिकी भारत को गोटे सेकुलार देश बोली कहा जाए ठीक अच्छे रे बुझीगल बुझे किसी असुविधा ना सेकुलार कहले कौन बुझीगल ए सेकुलार स्टेट इज वन इन व्हिच द स्टेट डज नॉट ऑफिशियली प्रमोट एनी वन रिलीजन एज द स्टेट ऑफ रिलीजन बुझीगल किसी असुविधा ना ठीक अच्छे चलेगा ठीक अच्छे तेल आप बुझीगले ठीक अच्छे नेक्स्ट आम जावा आम संविधान रहा आम संविधान र यूनिक फीचर्स को आम पूरा फुल कवरेज कले ठीक अच्छे बुझीगल रे आम संविधान पूरा यूनिक फीचर्स को आम कवरेज कले साइलेंट फीचर्स ऑफ आवर इंडियन कॉन्स्टिट्यूशन तुम्हें जानीगल जानीगल ना ठीक अच्छे जानीगल ठीक अच्छे बहुत ही बढ़िया ताले आम जीवा आमर जो संविधान तैयारी है सियाड़ को जीवा ठीक अच्छे आमर जो संविधान तैयारी है ना सियाड़ को जीवा आम संविधान केमती तैयारी है आम संविधान तो आम आप जानते भारतर एक्चुअली किसी संविधान बोली किसी नाला जदि आमर भी संविधान बगैरा था ना हेले इंग्रेज माने आसिकिना आम देश में शासन ही करते ना ठीक अच्छे आमर संविधान ही नाला आईन कानून बोली किसी नाला जो कि तार बेनिफिट नहीं कि इंग्रेज माने आसिले आमको शासन कले राइट सेठ भारतीय माने शिखिले ना जे आमर भी गोटे संविधान रहा दरकार आमर भी संविधान रही कौन हम ना आमर भी आईन कानून बोली किसी थी तो आमको कहीं भी बाहर के आसिक आम उप शासन करें ना ठीक अच्छे तो आमर संविधान निजस्व बोली सेमती किसी नाला आम संविधान जहाँ कि भी अच्छी ना कौन कराला ना अन्य देश मानकर सब आसी ठीक अच्छे अन्य देश मानकर सब गुड़ा आमर आसी ठीक अच्छे आम देशर सम जो बड़ बड़ नेता माने थिले तांकु कौन करागला ना कह कहगला गोटे काम कर तुम्हें जीव जाओ है तुम्हें जीव जाओ यही देश को जीव जाओ यूके को जाओ किए यूएसए को जाओ किए तुम्हें जा कि तुम्हें आयरलैंड रे रुह किए जर्मानी रे रुह आउ देखो तांकर संविधान कौन अच्छी है आउ जा तुम्हें सेठ लेखिकी आणबर से गले तापर से कौन कले ना लेखिकी आणिले आउ आमर संविधान को भी कौन करागला ना कहो आमर संविधान को भी आमर लेखागला ठीक अच्छे पॉइंट टू पॉइंट करके लिख पूरा पूरी पॉइंट टू पॉइंट ठीक अच्छे लेख नंबर वन लेख बीएन राव आमर कौन थे ना बीएन राव ये आमर कॉन्स्टिट्यूशनल एडवाइजर आमर थिले कहार आमर एसेंबली रो तो आमको पचारि पारे ठीक अच्छे आमर कॉन्स्टिट्यूशनल एडवाइजर आमर किए थे ना बीएन राव आमर थिले ठीक अच्छे बीएन राव ठीक अच्छे आउ आमर जो संविधान पिला माने तैयारी वेरी गुड मा गदगुल्ला दुई वर्ष एगार मास अठर दिन लगी तैयारी करने ठीक अच्छे देखा आमर जो संविधान पिला माने तैयारी माने है थांता तारो प्रथम मीटिंग तारो प्रथम मीटिंग लेखो प्रथम मीटिंग आमर के बसला ना
ଡିସେମ୍ବର 9, 1946 ଆମର ପ୍ରଥମ ମିଟିଂ ଆମର ବସିଥିଲା। ପ୍ରଥମ ମିଟିଂ କେବେ ବସିଥିଲା କିରେ? ଡିସେମ୍ବର 9, 1946 ଆମର ପ୍ରଥମ ମିଟିଂ ବସିଲା। ଆଉ ୟାର ଟେମ୍ପୋରାରୀ ଆମର ପ୍ରେସିଡେଣ୍ଟ କାହାକୁ କୁହାଯାଏ? ଟେମ୍ପୋରାରୀ, ତ ଟେମ୍ପୋରାରୀ ଆମର ପ୍ରେସିଡେଣ୍ଟ ଆମର ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଆପଣଙ୍କୁ ପଚାରିପାରେ ତାହେଲେ ଟେମ୍ପୋରାରୀ ଆମର ପ୍ରେସିଡେଣ୍ଟ କିଏ ଥିଲେ? ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଆଉ ଯଦି ଆମକୁ ପଚାରେ ପର୍ମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ପର୍ମାନେଣ୍ଟ ପ୍ରେସିଡେଣ୍ଟ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି ରେ, କରିପାରିବ, କିଛି ଅସୁବିଧା ନାହିଁ। ଟେମ୍ପୋରାରୀ କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଆଉ ପର୍ମାନେଣ୍ଟ ଆମର କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ବୁଝିଗଲରେ? ଯେମିତିକା ପ୍ରଶ୍ନକୁ ତୁମେ ସେମିତିକା ଉତ୍ତର କରିବ। ଠିକ୍ ଅଛି, ତାହେଲେ ଖାଲି ତ ତିଆରି କରିଦେଲେ ହେବନି, ତାକୁ କ'ଣ କରାଯିବ କୁହ ନା? ପାର୍ଲାମେଣ୍ଟକୁ ନିଆଯିବ। ପାର୍ଲାମେଣ୍ଟରେ ସେଇଟା ପାସ୍ ହେଲେ ଯାଇକି ହେବ ନା? ତ ପାର୍ଲାମେଣ୍ଟକୁ ଯେଉଁ ଗଲା, କେବେ ଗଲା ନା? ନଭେମ୍ବର 26, 1949 ଗଲା। ଠିକ୍ ଅଛି, ମାନେ ପାର୍ଲାମେଣ୍ଟ ତାକୁ ଏସେପ୍ଟ କଲା। ଠିକ୍ ଅଛି, ତ ପରୀକ୍ଷାରେ ପଚାରିବ କ'ଣ ନା, ଯେ ସମ୍ବିଧାନ କେବେ ତିଆରି ହେଲା? ତ ତୁମେ କ'ଣ କରିବ ନା, ନଭେମ୍ବର 26, 1949 ତାହା ତିଆରି ହେଲା। ଆଉ କାର୍ଯ୍ୟକାରୀ କେବେ ହେଲା ନା? କେମ୍ ଇନ୍ଟୁ ଇଫେକ୍ଟ, ଲେଖା ହେଇଥିବ କେମ୍ ଇନ୍ଟୁ ଇଫେକ୍ଟ। କାର୍ଯ୍ୟକାରୀ କେବେ ହେଲା ନା? ଜାନୁଆରୀ 26, 1950 ତାହା କାର୍ଯ୍ୟକାରୀ ହେଲା। ଠିକ୍ ଅଛି, ଯଦି ପଚାରିବ ଯେ ଆମ ସମ୍ବିଧାନ କେବେ ପାସ୍ଡ ହେଲା, ତ ତୁମେ କରିବ ନଭେମ୍ବର 26, 1949। ଆଉ ଯଦି ପଚାରିବ କେବେ କାର୍ଯ୍ୟକାରୀ ହେଲା ବା କେମ୍ ଇନ୍ଟୁ ଇଫେକ୍ଟ ହେଲା, ତାହେଲେ ଆପଣ କ'ଣ କରିବେ ନା, ଜାନୁଆରୀ 26, 1950। ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ, ପଏଣ୍ଟ ଟୁ ପଏଣ୍ଟ କରି ଲେଖୁଛ, ବହୁତ ହି ବଢ଼ିଆ। ଆଉ ଆମ ସମ୍ବିଧାନକୁ ପିଲାମାନେ ତିଆରି କରିବା ପାଇଁ କେତେ ସମୟ ଲାଗିଲା ରେ? ପ୍ରାୟ 2 ବର୍ଷ 11 ମାସ 18 ଦିନ ଆମର ଲାଗିଥିଲା ତିଆରି କରିବା ପାଇଁ, ଏଇଟା ପରୀକ୍ଷାରେ ପଚାରେନି। ଠିକ୍ ଅଛି, ଦେଖ ଆମ ସମ୍ବିଧାନର ପିଲାମାନେ ପୂର୍ବରୁ ଆମର କେତୋଟି ଆର୍ଟିକିଲ ଥିଲା ନା? 395ଟି ଆମର ଆର୍ଟିକିଲ ଥିଲା ପୂର୍ବରୁ। କିନ୍ତୁ ବର୍ତ୍ତମାନ ତ ପିଲାମାନେ ଆମର ବର୍ତ୍ତମାନ ଆମର କେତୋଟି ଆମର ଆର୍ଟିକିଲ ଅଛି କୁହ ନା? ପ୍ରାୟ 400ରୁ ଅଧିକ ନା, ରାଇଟ୍? 400 କେତୋଟି? 448, ବହୁତ ହି ବଢ଼େ, 448ଟା ବହୁତ ଗୁଡ଼ା ଆମର ରହିଛି ରେ। ଠିକ୍ ଅଛି, ବହୁତ ହି ବଢ଼େ, ବର୍ତ୍ତମାନ ବଢ଼ି ବଢ଼ି ଯାଇଛି ଆଉ। ଠିକ୍ ଅଛି, ଆଉ ଆମର ସେଡ୍ୟୁଲ ପିଲାମାନେ ପୂର୍ବରୁ ତ 8ଟା ଥିଲା, ବର୍ତ୍ତମାନ ଆମର 12ଟି ଆମର ସେଡ୍ୟୁଲ ଅଛି। କେଉଁ ସେଡ୍ୟୁଲରେ କ'ଣ କ'ଣ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପଢ଼ିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆମର ଯେଉଁ ପିଲାମାନେ ନ୍ୟାସନାଲ୍ ଫ୍ଲାଗ୍ ଅଛି ନା, ତାକୁ ଆମର ଡିଜାଇନ୍ କିଏ କରିଥିଲେ ରେ? ଆମ ନ୍ୟାସନାଲ୍ ଫ୍ଲାଗ୍କୁ ଆମର ପେଙ୍ଗାଲୀ ଭେଙ୍କାୟା, କିଏ ପିଲାମାନେ? ପେଙ୍ଗାଲୀ ଭେଙ୍କାୟା ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଆମର ଡିଜାଇନ୍ କରିଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଲେଖିଦେଲ ରେ। ଚାଲ ଏବେ ଦେଖ ପିଲାମାନେ, ଆମର ଯେଉଁ ପ୍ରିମିଏବୁଲ, ଠିକ୍ ଅଛି, ପ୍ରିମିଏବୁଲ କହିଲେ କ'ଣ ଟିକେ ବୁଝ, ବା ପ୍ରସ୍ତାବନା ଯାହାକୁ ତୁମେ କହ, କୌଣସି ବି ଦେଶର ନା ପିଲାମାନେ, ଯଦି ଆପଣ ମିରର କହିବେ, ମିରର, କୌଣସି ଦେଶର ମିରର ମାନେ ଏଇ ଦେଶଟା ଆକ୍ଚୁଆଲି କିପରି ଅଟେ। ଠିକ୍ ଅଛି, ତ ଆମ ଦେଶ କିପରି ଅଟେ, ଏହା କେଉଁଠୁ ଆମର ଇଣ୍ଡିକେଟ୍ ହୁଏ ନା? ଆମର ପ୍ରିମିଏବୁଲରୁ ହିଁ ଇଣ୍ଡିକେଟ୍ ହୁଏ। କେଉଁଠୁ ଇଣ୍ଡିକେଟ୍ ହୁଏ ନା? ଆମର ପ୍ରିମିଏବୁଲରୁ ହିଁ ଇଣ୍ଡିକେଟ୍ ହୁଏ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ଏଇଠି ଗୋଟେ ପଏଣ୍ଟଟାକୁ ଲେଖ ପିଲାମାନେ, ପରୀକ୍ଷାରେ ବେଳେବେଳେ ପଚାରେ ଯେ ଆମର ପ୍ରିମିଏବୁଲରେ କେଉଁ ସବୁ ୱାର୍ଡ଼ ଗୁଡ଼ାକୁ ୟୁଜ୍ କରାଯାଇଛି, ବା ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଅଟେ। ଠିକ୍ ଅଛି, ଆମ ପ୍ରିମିଏବୁଲରେ ଲେଖା ହେଇଛି, ହେଲା, ଏଇ ପଏଣ୍ଟକୁ ଲେଖ, ଭାରତ କେମିତି ଗୋଟେ ରାଷ୍ଟ୍ର, ଭାରତ ଗୋଟେ ପିଲାମାନେ ଲେଖ, ପୁରା ପଏଣ୍ଟ ଟୁ ପଏଣ୍ଟ ଲେଖ, ସୋଭେରଜିଆନ, SOVERIGN, ସୋଭେରଜିଆନ, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍ ଆଉ ରିପବ୍ଲିକ୍। ତାହେଲେ ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଅଟେ ନା, ଏଇସବୁ ସୋଭେରଜିଆନ, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍, ରିପବ୍ଲିକ୍ ଆମର କଣ୍ଟ୍ରି ଅଟେ। ଠିକ୍ ଅଛି,
ପରୀକ୍ଷାରେ ପଚାରିବ କ'ଣ ନା, ଯେ ଆମ ସମ୍ବିଧାନରେ କେଉଁ କେଉଁ ସବୁ ୱାର୍ଡ଼ ଗୁଡ଼ା ଆମର ଏଡ଼୍ ହେଇଛି, ବା ଆମର ପ୍ରିମିଏବୁଲରେ କେଉଁ କେଉଁ ୱାର୍ଡ଼ ସବୁ ଅଛି, ତ ଏଇ ଭିତରୁ ଯେଉଁଟା ଥିବ କରିବ। ଡେମୋକ୍ରେଟିକ୍, ରିପବ୍ଲିକ୍, ସେକୁଲାର, ସୋସିଆଲିଷ୍ଟ, ସୋଭେରଜିଆନ, ଏଇସବୁ ୱାର୍ଡ଼ ଗୁଡ଼ା ନା ଆମ ସମ୍ବିଧାନରେ ଅଛି, ଆମ ପ୍ରିମିଏବୁଲରେ ଆମର ଅଛି। ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ। ହଁ, ଆମେ ପଢ଼ିବା ଆମର ଏମେଣ୍ଡମେଣ୍ଟ ଆଡ଼କୁ ଯିବା ବେଳକୁ ପଢ଼ିବା ଯେ କେଉଁ କେଉଁ ଜିନିଷ ଗୁଡ଼ା ଆମ ସମ୍ବିଧାନରେ କେବେ ଏଡ଼୍ ହେଲା, ଠିକ୍ ଅଛି, ତା ବିଷୟରେ ଦେଖିବା। ଠିକ୍ ଅଛି, ଏବେ ତୁମେ ଖାତାରେ ହେଡ଼ିଙ୍ଗ ଦିଅ, ବରୋଡ଼ ଫିଚର୍ସ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ମାନେ ଆମର ଯେଉଁ ସମ୍ବିଧାନରୁ ନା କେଉଁଠୁ କେଉଁ ଗୁଡ଼ା ଆସିଛି, କେଉଁଠୁ କ'ଣ କ'ଣ ସବୁ ଆସିଛି ଲେଖ, ଠିକ୍ ଅଛି, ଆଉ ତାକୁ କେମିତି ଇଜିଲି ମନେ ରଖିହେବ ତା ସମ୍ପର୍କରେ ମଧ୍ୟ ମୁଁ କହୁଛି। ଖାତାରେ ହେଡ଼ିଙ୍ଗ ଦିଅ, ବରୋଡ଼ ଫିଚର୍ସ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ବରୋଡ଼ ଫିଚର୍ସ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ଠିକ୍ ଅଛି। ଆଗ ତୁମେ ଖାତାରେ ହେଡ଼ିଙ୍ଗ ଦିଅ ୟୁକେ, ଆଉ ଗୋଟେ ହେଉଛି ପିଲାମାନେ ୟୁଏସ୍ଏ। ୟୁଏସ୍ଏ, ୟୁକେ ମାନେ ବୁଝିପାରୁଛ ନା, ୟୁନାଇଟେଡ଼ କିଙ୍ଗଡମ୍, ବା ତାକୁ ପିଲାମାନେ ଲଣ୍ଡନ ଥିବ ଦେଖିବ ବା ଇଂଲଣ୍ଡ ଥିବ, ତ କନଫ୍ୟୁଜନ୍ ହେବନି, ଠିକ୍ ଅଛି। ଠିକ୍ ଅଛି ରେ, ଇଂଲଣ୍ଡ ବି ଥାଇପାରେ, ଠିକ୍ ଅଛି। ଚାଲ ଏବେ ଦେଖ କେମିତି ଇଜିଲି ମନେ ରଖିବ ଦେଖ, ହେଲା ଠିକ୍ ଅଛି। ନମ୍ବର ୱାନ୍ ଦେଖ ପିଲାମାନେ, ଆମେରିକାରୁ ପ୍ରଥମେ କ'ଣ ଆସିଛି ଭଲସେ ବୁଝ, ହେଲା। ରାଷ୍ଟ୍ରର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ କୁହନା, ରାଷ୍ଟ୍ରର ମୁଖ୍ୟଙ୍କୁ ଆମେ ରାଷ୍ଟ୍ରପତି ବୋଲି କହିଥାଉ, କେଉଁଠୁ ଆସିଛି କୁହନା, ରାଷ୍ଟ୍ରର ମୁଖ୍ୟଙ୍କୁ ଆମେ ରାଷ୍ଟ୍ରପତି ବୋଲି କହୁ, ଏଇଟା ଆମର ଆସିଛି କେଉଁଠୁ କୁହନା, ୟୁକେରୁ ଆମର ଆସିଛି, ୟୁକେରୁ, ଠିକ୍ ଅଛି। ତାହେଲେ ୟୁଏସ୍ଏରୁ କ'ଣ କୁହନା, ପରୀକ୍ଷାରେ ପଚାରିବ ରାଷ୍ଟ୍ରର ମୁଖ୍ୟଙ୍କୁ ରାଷ୍ଟ୍ରପତି, ତ ସବୁ ସେନା, ଠିକ୍ ଅଛି ନା, ସବୁ ସେନାର ମୁଖ୍ୟଙ୍କୁ ଆମେ କ'ଣ ବୋଲି କୁହାଯାଏ ନା, ରାଷ୍ଟ୍ରପତି, ନା ସବୁ ସେନାର ମୁଖ୍ୟ କିଏ, ରାଷ୍ଟ୍ରପତି, ତ ସବୁ ସେନାର ମୁଖ୍ୟ ରାଷ୍ଟ୍ରପତି, ଏଇଟା କେଉଁଠୁ ଆସିଛି ନା, ଆମର ୟୁଏସ୍ଏରୁ ଆମର ଆସିଛି, ୟୁଏସ୍ଏରୁ, ବୁଝିଗଲ, କିଛି ଅସୁବିଧା ନାହିଁ, ଇଜିଲି ମନେ ରହୁଛି ନା। ତା'ପରେ ପିଲାମାନେ ଲୋକସଭା, ଲୋକସଭାର ମୁଖ୍ୟ ପିଲାମାନେ କିଏ କୁହନା, ଲୋକସଭାର ମୁଖ୍ୟ ହେଉଛନ୍ତି ଆମର ବାଚସ୍ପତି, ଏଇଟା କେଉଁଠି ଆସିଛି କିରେ, ଆମର ୟୁକେରୁ ଆସିଛି। ଆଉ ଏଠି ପିଲାମାନେ କ'ଣ କରିଦେବ ନା, ରାଜ୍ୟସଭାର ପିଲାମାନେ ମୁଖ୍ୟ, ରାଜ୍ୟସଭାର ମୁଖ୍ୟ ହେଉଛନ୍ତି ଆମର ଉପରାଷ୍ଟ୍ରପତି, କେଉଁଠୁ ଆସିଛି ନା, ୟୁଏସ୍ଏରୁ। କେତେ ଇଜିଲି ମନେ ରହୁଛି ନା, ରାଷ୍ଟ୍ରର ମୁଖ୍ୟଙ୍କୁ ରାଷ୍ଟ୍ରପତି, ୟୁକେରୁ, ସବୁ ସେନାର ମୁଖ୍ୟ ରାଷ୍ଟ୍ରପତି ୟୁଏସ୍ଏରୁ, ଲୋକସଭାର ମୁଖ୍ୟ କିଏ, ବାଚସ୍ପତି, ୟୁକେରୁ, ରାଜ୍ୟସଭାର ମୁଖ୍ୟ ହେଉଛନ୍ତି ଉପରାଷ୍ଟ୍ରପତି ୟୁଏସ୍ଏରୁ, ଠିକ୍ ଅଛି, ଲେଖିଦେଲ। ତାପରେ ପିଲାମାନେ ଆଉ କ'ଣ ଲେଖିବ କୁହନା, ତାପରେ ତୁମେ ଲେଖିଦିଅ ଯେ ନେକ୍ସଟ ଲେଖ ପିଲାମାନେ, ଆମର ସିଙ୍ଗିଲ୍ ସିଟିଜେନ୍ସିପ୍, ସିଙ୍ଗିଲ୍ ସିଟିଜେନ୍ସିପ୍ ଆମର କେଉଁଠୁ ଆସିଛି କୁହନା, ସିଙ୍ଗିଲ୍ ସିଟିଜେନ୍ସିପ୍ ଆମର ଆସିଛି ପିଲାମାନେ ଆମର ୟୁକେରୁ ଆମର ଆସିଛି। ତା ମାନେ କ'ଣ କୁହନା, ମାନେ ଗୋଟେ ନାଗରିକଙ୍କୁ ନା ଗୋଟେ ଦେଶର ହିଁ ନାଗରିକତ୍ୱ ମିଳିବ, ମାନେ ଭାରତର ନାଗରିକଙ୍କୁ କେବଳ ଭାରତର ନାଗରିକତ୍ୱ ହିଁ ମିଳିବ, ଠିକ୍ ଅଛି, ଆମେରିକାର ମିଳିବନି, ସେ ଟାଇପ୍ର ସିଙ୍ଗିଲ୍ ସିଟିଜେନ୍ସିପ୍ କେଉଁଠୁ ଆସିଛି କିରେ, ୟୁକେରୁ। ଆଉ ୟୁଏସ୍ଏ ହେଉଛି ପିଲାମାନେ ଆମର ଫାଷ୍ଟ ରିଟିନ୍ କନଷ୍ଟିଚ୍ୟୁସନ୍, ପରୀକ୍ଷାରେ ପଚାରିବ ପିଲାମାନେ ଯଦି ପ୍ରଥମ ଲିଖିତ ସମ୍ବିଧାନ କାହାର ଅଟେ, ପ୍ରଥମ ଲିଖିତ ସମ୍ବିଧାନ ଆମର କାହାର, ୟୁଏସ୍ଏର ଅଟେ, ୟୁଏସ୍ଏର ଅଟେ, ପ୍ରଥମ ଲିଖିତ ସମ୍ବିଧାନ ୟୁଏସ୍ଏର। ଆଉ କାହାର ପିଲାମାନେ ଲିଖିତ ସମ୍ବିଧାନ ନାହିଁ, କାହାର ଲିଖିତ ସମ୍ବିଧାନ ନାହିଁ, ୟୁକେର, ୟୁକେର ପିଲାମାନେ ଆପଣଙ୍କର ନୋ ରିଟିନ୍ କନଷ୍ଟିଚ୍ୟୁସନ୍, ନୋ ରିଟିନ୍ କନଷ୍ଟିଚ୍ୟୁସନ୍ କାହାର ନାହିଁ, ୟୁକେର ଲିଖିତ ସମ୍ବିଧାନ ନାହିଁ, ଠିକ୍ ଅଛି। ଆଉ ଯଦି ପଚାରିବ ପିଲାମାନେ ସବୁଠାରୁ ବଡ଼ ସମ୍ବିଧାନ କାହାର, ବା ଏଲିଫେଣ୍ଟିଆନ୍ କନଷ୍ଟିଚ୍ୟୁସନ୍ ଆପଣଙ୍କର କାହାକୁ କୁହାଯାଏ, କାହାକୁ କୁହାଯାଏ, ଭାରତର, ଭାରତର ସମ୍ବିଧାନ ହେଉଛି ପିଲାମାନେ ଆମର ସବୁଠାରୁ ମାନେ ବଡ଼, ଏଲିଫେଣ୍ଟିଆନ୍ କନଷ୍ଟିଚ୍ୟୁସନ୍ ଯାହାକୁ ଆମେ କହିଥାଉ, ଠିକ୍ ଅଛି, ଇଜି ଅଛି ରେ, ବହୁତ ହି ବଢ଼ିଆ, ବୁଝିଗଲ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଚାଲେଗା, କିଛି ଅସୁବିଧା ନାହିଁ, ଲେଖିଦେଲ, କେତେ ଇଜିଲି ମନେ ରଖି ହେଉଛି ନା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ପିଲାମାନେ ଆମର ବାଇ କ୍ୟାମେରାଲ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଆମର ଦୁଇଟା ଫର୍ମ ରହୁଛି ନା ପିଲାମାନେ, ରାଇଟ୍, ବାଇ କ୍ୟାମେରାଲିଜିମ୍ ବି କହିପାର, ମାନେ ତୁମେ ଯାହାର ଦୁଇଟା ହାଉସ୍ ଥାଏ ତାକୁ ବାଇ କ୍ୟାମେରାଲ ବୋଲି କୁହାଯାଏ, ତ ଆପଣ ବାଇ କ୍ୟାମେରାଲଟା ଲେଖିଦେବେ ୟୁକେରୁ, ଠିକ୍ ଅଛି, ହେଲା। ତାପରେ ଲେଖ, ତାପରେ ୟୁଏସ୍, ଆଉ ଏହା ତଳକୁ ଲେଖ ପିଲାମାନେ ୟୁଏସ୍ଏସ୍ଆର୍, ଦେଖ
ଆମର ଯେତିକି ବି ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ା ନା, ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ା, ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ସବୁ ଆମର କେଉଁଠୁ ଆସିଛି ନା, ୟୁଏସ୍ଏରୁ ଆସିଛି। କେଉଁଠୁ ଆସିଛି କିରେ, ୟୁଏସ୍ଏରୁ ଆସିଛି। ଆଉ ମୌଳିକ କର୍ତ୍ତବ୍ୟ ଗୁଡ଼ା ପିଲାମାନେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସବୁ ଆମର କେଉଁଠୁ ଆସିଛି ନା, ୟୁଏସ୍ଏସ୍ଆର୍ରୁ। ଠିକ୍ ଅଛି। ଆଉ ୟୁଏସ୍ଏସ୍ଆର୍ ମାନେ ପିଲାମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ସୋଭିଏତ୍ ରୁଷ, ଯାହାକୁ ବର୍ତ୍ତମାନ ଆମେ ରୁଷିଆ ବୋଲି କହୁଛେ, ରୁଷିଆ। ଠିକ୍ ଅଛି, ବୁଝିଗଲ। ତାପରେ ପିଲାମାନେ ଆମର ଆଉ କ'ଣ ଆସିଛି ନା ୟୁଏସ୍ଏସ୍ଆର୍ରୁ, ଆମର ପିଲାମାନେ 5 ଇୟର୍ ପ୍ଲାନ୍ ଗୁଡ଼ା, ପଞ୍ଚବାର୍ଷିକୀ ଯୋଜନା ଗୁଡ଼ା, 5 ଇୟର୍ ପ୍ଲାନ୍, ଏସବୁ ଆମର କେଉଁଠୁ ଆସିଛି ନା, ୟୁଏସ୍ଏସ୍ଆର୍ରୁ ଆସିଛି। ତ ଇଜିଲି ମନେ ରହୁଛି ନା ସବୁ ଜିନିଷ ଗୁଡ଼ା। ଠିକ୍ ଅଛି। ତାପରେ ପିଲାମାନେ ଆମର କ'ଣ ଆସିଛି କହନା, ଅଷ୍ଟ୍ରେଲିଆରୁ ଆମର କ'ଣ ଆସିଛି ନା, ଅଷ୍ଟ୍ରେଲିଆରୁ ଆମର କନକରେଣ୍ଟ ଲିଷ୍ଟ ଆସିଛି। କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ ମାନେ କ'ଣ ଟିକେ ବୁଝ, କନକରେଣ୍ଟ ଲିଷ୍ଟ ମାନେ କ'ଣ ଟିକେ ବୁଝ। ଆମର ପିଲାମାନେ ଏମିତି କିଛି ଜିନିଷ ରହିଛି, ତାକୁ ଦେଖିବା ଆମେ ଏଇଠି। ଆମେ ଦେଖିବା ନା ଆମର କେଉଁଠି ପିଲାମାନେ, ସେଡ୍ୟୁଲ୍ରେ ଆମେ ଦେଖିବା, ଖାଲି ଲେଖି ରଖ, ଅଷ୍ଟ୍ରେଲିଆରୁ ଆମର କନକରେଣ୍ଟ ଲିଷ୍ଟ ଆମର ଆସିଛି। ଠିକ୍ ଅଛି। ମାନେ ଯେଉଁ ଜିନିଷ ଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର୍ରେ ବି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର୍ରେ ବି ଆସେ ନା, ତାକୁ ଆମେ କହିଥାଉ କନକରେଣ୍ଟ ଲିଷ୍ଟ ବୋଲି ଆମେ କହିଥାଉ, କନକରେଣ୍ଟ ଲିଷ୍ଟ। ବୁଝିଗଲ। ଦେନ୍ ପିଲାମାନେ ଜର୍ମାନୀରୁ କ'ଣ ଆସିଛି ନା, ଜର୍ମାନୀରୁ ଯେତେବେଳେ ଆପଣଙ୍କର ଏମର୍ଜେନ୍ସି ଲାଗେ ନା, ଯେତେବେଳେ ଏମର୍ଜେନ୍ସି ଲାଗେ ନା, ସେତେବେଳେ ମୌଳିକ ଅଧିକାର ଗୁଡ଼ା ଆପଣଙ୍କର କାମରେ ଦିଏ ନାହିଁ। ଠିକ୍ ଅଛି। ମୌଳିକ ଅଧିକାର ଗୁଡ଼ା କାମରେ ଦିଏ ନାହିଁ। ତାହେଲେ ଏଇଟା ଆମର କେଉଁଠୁ ଆସିଛି ନା, ଜର୍ମାନୀରୁ ଆମର ଆସିଛି, ଜର୍ମାନୀରୁ। ଠିକ୍ ଅଛି, ବୁଝାପଡ଼ୁଛି, କିଛି ଅସୁବିଧା ନାହିଁ ରେ। ଠିକ୍ ଅଛି। ତାପରେ କାନାଡ଼ାରୁ ପିଲାମାନେ କ'ଣ ଆସିଛି, କାନାଡ଼ାରୁ, କାନାଡ଼ାରୁ ପିଲାମାନେ ଆସିଛି ଆମର କ'ଣ ଆସିଛି ରେ, କ'ଣ ଆସିଛି ପିଲାମାନେ ଆମର, ରାଜ୍ୟର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ରାଜ୍ୟପାଳ ବୋଲି କୁହାଯାଏ। ରାଜ୍ୟର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଏ ରେ, ରାଜ୍ୟପାଳ ବୋଲି କୁହାଯାଏ। ଏଇଟା କେଉଁଠୁ ଆସିଛି ନା, ଆମର କାନାଡ଼ାରୁ ଆସିଛି। କେଉଁଠୁ ପିଲାମାନେ, କାନାଡ଼ାରୁ ଆମର ଆସିଛି, ରାଜ୍ୟର ମୁଖ୍ୟଙ୍କୁ ରାଜ୍ୟପାଳ। ଠିକ୍ ଅଛି। ଆଉ ଆୟାରଲ୍ୟାଣ୍ଡରୁ ପିଲାମାନେ କ'ଣ ଆସିଛି, ଆୟାରଲ୍ୟାଣ୍ଡରୁ ଆମର ଡିପିଏସ୍ପି ବା ଡିରେକ୍ଟିଭ ପ୍ରିନ୍ସିପୁଲ ଅଫ୍ ଷ୍ଟେଟ୍ ପଲିସି, ଡିପିଏସ୍ପି ଆମର କେଉଁଠୁ ଆସିଛି ନା, ଆୟାରଲ୍ୟାଣ୍ଡରୁ ଆମର ଆସିଛି ଡିପିଏସ୍ପି। କେଉଁଠୁ ଆସିଛି କିରେ, ଆମର ଆୟାରଲ୍ୟାଣ୍ଡରୁ ଆମର ଡିପିଏସ୍ପି ଆମର ଆସିଛି। ଠିକ୍ ଅଛି, ବୁଝାପଡ଼ୁଛି ରେ, କିଛି ଅସୁବିଧା ନାହିଁ। ଆଚ୍ଛା, ପିଲାମାନେ ବେଳେବେଳେ ପଚାରେ ଯେ ରାଷ୍ଟ୍ରପତିଙ୍କର ଯେଉଁ ଇଲେକ୍ସନ୍ ହୁଏ, ରାଷ୍ଟ୍ରପତିଙ୍କର ଇଲେକ୍ସନ୍, ଏଇଟା ଆପଣଙ୍କର କେଉଁଠୁ ଆସିଛି, ରାଷ୍ଟ୍ରପତିଙ୍କର ଇଲେକ୍ସନ୍, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଆୟାରଲ୍ୟାଣ୍ଡରୁ ଆସିଛି। ତ ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ, ଅତି ଉତ୍ତମରେ ବେଳେବେଳେ ପଚାରି ଦିଏ। ଠିକ୍ ଅଛି। ଏଇଟା ପିଲାମାନେ ଆପଣଙ୍କର ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଆୟାରଲ୍ୟାଣ୍ଡରୁ ଆପଣଙ୍କର ଆସିଛି। ଠିକ୍ ଅଛି ନା, ଏଇଠୁ ଲେଖିଦେବ, ହେଲା। ତାହେଲେ କିଛି ଅସୁବିଧା ନାହିଁ ପିଲାମାନେ, ଠିକ୍ ଅଛି, ହେଲା, କିଛି ଅସୁବିଧା ନାହିଁ। ତାହେଲେ ଆପଣ ଜାଣିଗଲେ ଏଗୁଡ଼ା ହେଉଛି ଆମର ବରୋଡ୍ ଫିଚର୍ସ। ଠିକ୍ ଅଛି। ଏବେ ତୁମେ ଲେଖ ପିଲାମାନେ ଆମର ସେଡ୍ୟୁଲ୍, ଆମର କେତୋଟି ସେଡ୍ୟୁଲ୍ ଅଛି କିରେ, ଆମର ସେଡ୍ୟୁଲ୍ ପିଲାମାନେ ଆମର କେତୋଟି ଅଛି ରେ, 12ଟି ଅଛି ନା। ପରୀକ୍ଷାରେ ପଚାରିବ ହାଉ ମେନି ସେଡ୍ୟୁଲ୍ସ ଆର୍ ଦେୟାର୍, 12ଟି ଆମର ସେଡ୍ୟୁଲ୍ ରହିଛି। ତାହେଲେ ଆମେ ଜାଣିବା କେମିତି କେଉଁ ସେଡ୍ୟୁଲ୍ରେ କ'ଣ କ'ଣ ସବୁ ଲେଖା ହେଇଛି, ତାକୁ ଆମେ କଭରେଜ୍ ବର୍ତ୍ତମାନ କରିବା। ଦେଖ, ଠିକ୍ ଅଛି, ଲେଖିଲ, ଖାତାରେ ହେଡ଼ିଂ ଦେଲ, ସେଡ୍ୟୁଲ୍ସ ଇନ୍ କନଷ୍ଟିଚ୍ୟୁସନ୍। ଦେଖ, ଫାର୍ଷ୍ଟ ସେଡ୍ୟୁଲ୍, ଆମର ପ୍ରଥମ ସେଡ୍ୟୁଲ୍ରେ ପିଲାମାନେ କ'ଣ ଲେଖା ହେଇଛି ନା, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ଲେଖା ହେଇଛି। ଆମ ରାଜ୍ୟ ଆଉ ପିଲାମାନେ କେନ୍ଦ୍ର ସରକାରଙ୍କ ମାନେ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ କେଉଁଠି ଲେଖା ହେଇଛି ନା, ଫାର୍ଷ୍ଟ ସେଡ୍ୟୁଲ୍ରେ ଆମର ଲେଖା ହେଇଛି। କେଉଁଠି ଲେଖା ହେଇଛି ରେ, ଫାର୍ଷ୍ଟ ସେଡ୍ୟୁଲ୍ରେ ଆମର ଲେଖା ହେଇଛି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ। ଠିକ୍ ଅଛି। ତାହେଲେ ସେକେଣ୍ଡ ସେଡ୍ୟୁଲ୍ରେ ପିଲାମାନେ କ'ଣ ଲେଖା ହେଇଛି, ଆମର ସେକେଣ୍ଡ ସେଡ୍ୟୁଲ୍ରେ ଆମର କ'ଣ ଲେଖା ହେଇଛି ନା, କ'ଣ କହନା ପିଲାମାନେ, ସେଲେରୀ, ସେଲେରୀ ସମ୍ପର୍କରେ ପିଲାମାନେ ଆମର ସେକେଣ୍ଡ ସେଡ୍ୟୁଲ୍ ଲେଖା ହେଇଛି, ମାନେ କାହାର ଦରମା କେତେ ରହିବ, ଏସବୁ ଆପଣଙ୍କର ସେକେଣ୍ଡ ସେଡ୍ୟୁଲ୍ ଲେଖା ହେଇଛି। ଇଜିଲି ପିଲାମାନେ ମନେ ରହୁଛି, ତ କିଛି ଅସୁବିଧା ନାହିଁ। ଥାର୍ଡ଼ ସେଡ୍ୟୁଲ୍ରେ ପିଲାମାନେ କ'ଣ ଲେଖା ହେଇଛି ନା, ଆପଣଙ୍କର ପିଲାମାନେ ଶପଥ ଗ୍ରହଣ, କାହାର କାହାର ପିଲାମାନେ ଶପଥ ଗ୍ରହଣ ଆପଣଙ୍କର କେମିତି ହେବ, ମାନେ କି, ଯେମିତି ଆପଣ ଜାଣିଛନ୍ତି ପିଲାମାନେ ଆପଣଙ୍କର,
କାହାର ଶପଥ ଗ୍ରହଣ କିପରି ହୁଏ ତା ସମ୍ପର୍କରେ ଆପଣଙ୍କର କୋଟ୍ ଲେଖାହେଇଛି ନା, ଥାର୍ଡ଼ ସେଡ୍ୟୁଲ୍ରେ ଆମର ଲେଖାହେଇଛି। କୋଟ୍ ଲେଖାହେଇଛି ରେ, ଥାର୍ଡ଼ ସେଡ୍ୟୁଲ୍ରେ ଆମର ଲେଖାହେଇଛି କାହାର ଶପଥ ଗ୍ରହଣ ଆପଣଙ୍କର କିପରି ହେବ ତା ସମ୍ପର୍କରେ ଥାର୍ଡ଼ରେ, ଠିକ୍ ଅଛି। ଫୋର୍ଥରେ ପିଲାମାନେ କ'ଣ ଲେଖାହେଇଛି ନା, ଫୋର୍ଥରେ ଠିକ୍ ଅଛି, ଫୋର୍ଥରେ ଯେ କେଉଁ ରାଜ୍ୟରୁ ଆମର କେତେ ଜଣ ରାଜ୍ୟସଭାକୁ ଯିବେ, କେଉଁ ରାଜ୍ୟରୁ କେତେ ଜଣ ରାଜ୍ୟସଭାକୁ ଯିବେ ତା ସମ୍ପର୍କରେ ଆମର ଫୋର୍ଥ ସେଡ୍ୟୁଲ୍ରେ ଲେଖାହେଇଛି। ଯେମିତି ପିଲାମାନେ ଆମ ରାଜ୍ୟରୁ କେତେ ଜଣ ଯାଆନ୍ତି ରେ, ଆମ ରାଜ୍ୟରୁ କେତେ ଜଣ ଯାଆନ୍ତି, 10 ଜଣ ଯାଆନ୍ତି ପିଲାମାନେ। ତ ଏଗୁଡ଼ା ଆପଣଙ୍କର କୋଉଠି ଲେଖାହେଇଛି ନା, ଆମର ଫୋର୍ଥ ସେଡ୍ୟୁଲ୍ରେ ଆମର ଲେଖାହେଇଛି, ଠିକ୍ ଅଛି, ବୁଝିଗଲ। ନେକ୍ସଟ ପିଲାମାନେ ଫିଫ୍ଥ, ଫିଫ୍ଥରେ ଆମର କ'ଣ ଲେଖାହେଇଛି ନା, ST SC ମାନଙ୍କ ସମ୍ପର୍କରେ, ଆମର ଯେଉଁ ST ମାନେ ଅଛନ୍ତି ନା, ST SC ମାନେ ତାଙ୍କ ସମ୍ପର୍କରେ ପିଲାମାନେ ଆମର ଫିଫ୍ଥ ସେଡ୍ୟୁଲ୍ରେ ଆମର ଲେଖାହେଇଛି। କେଉଁଟିକରେ ଆମର ଫିଫ୍ଥରେ ଆମର ST SC ପିଲାଙ୍କ ମାନେ ST SC ମାନଙ୍କ ସମ୍ପର୍କରେ ଲେଖାହେଇଛି। ଦେନ୍ ପିଲାମାନେ ସିକ୍ସଥ, ସିକ୍ସଥରେ ଆମର କ'ଣ ଲେଖାହେଇଛି ନା, ଆମର ଯେଉଁ ନର୍ଥ ଇଷ୍ଟ ରାଜ୍ୟଗୁଡ଼ା ସବୁ ଅଛନ୍ତି, ଯେମିତି ଆମର ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ଏ ଯେଉଁ ନର୍ଥ ଇଷ୍ଟ ରାଜ୍ୟଗୁଡ଼ା ଅଛନ୍ତି ନା, ତାଙ୍କ ସମ୍ପର୍କରେ ଆମର ସିକ୍ସଥ ସେଡ୍ୟୁଲ୍ରେ ଆମର ଲେଖାହେଇଛି। କେଉଁଥିରେ କିରେ, ସିକ୍ସଥ ସେଡ୍ୟୁଲ୍ରେ ଆମର ଲେଖାହେଇଛି, ଠିକ୍ ଅଛି, ବୁଝିଗଲ, ବୁଝିବାରେ କିଛି ଅସୁବିଧା ନାହିଁ। ଦେନ୍ ପିଲାମାନେ ଆମର ସେଭେନ୍ଥ ସେଡ୍ୟୁଲ୍, ସେଭେନ୍ଥ ସେଡ୍ୟୁଲ୍ରେ କ'ଣ ଲେଖାହେଇଛି ନା, କୁହାଯାଇଛି ଯେ ପାୱାର ପିଲାମାନେ ଆପଣଙ୍କର ପାୱାର ତିନି ଭାଗରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ପାୱାରକୁ। ଗୋଟେ ହେଉଛି କିଛି ପିଲାମାନେ ୟୁନିଅନ୍ ଲିଷ୍ଟ, କିଛି ଆପଣଙ୍କର ଷ୍ଟେଟ୍ ଲିଷ୍ଟ, କିଛି ଆପଣଙ୍କର କନ୍କରେଣ୍ଟ ଲିଷ୍ଟ, ମାନେ ଏମିତି କିଛି ପାୱାର ଅଛି ଯେଉଁଟାକି ଆପଣଙ୍କର କେବଳ ସେଣ୍ଟ୍ରାଲ, ମାନେ କିଛି କିଛି ଡିପାର୍ଟମେଣ୍ଟ ଅଛନ୍ତି ଯେଉଁଗୁଡ଼ା ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯେମିତି ଆପଣଙ୍କର ଫରେଷ୍ଟ ହେଇଗଲା। ତ ଏମିତି ପିଲାମାନେ ଆମର କେତୋଟି ବର୍ତ୍ତମାନ କେତୋଟି ଅଛି କୁହ, ଆମର ସେଣ୍ଟ୍ରାଲ ୟୁନିଅନ୍ ଅଣ୍ଡରରେ କେତୋଟି ଅଛି କୁହ, ପୁରା ପୁରି କୁହ, ବର୍ତ୍ତମାନ କେତୋଟି ଅଛି, ପୁରା ଭଲସେ କୁହ, ଠିକ୍ସେ କୁହ। 100ଟି ଆମର ଅଛି କ'ଣ ନା, ୟୁନିଅନ୍ ଲିଷ୍ଟରେ ବର୍ତ୍ତମାନ 100ଟି ଅଛି, ଆଉ ଷ୍ଟେଟ୍ ଲିଷ୍ଟରେ ଆମର କେତୋଟି, ଷ୍ଟେଟ୍ ଲିଷ୍ଟରେ ଆମର କେତୋଟି, ଷ୍ଟେଟ୍ ଲିଷ୍ଟରେ ଆମର 52ଟି, ଷ୍ଟେଟ୍ ଲିଷ୍ଟରେ 52ଟି ଅଛି, 61ଟି ଅଛି ନା, 61ଟି ଆମର ଷ୍ଟେଟ୍ ଲିଷ୍ଟରେ ଆମର ଅଛନ୍ତି, 61ଟି, ଠିକ୍ ଅଛି। ଆଉ ଆମର କନ୍କରେଣ୍ଟ ଲିଷ୍ଟରେ ବର୍ତ୍ତମାନ କେତୋଟି ଅଛି, କନ୍କରେଣ୍ଟ ଲିଷ୍ଟରେ ଆମର 52ଟି, ଠିକ୍ ଅଛି, ବହୁତ ହି ବଢ଼ିଆ। ତାହେଲେ ଷ୍ଟେଟ୍ ଲିଷ୍ଟ କହିଲେ କ'ଣ, ଯେଉଁଗୁଡ଼ା କେବଳ ଆଉ କେବଳ ଆମର ରାଜ୍ୟ ସରକାରଙ୍କ ଅଧୀନରେ ଆସେ, ଯେମିତି ପୋଲିସ, ପୋଲିସ ମାନେ କେବଳ ରାଜ୍ୟ ସରକାରଙ୍କ ଅଧୀନରେ ହିଁ କାମ କରନ୍ତି, ଏଗୁଡ଼ା ହେଉଛି ଆପଣଙ୍କର ଷ୍ଟେଟ୍ ଲିଷ୍ଟ। ଆଉ କନ୍କରେଣ୍ଟ ଲିଷ୍ଟ କହିଲେ କ'ଣ ନା, ଯେଉଁ ଜିନିଷଗୁଡ଼ା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆସନ୍ତି ନା, ସେଗୁଡ଼ାକୁ ଆମେ କ'ଣ ବୋଲି କହୁ ନା, କନ୍କରେଣ୍ଟ ବୋଲି ଆମେ କହିଥାଉ, କନ୍କରେଣ୍ଟ, ଠିକ୍ ଅଛି। ତ ସର୍ବମୋଟ ଆମର ଏମିତି 52ଟା ଜିନିଷ ରହିଛି ଯେଉଁଗୁଡ଼ାକି ଆମର କନ୍କରେଣ୍ଟ ଲିଷ୍ଟରେ ଆମର ଅଛନ୍ତି, ଠିକ୍ ଅଛି, ବୁଝିଗଲରେ। ଏବେ ଦେଖ ଏଇଥ୍ ସେଡ୍ୟୁଲ୍ରେ ଆମର କ'ଣ ଲେଖାହେଇଛି ନା, ଆମର ସମ୍ବିଧାନରେ ନା କେତୋଟି ଭାଷାକୁ ମାନ୍ୟତା ଦିଆହେଇଛି ନା, 22ଟି ଭାଷାକୁ ଆମର ମାନ୍ୟତା ଦିଆହେଇଛି। ତ ଆମର ଏଇ 22ଟି ଭାଷା ସମ୍ପର୍କରେ ଆମର କେଉଁଠି ଲେଖାହେଇଛି ନା, ଆମର ଏଇଥ୍ ସେଡ୍ୟୁଲ୍ରେ ଆମର ଲେଖାହେଇଛି। କେଉଁଠି ଲେଖାହେଇଛି ରେ, ଏଇଥ୍ ସେଡ୍ୟୁଲ୍ରେ ଆମର ଲେଖାହେଇଛି, ସମ୍ବିଧାନରେ ଆମର 22ଟି ଭାଷାକୁ ଆମର ମାନ୍ୟତା ଦିଆଯାଇଛି, ତା ସମ୍ପର୍କରେ ଆମର ଏଇଥ୍ ସେଡ୍ୟୁଲ୍ରେ ଲେଖାହେଇଛି, ଠିକ୍ ଅଛି। କିଛି ଆଗରୁ ଆମର, ହଁ ଲେଖିଦିଅ, ଭେରି ଗୁଡ଼, ଆଗରୁ ଆମର 14ଟି ଭାଷାକୁ ଆମର ମାନ୍ୟତା ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଆମର 22ଟି ଭାଷାକୁ ଆମର ମାନ୍ୟତା ଦିଆହେଇଛି, ଯେମିତିକା ପ୍ରଶ୍ନକୁ ସେମିତିକା ଉତ୍ତର କରିବ। ଦେନ୍ ଆମର 9th ସେଡ୍ୟୁଲ୍ରେ ଆମର କ'ଣ ଲେଖାହେଇଛି କହନା, ଆମର ଯେଉଁ ରେଲୱେ ଲାଇନ୍ ହେଇଗଲା, ଇଣ୍ଡଷ୍ଟ୍ରିଜ୍ ହେଇଗଲା, ତାଙ୍କ ସମ୍ପର୍କରେ, ତାଙ୍କର ମାନେ ଜମି ସମ୍ପର୍କରେ, ଜମିମାନଙ୍କ ସମ୍ପର୍କରେ ଆମର 9th ସେଡ୍ୟୁଲ୍ରେ ଲେଖାହେଇଛି, 9th, ଠିକ୍ ଅଛି। ଆଉ 10ଥରେ ପିଲାମାନେ କ'ଣ ଲେଖାହେଇଛି, 10ଥରେ ଆମର ଆମର ଲେଖାହେଇଛି ପିଲାମାନେ ଆୟାରାମ ଗେୟାରାମ ବା ଏଣ୍ଟି ଡିଫେକ୍ସନ୍ ଲ, କ'ଣ ପିଲାମାନେ ଏଣ୍ଟି ଡିଫେକ୍ସନ୍ ଲ ସମ୍ପର୍କରେ ଆମର 10ଥ ସେଡ୍ୟୁଲ୍ରେ ଆମର ଲେଖାହେଇଛି। ମାନେ ଦେଖିବ ନା ବେଳେବେଳେ ଆମର କ'ଣ ହୁଏ କୁହନା, ଏଇ ଯେଉଁ କିଛି କିଛି ନେତାମାନେ ଥାନ୍ତି ବେଳେବେଳେ ଏଇ ପାର୍ଟିରେ ଥିବେ, ତାପରେ ପୁଣି ଆଉ ଗୋଟେ ପାର୍ଟିକୁ ପଳାନ୍ତି। ତ ପଳେଇଲେ କ'ଣ ହୁଏ ନା, ଧରାଯାଉ ବର୍ତ୍ତମାନ ଏକ୍ସ ପାର୍ଟିରେ ଥିଲେ, ଏବେ ସେ ୱାଇ ପାର୍ଟିକୁ ପଳାଉଛନ୍ତି, ତ ଏକ୍ସ ପାର୍ଟିରେ ସେ ଯାହା କିଛି ବି ଆପଣଙ୍କର ଥିବେ ନା, ତାକୁ ପୁରାପୁରି ଡିସମିସ୍ କରିଦିଆଯିବ, ଠିକ୍
ঠিক আছে, এটাকে কোয়া যায় অ্যান্টি ডিফেকশন ল বা আয়ারাম গিয়ারাম বলি মধ্যে কোয়া যায়। ঠিক আছে, আউ ইলেভেন্থ আউ টুয়েলভ তো পিলা মানে মনে রহব, এমতি লিখি দেব পিএম। পি মানে হচ্ছে পঞ্চায়েত রাজ, এম মানে হচ্ছে মুনসিপালিটিজ এরিয়া। তো ইয়া সম্পর্কে পঞ্চায়েত সম্পর্কে ইলেভেন্থ সেডুলে আর মুনসিপালিটি সম্পর্কে টুয়েলভ সেডুলে লেখা হয়েছে। ইয়া সম্পর্কে 73rd এমেন্ডমেন্টরে আউ ইয়া সম্পর্কে আমার 74th এমেন্ডমেন্টরে আমার লেখা হয়েছে। বুঝা পড়ুছে রে, কিছু অসুবিধা নেই, জানিগল, কিছু অসুবিধা নেই, জানিগল। ঠিক আছে, বহুতই বঢ়িয়া। তো এই জিনিসগুলা হচ্ছে আপনার সেড্যুল, ইজিলি মনে রহুছি না, কিছু প্রবলেম নাই, তো ইজিলি মনে রহুছি তো। ঠিক আছে, বহুতই বঢ়িয়া। এবে আগু পিলা মানে আপনার যা দেখবা কন পচারিছে আপনার। ঠিক আছে, এগুলা আপনার কিছু দরকার নেই, কোথা কেবে তৈরি হল বগেরা বগেরা। ঠিক আছে, চলেগা। ঠিক আছে, হ্যাঁ, তেলেঙ্গানা, তেলেঙ্গানা পিলা মানে এই রিসেন্টলি আপনার 2014 আপনার তৈরি হয়েছে, ছাড়। এবে পিলা মানে আমি আর্টিকেল কু আমি দেখিবা। ঠিক আছে রে, আর্টিকেল মৌলিক অধিকার তো আমি জানিছে না, মৌলিক অধিকার গুলো দেখিলে রাইট টু ইকুয়ালিটি লেখ। মানে মু কহিদেবি যে এক্সাম পয়েন্ট অফ ভিউ রু কোগুড়া ইম্পর্টাট তাহা বি আপনার মু কহিদেবি। দেখ, ঠিক আছে, রাইট টু ইকুয়ালিটি সম্পর্কে পিলা মানে আমার আর্টিকেল নম্বর 14 আর্টিকেল নম্বর 18 পর্যন্ত আমার লেখা হয়েছে। কেতে আর্টিকেল নম্বর 14 আর্টিকেল নম্বর 18 মধ্যে আমার রাইট টু ইকুয়ালিটি বিষয়ে আমার লেখা হয়েছে, সমানতার অধিকার। ঠিক আছে, আর্টিকেল নম্বর 14 দেখো পিলা মানে ইকুয়ালিটি বিফোর ল এন্ড ইকুয়াল প্রোটেকশন অফ ল, মানে আইন আগরে সমস্তে সমান এবং আইন মধ্যে সমস্ত সমান, আইন সমস্ত সমান সুবিধা সুযোগ দিয়ে থাকে। ঠিক আছে, এক্সাম পয়েন্ট অফ ভিউ রু না, এক্সাম পয়েন্ট অফ ভিউ রু এই আর্টিকেল নম্বর 17টা আপনার বহুত গুরুত্বপূর্ণ। 17 এইতে লেখা হয়েছে এন্ড অফ আনটচেবিলিটি, মানে ছুঁয়া অছুঁয়া যে ভেদভাব রয়েছে না, তাকে পুরাপুরি খতম করে দিয়াগলা আর্টিকেল নম্বর 17 এইটা। ঠিক আছে, বুঝিগল রে, কিছু অসুবিধা নেই, তো সবুগুড়া কিছু মনে রাখবা দরকার নাই, খালি এইটা মনে রাখলে হল। ঠিক আছে, আউ আর্টিকেল নম্বর 15 তো লেখা হয়েছে যে জাতি ধর্ম লিঙ্গ নির্বিশেষে সমস্ত হি সমান সুবিধা সুযোগ মিলিব। 15 সমস্ত চাকরি ক্ষেত্রে সমান সুযোগ মিলিব। ঠিক আছে, তো আর্টিকেল নম্বর 17 কু লেখিল, লেখিল, চালো আগকু যা। রাইট টু ফ্রিডম, তো রাইট টু ফ্রিডম সম্পর্কে পিলা মানে আমার আর্টিকেল নম্বর পিলা মানে 19 আমার 22 পর্যন্ত আমার রাইট টু ফ্রিডমরে অছি। ঠিক আছে, তো রাইট টু ফ্রিডম পিলা মানে আমার কেতে কুহ না, আর্টিকেল নম্বর 19 আর্টিকেল নম্বর 22। পুরা বাদাম লেখিল কে, লেখিল, বহুতই বঢ়িয়া। ঠিক আছে, লেখিল। এবে এক্সাম পয়েন্ট অফ ভিউ রু পিলা মানে কোটা ইম্পর্টাট তাহা বি মু আপনাকে কহুছি, আর্টিকেল নম্বর 21A আউ আর্টিকেল নম্বর 19। দেখ, পরীক্ষার পিলা মানে পচারিব যে রাইট টু ফ্রিডম আন্ডারে কতটি ফ্রিডম দিয়া যাইছি বলি পচারিব। তো রাইট টু ফ্রিডম আন্ডারে আমার কতটি ফ্রিডম দিয়া হয়েছি না, 6টি ফ্রিডম আমার দিয়া যাইছি। রাইট টু ফ্রিডম আন্ডারে আমার কতটি ফ্রিডম না, 6টি ফ্রিডম আমার দিয়া হয়েছি। কোন কোন করে আমার ফ্রিডম অফ স্পিচ এন্ড এক্সপ্রেসন, মানে আপন স্পিচ ফ্রিরে দেই পারিবে, অ্যাসেম্বলি করে পারিবে, লোকমানকু একাঠি করে পারিবে, অ্যাসোসিয়েশন করে পারিবে, গোটে জায়গার আউ গোটে জায়গাকে আপন ইজিলি মুভমেন্ট করে পারিবে, ভারতরে কোনসি জায়গার যাইকি আপন রহি পারিবে, চাকরি বাকরি করে পারিবে। তো পরীক্ষার পচারিব যে রাইট টু ফ্রিডম আন্ডারে কতটি ফ্রিডম আমাকে দিয়া হয়েছে, তো 6টি ফ্রিডম। ঠিক আছে রে, আর্টিকেল নম্বর 20 পিলা মানে কোন লেখা হয়েছে না, প্রোটেকশন ইন রেসপেক্ট অফ কনভিকশন অফ অফেন্সেস, এটা দরকার নেই, 21টা বি দরকার নেই, 21A বহুতই গুরুত্বপূর্ণ, আইদার 21A নলে 45 পচারে। তো 21A পিলা মানে কোন কুহে না, 6-14 বর্ষ পর্যন্ত পিলা মানকর, 6-14 বর্ষ পর্যন্ত পিলা মানকর না শিক্ষা গ্রহণ করিবার অধিকার অছি। ঠিক আছে, শিক্ষা গ্রহণ করিবার অধিকার অছি, ঠিক, তাঙ্কর অধিকার, শিক্ষা এক মৌলিক অধিকার অটে এবং তাকু কেহি বি ছড়াই পারিবে নাহিঁ। তো আর্টিকেল নম্বর 21 লেখা হয়েছি রাইট টু এজুকেশন। ঠিক আছে, বুঝিগলরে, বুঝিবার কিছু অসুবিধা নেই। ঠিক আছে, চলেগা।
ଠିକ୍ ଅଛି। ଏଭଲ୍ୟୁସନ୍ ଅଫ୍ ଟାଇଟେଲ୍ଟା ମଧ୍ୟ ଆପଣଙ୍କର ବେଳେବେଳେ ପରୀକ୍ଷାରେ ପଚାରେ, ଠିକ୍ ଅଛି। ବଟ୍ ଏଇଟା ଆର୍ଟିକଲ୍ ନମ୍ବର 18ଟା ଟିକେ ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି ଲେଖନ୍ତୁ, ଏଭଲ୍ୟୁସନ୍ ଅଫ୍ ଟାଇଟେଲ୍, ଠିକ୍ ଅଛି। ଏଭଲ୍ୟୁସନ୍ ଅଫ୍ ଟାଇଟେଲ୍ ସମ୍ପର୍କରେ ଆମର କୋର୍ଟ ଲେଖା ହେଇଛି ନା ଆର୍ଟିକଲ୍ ନମ୍ବର 18ରେ, ଠିକ୍ ଅଛି। ଏବେ ଦେଖ ତାହେଲେ ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡର ଦେଖିଲେ 19ରୁ 22 ଲେଖା ହେଇଛି ରେ। ନେକ୍ସଟ୍ ଲେଖ ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋସନ୍, ଏଇଟା ଆମର ଆର୍ଟିକଲ୍ ନମ୍ବର ଆମର 23 ଆଉ 24 ହେଉଛି ଆମର ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋସନ୍। ଏହାର ପିଲାମାନେ ମେନ୍ଲି ଆମର ଏଇ 24ଟା ଗୁରୁତ୍ୱପୂର୍ଣ୍ଣ, 24ଟା, ଠିକ୍ ଅଛି। ଏହା ମାନେ କ'ଣ ନା ଶୋଷଣ ବିରୋଧରେ ଅଧିକାର, ମାନେ ଆପଣଙ୍କୁ କେହି ବି ଶୋଷଣ କରିପାରିବେ ନାହିଁ, ଠିକ୍ ଅଛି। ଆପଣଙ୍କୁ କେହି ବି ମାନେ ଜବରଦସ୍ତି କିଛି କାମ କରାଇ ପାରିବେ ନାହିଁ। ତ ଆର୍ଟିକଲ୍ ନମ୍ବର 24ରେ କ'ଣ ଲେଖା ହେଇଛି ନା ଯେ 14 ବର୍ଷରୁ କମ୍ ପିଲାମାନଙ୍କୁ ଆପଣ କୌଣସି ବି କାମରେ ନିୟୋଜିତ କରିପାରିବେ ନାହିଁ, ମାନେ ବାଳ ଶ୍ରମିକ କଥା ଆମର ଆର୍ଟିକଲ୍ ନମ୍ବର 24ରେ ଲେଖା ହେଇଛି। ତ ପରୀକ୍ଷାରେ ପଚାରିବ ଯେ 14 ବର୍ଷରୁ କମ୍ ପିଲାମାନଙ୍କୁ ଆମେ କୌଣସି ବି କାମରେ ନିୟୋଜିତ କରିପାରିବା ନାହିଁ, ଏହା ସମ୍ପର୍କରେ କୋର୍ଟ ଲେଖା ହେଇଛି ନା ଆର୍ଟିକଲ୍ ନମ୍ବର 24ରେ ଆମର ଲେଖା ହେଇଛି। କୋର୍ଟ ଲେଖା ହେଇଛି ରେ, ଆର୍ଟିକଲ୍ ନମ୍ବର 24ରେ ଆମର ଲେଖା ହେଇଛି। ବୁଝାପଡ଼ୁଛି, ବୁଝିବାରେ କିଛି ଅସୁବିଧା ନାହିଁ। ନେକ୍ସଟ ପିଲାମାନେ ନେକ୍ସଟ ଲେଖ, ନେକ୍ସଟ ଲେଖ ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ଧର୍ମଗତ ସ୍ୱାଧୀନତା, ଏଇଟା ଆମର କେତେ ନା 25ରୁ ଆମର 28 ପର୍ଯ୍ୟନ୍ତ ଆମର ଲେଖା ହେଇଛି, 25ରୁ 28। ଏଥିରେ ଆପଣଙ୍କର କିଛି ଦରକାର ହୁଏନି, ଏଇଟା ଆପଣଙ୍କର ପରୀକ୍ଷାରେ ପଚାରେନି। ଲୁଙ୍ଗି ହାତ ଆର୍ଟିକଲ୍ ନମ୍ବର 25ରେ ପିଲାମାନେ କ'ଣ ଲେଖା ହେଇଛି ନା ଫ୍ରିଡମ୍ ଅଫ୍ କନସିୟସନେସ୍ ଆଣ୍ଡ ଫ୍ରି ପ୍ରଫେସନ୍, ଆପଣ କୌଣସି ବି ପିଲାମାନେ ଆପଣ ପ୍ରଫେସନ୍କୁ ଯାଇପାରିବେ, ମାନେ କୌଣସି ବି ଧର୍ମକୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଉ ସ୍କୁଲ୍ମାନଙ୍କରେ ନା, ସ୍କୁଲ୍ମାନଙ୍କରେ ମାନେ ଏମିତି କିଛି ମାନେ ମାନେ ବାଧ୍ୟତା ନୁହେଁ, କୌଣସି ଗୋଟେ ଧର୍ମକୁ ନେଇକି ହେଉଥିବ ନା, ତ ବାଧ୍ୟତା ନୁହେଁ ଯେ ଆପଣ ଯାଇକି ଆଟେଣ୍ଡ କରିବେ, ତ ଏଇଟା ଦରକାର ନାହିଁ ଏତେ, ଠିକ୍ ଅଛି। ନେକ୍ସଟ ପିଲାମାନେ କଲ୍ଚୁରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ଠିକ୍ ଅଛି। କଲ୍ଚୁରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ ଆମର ଆର୍ଟିକଲ୍ ନମ୍ବର 29ରୁ 30 ମଧ୍ୟରେ ଲେଖା ହେଇଛି, 29-30, ଠିକ୍ ଅଛି। ଦେଖ ଆର୍ଟିକଲ୍ ନମ୍ବର 29, ଠିକ୍ ଅଛି, ଆର୍ଟିକଲ୍ ନମ୍ବର 29ରେ ପିଲାମାନେ କ'ଣ ଲେଖା ହେଇଛି ନା ପ୍ରୋଟେକ୍ସନ୍ ଅଫ୍ ଇଣ୍ଟରେଷ୍ଟ ଅଫ୍ ମାଇନୋରିଟିଜ୍, ଆମର ମାଇନୋରିଟିଜ୍ ସମ୍ପର୍କରେ 29, ଦରକାର ନାହିଁ ଏଗୁଡ଼ା, କିଛି ଦରକାର ନାହିଁ, ଠିକ୍ ଅଛି। ଏବେ ଦେଖ ଆର୍ଟିକଲ୍ ନମ୍ବର 32, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକୁ ଆମେ କହିଥିଲେ ଯେ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍। ଯଦି ଆପଣଙ୍କୁ ଫିଲ୍ ହେଉଛି ନା ଯେ ଆପଣଙ୍କର ମୌଳିକ ଅଧିକାରକୁ କେହି ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଏକର୍ଡ଼ିଂ ଟୁ ଆର୍ଟିକଲ୍ ନମ୍ବର 32 ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ, ଏବଂ ଏକର୍ଡ଼ିଂ ଟୁ ଆର୍ଟିକଲ୍ ନମ୍ବର 226 ଆପଣ ହାଇକୋର୍ଟକୁ ଯାଇପାରିବେ। ଯେହେତୁ ଆପଣ ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଯାଇପାରିବେ, ତେଣୁ କରିକି ୟାକୁ କ'ଣ ବୋଲି କୁହାଯାଏ ନା ହାର୍ଟ ଆଣ୍ଡ ସୋଲ୍ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ହୃଦୟ ଆଉ ଆତ୍ମା, ଭାରତର ସମ୍ବିଧାନର ନା ହୃଦୟ ଓ ଆତ୍ମା ବୋଲି ଆମର କୁହାଯାଏ। କାହାକୁ ନା ଆର୍ଟିକଲ୍ ନମ୍ବର 32କୁ ଆମର କୁହାଯାଏ ହାର୍ଟ ଆଣ୍ଡ ସୋଲ୍ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ପରୀକ୍ଷାରେ ପଚାରିବ ଯେ ଆର୍ଟିକଲ୍ ନମ୍ବର 32କୁ କିଏ କହିଥିଲେ, ତ B.R. ଆମ୍ବେଦକର କହିଥିଲେ, ଠିକ୍ ଅଛି। ହେଲା ରେ, ହେଲା। ଆଚ୍ଛା ପିଲାମାନେ, ଆମର ମୌଳିକ ଅଧିକାର ସିନା ଆମର 6ଟି ଅଛି, କିନ୍ତୁ ପୂର୍ବରୁ କେତୋଟି ଥିଲା? ପୂର୍ବରୁ ପିଲାମାନେ ଆମର 7ଟି ଥିଲା। ତାହେଲେ ଆଉ ଗୋଟେ ଗଲା କୁଆଡ଼େ, ଆମର ପୂର୍ବରୁ କ'ଣ ଥିଲା ନା ରାଇଟ୍ ଟୁ ପ୍ରପର୍ଟି ଥିଲା, ମାନେ ସମ୍ପତ୍ତିଗତ ଅଧିକାର ଥିଲା ପୂର୍ବରୁ, ମାନେ ବାପା ମାଆଙ୍କର ସମ୍ପତ୍ତିକୁ ନା ପୁଅମାନେ ଅଧିକାର କରୁଥିଲେ ପୂର୍ବରୁ, ମାନେ କହିବା ପାଇଁ ପଡ଼ୁନଥିଲା, ବାପର ସମ୍ପତ୍ତି ଲେ ପୁଅ ନେଇଯିବ ହେଲା। କିନ୍ତୁ 44ତମ ଏମେଣ୍ଡମେଣ୍ଟ ଜରିଆରେ 1978ରେ କ'ଣ କରାଗଲା ନା ଏ ରାଇଟ୍ ଟୁ ପ୍ରପର୍ଟିକୁ ପୁରାପୁରି ହଟେଇ ଦିଆଗଲା। କ'ଣ କରାଗଲା ରେ, ହଟେଇ ଦିଆଗଲା, ଆଉ କୁହାଗଲା ଯେ ବାପା ମାଆଙ୍କର ସମ୍ପତ୍ତି ଉପରେ ପିଲା ଛୁଆଙ୍କର କିଛି ଅଧିକାର ନାହିଁ। ବାପା ମାଆ ଯାହାକୁ ଦେବା ପାଇଁ ଚାହିଁବେ ସମ୍ପତ୍ତି ତା'ର ହେବ, ଠିକ୍ ଅଛି। ଏବଂ ତାକୁ ଗୋଟିଏ ଲିଗାଲ୍ ରାଇଟ୍ କରାଗଲା। କ'ଣ କରାଗଲା ରେ, ସମ୍ପତ୍ତିଗତ ଅଧିକାରକୁ ଗୋଟେ ଲିଗାଲ୍ ରାଇଟ୍ ଆପଣଙ୍କର କରାଗଲା, ଲିଗାଲ୍ ରାଇଟ୍, ଠିକ୍ ଅଛି, ଲିଗାଲ୍ ରାଇଟ୍, ଠିକ୍ ଅଛି ରେ।
ବୁଝିଗଲ? ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଗୁଡ୍ ଜବ୍। ଠିକ୍ ଅଛି, ଚାଲ ଲେଖିଲ, ଲେଖିଲ ରେ। ଠିକ୍ ଅଛି, ଏବେ ଚାଲ ପିଲାମାନେ ଯିବା ଆମର ରିଟ୍, ଆମର ରିଟ୍ ପିଲାମାନେ। ଠିକ୍ ଅଛି, ବେଳେବେଳେ କ'ଣ ହୁଏ ପିଲାମାନେ କୁହ ନା, ଏଇ ଜିନିଷ ଗୁଡ଼ା ଆପଣ ଜାଣିଥିବେ, ସେ ମୁଭିଟାକୁ ଦେଖିଲ ନା ଦେଖିଲ ନା, ଜୟ ଭୀମ ଦେଖିବ, ଜୟ ଭୀମ। ରିଟ୍, ରିଟ୍ କହିଲେ ପିଲାମାନେ କ'ଣ, ରିଟ୍ ମାନେ କ'ଣ ନା, ଯଦି ଆପଣଙ୍କର ପିଲାମାନେ ଯଦି ଆପଣଙ୍କୁ କୌଣସି ବି ଜାଗାରେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣ କୋର୍ଟକୁ ଯିବେ, କିନ୍ତୁ କୋର୍ଟକୁ ଗଲେ ଖାଲି ହୁଏନି, କୋର୍ଟକୁ ଗଲେ ଖାଲି ହୁଏନି, ଆପଣ ଆଇନ ବିଷୟରେ କିଛି କିଛି ଜାଣିବା ଦରକାର। ଠିକ୍ ଅଛି, ଠିକ୍ ଅଛି, ଆମର ପିଲାମାନେ ରିଟ୍ ଆମର କେତେ ପ୍ରକାର ଅଛି ନା, ପାଞ୍ଚ ପ୍ରକାର ରିଟ୍ ଅଛି। କେତେ ପ୍ରକାରରେ ଆମର, ପାଞ୍ଚ ପ୍ରକାରରେ ଆମର ରିଟ୍ ଅଛି। ଠିକ୍ ଅଛି, କ'ଣ କ'ଣ ପିଲାମାନେ କେମିତି ମନେ ରଖିବ ଦେଖ, ହ ମ ସେଇ ପୁରକୁ, କ'ଣ ପିଲାମାନେ, ହ ମ ସେଇ ପୁରକୁ ଆଉ, ହ ମାନେ କ'ଣ କିରେ ଆମର, ହ ମାନେ ହେଉଛି ହେବିଏସ୍ କର୍ପସ୍, ମ ମାନେ କ'ଣ ପିଲାମାନେ, ମାଣ୍ଡାମୁସ୍, ସେଇ ମାନେ ପିଲାମାନେ କ'ଣ କିରେ, ସେରିଟିଓରି, ପ୍ରୋ ମାନେ କ'ଣ ପିଲାମାନେ, ପ୍ରୋହିବିସନ୍, ଆଉ କ୍ୟୁ ମାନେ ପିଲାମାନେ କ୍ୟୁ ଆରାଣ୍ଟ, ହ ମ ସେଇ ପୁରକୁ ଆଉ। ଠିକ୍ ଅଛି, ହ ମ ସେଇ ପୁରକୁ, ତାହେଲେ ତାକୁ ପିଲାମାନେ କେମିତି ଇଜିଲି ମନେ ରଖିପାରିବା, କେଉଁ ରିଟ୍ରେ ଆମର କ'ଣ ଲେଖା ହେଇଛି କେମିତି ଜାଣିବା, ଦେଖ ହ ମାନେ ପିଲାମାନେ ହେବିଏସ୍ କର୍ପସ୍। ଠିକ୍ ଅଛି, ତ କେମିତି ରଖିବ, ଧରାଯାଉ ଏମିତି ବି ବେଳେବେଳେ ପିଲାମାନେ ହେଇପାରେ, କ'ଣ କୁହ ନା, ଆପଣଙ୍କର ଗୋଟେ କେସ୍ ଆପଣଙ୍କ ନାଁରେ ଫଲ୍ସ କେସ୍ ହେଇପାରେ, କିମ୍ବା ଧରାଯାଉ ଗୋଟେ ଜାଗାରେ ପିଲାମାନେ କୋଡ଼ି ଗଣ୍ଡଗୋଳ ହେଲା, ସେଇଠି ଆପଣ ନଥିଲେ, କିନ୍ତୁ ଆପଣଙ୍କୁ କୁହାଗଲା ଯେ ଆପଣ ସେଇଠି ଥିଲେ ବୋଲି, ତ ପୋଲିସ ତ ଆପଣଙ୍କୁ ଉଠେଇକି ନେବ, ବେଳେବେଳେ ଦେଖିଥିବ ନା ପୋଲିସ ଆପଣଙ୍କୁ ଫଲ୍ସ କେସ୍ରେ ଉଠେଇକି ନେଇଯାଏ, ତ ଆପଣ କ'ଣ କରିବେ, ଆପଣ ପୋଲିସକୁ ଯିବେ, ଥାନାକୁ ଯିବେ, ଥାନାକୁ ଯାଇକି ପଚାରିବେ, ସାର୍ ଆପଣ ସେ ଲୋକଟାକୁ ଉଠେଇକି ଆଣିଛନ୍ତି, ସେ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ। ପୋଲିସ କହିବ ଯେ ନା ସିଏ ନାହିଁ, ଏବେ କ'ଣ କରିବ, ତୁମେ ଗୋଟେ ଗୀତ ଗାଇବ, ତୁମ ପାଖରେ କିଛି ଅଛି କି, ଅଛି କି, ଅଛି କି, ପୋଲିସ କହିବ ନା କିଛି ନାହିଁ, କିଛି ତ ନାହିଁ, ପୋଲିସ କହିଲେ। ଠିକ୍ ଅଛି, ଏବେ କହିଲେ, ଏବେ ତୁମେ କ'ଣ କରିବ, ତୁମେ ଜାଣିଛ ଯେ ସେ ଲୋକଟା ଆକ୍ଚୁଆଲି ନିର୍ଦ୍ଦୋଷ, ତାକୁ ତ ପୋଲିସ ଆଣିଛି ଜାଣିଛ, ତ ଆପଣ କ'ଣ କରିପାରିବେ ନା, ଆପଣଙ୍କ ପାଖରେ ଅଧିକାର ଅଛି, ଆପଣ କ'ଣ କରିବେ ନା, ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 32 ସୁପ୍ରିମକୋର୍ଟକୁ ଯାଇପାରିବେ, କିମ୍ବା ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 226 ହାଇକୋର୍ଟକୁ ଯିବେ, ଆଉ ତାଙ୍କୁ କହିବେ, କ'ଣ କହିବେ, ଯେ ସାର୍, ମାନେ ଯିଏ ବି ଜଜ୍ ଥିବେ କହିବେ, ସାର୍ ଦେଖନ୍ତୁ ଏଇ ଲୋକଟା ସେଥିରେ ନଥିଲା, ଦେଖନ୍ତୁ ସାର୍ ସେ ନିର୍ଦ୍ଦୋଷ, ତାକୁ ପୋଲିସ ଆଣିଛି, କିନ୍ତୁ ପୋଲିସ ତାକୁ କହୁଛି ଆଣିନି ବୋଲି। ଠିକ୍ ଅଛି, ତ ଏଇ ସମୟରେ କ'ଣ ହେବ ନା, ଯଦି ଆପଣ ଠିକ୍ସେ ପ୍ରମାଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଦେଇପାରିଲେ, ସେ ଆପଣଙ୍କୁ ଗୋଟିଏ ଏକର୍ଡ଼ିଂ ଟୁ ହେବିଏସ୍ କର୍ପସ୍ ସେ ଆପଣଙ୍କୁ ଗୋଟେ ଲେଖିକି ଦେବେ, ଆଉ ଯେମିତି ହେବିଏସ୍ କର୍ପସ୍ ଇସ୍ୟୁ ହେବ ନା, ତ ୱିଥିନ୍ 24 ଆୱାର୍ ପୋଲିସକୁ ସେଇ ଲୋକଟାକୁ ଆପଣଙ୍କ ସମ୍ମୁଖରେ ପ୍ରଡ୍ୟୁସ୍ କରିବାକୁ ହିଁ ପଡ଼ିବ, ଏଟ୍ ଏନି କଷ୍ଟ ପୋଲିସକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଟ୍ ଏନି କଷ୍ଟ, ଠିକ୍ ଅଛି, ବୁଝା ପଡ଼ୁଛି ନା, ବିଲକୁଲ, ତେଣୁକରି ଏଇଟା ହେଉଛି ହେବିଏସ୍ କର୍ପସ୍ ରିଟ୍। ଠିକ୍ ଅଛି, ତ ପରୀକ୍ଷାରେ ପଚାରି ଦେଖ, ଇଟ୍ ଇଜ୍ ଦ୍ୟ ନେଚର୍ ଅଫ୍ ଏନ୍ ଅର୍ଡ଼ର୍ କଲିଙ୍ଗ ଅପନ୍ ଦ ପର୍ସନ୍ ହୁ ହେଜ୍ ଡିଟେଣ୍ଡ ଏନଦର୍ ଟୁ ପ୍ରଡ୍ୟୁସ୍ ଦ ଲେଟର୍ ବିଫୋର୍ ଦ କୋର୍ଟ ଇନ୍ ଅର୍ଡ଼ର୍ ଟୁ ଲେଟ୍ ଦ କୋର୍ଟ ନୋ ହ୍ୱାଟ୍ ଗ୍ରାଉଣ୍ଡ ସି ହେଜ୍ ବିନ୍ କନ୍ଫାଇନ୍ ଆଣ୍ଡ ସେଟ୍ ଟୁ ଫ୍ରି ଇଫ୍ ଦେୟାର୍ ଇଜ୍ ନୋ ଲିଗାଲ୍ ଜଷ୍ଟିଫିକେସନ୍ ଫର୍ ଦ ଇମ୍ପ୍ରିଜମେଣ୍ଟ। ଠିକ୍ ଅଛି, ହେବିଏସ୍ କର୍ପସ୍ ଥରେ ଇସ୍ୟୁ ହୋଇଗଲେ ନା, ତାପରେ ତୁମେ ପୋଲିସ ପାଖକୁ ଯିବ, ତୁମ ପାଖରେ କିଛି ଅଛି କି, ଅଛି କି, ପୋଲିସ କହିବ ନା କିଛି ନାହିଁ, କିଛି ତ ନାହିଁ, ଏବେ ତୁମେ କହିବ ହଁ ଅଛି, ହେବିଏସ୍ କର୍ପସ୍ ଅଛି, ପୋଲିସ କହିବ ବାମ୍ଫ ନେଲି, ବାମ୍ଫ ମୋତେ ଦେଇଦେଲ କି, ଦେଇଦେଲ କି, ହଁ ଟିକେ ଦେଲି, ଟିକେ ଦେଇଦେଲି ହଉ। ଠିକ୍ ଅଛି, ତ ହେଇଗଲା ପିଲାମାନେ ବହୁତ ହି ବଢ଼ିଆ। ଦେନ୍ ପିଲାମାନେ ମାଣ୍ଡାମୁସ୍, ମାଣ୍ଡାମୁସ୍ ମାନେ ପିଲାମାନେ କ'ଣ ନାରେ, ୱି କମାଣ୍ଡ। ଠିକ୍ ଅଛି, ୱି କମାଣ୍ଡ କେଉଁଥିପାଇଁ ପିଲାମାନେ ୱି କମାଣ୍ଡ, ବେଳେବେଳେ ଦେଖିବ କ'ଣ ହୁଏ ନା,
ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟ ଯାହା ବି ଆପଣଙ୍କୁ ଅର୍ଡ଼ର ଦେବେ ନା ତାକୁ ଆପଣ ମାନିବା ପାଇଁ ପିଲାମାନେ ବାଧ୍ୟ, ତାକୁ ଆପଣ ମାନିବା ପାଇଁ ବାଧ୍ୟ, ଠିକ୍ ଅଛି। ମାନେ ନର୍ମାଲ ଯଦି କେହି ପିଲାମାନେ ଡ୍ୟୁଟି ଠିକ୍ସେ କରିନଥିବେ ନା, ଠିକ୍ ଅଛି, କୌଣସି ପର୍ସନ୍ କିମ୍ବା ପବ୍ଲିକ ଅଥରିଟି ଯଦି ଠିକ୍ସେ ଡ୍ୟୁଟି କରିନଥିବେ ନା, ତେଣୁ ସୁପ୍ରିମ କୋର୍ଟ ଆଉ ହାଇକୋର୍ଟ ଯାହା ବି ଅର୍ଡ଼ର ଦେବେ ନା ତାକୁ ମାନିବା ପାଇଁ ବାଧ୍ୟ ସମସ୍ତେ, ଠିକ୍ ଅଛି, ବିଲକୁଲ। ଦେନ୍ ପିଲାମାନେ ପ୍ରହିବିସନ୍, ପ୍ରହିବିସନ୍ କହିଲେ ଏଇ ପଏଣ୍ଟ ଗୁଡ଼ାକୁ ଦେଖୁଥିବ, ହେଲେ ଏଇ ପଏଣ୍ଟଟା ଲେଖା ହେଇଥିବ, ଠିକ୍ ଅଛି ନା, ଇଫ୍ ଏ ପର୍ସନ୍, ଇଫ୍ ଏ ପବ୍ଲିକ ଅଥରିଟି ଇଜ୍ ନଟ୍ ଡୁଇଂ ଦ ୱାର୍କ, ଦେନ୍ ସୁପ୍ରିମକୋର୍ଟ ଅର୍ ହାଇକୋର୍ଟ, ହାଇକୋର୍ଟ ୱିଲ୍ ଇସ୍ୟୁ ମାଣ୍ଡାମୁସ୍ ରିଟ୍, ଆଣ୍ଡ ଏକର୍ଡ଼ିଂ ଟୁ ମାଣ୍ଡାମୁସ୍ ରିଟ୍ ଦ ପର୍ସନ୍ ହେଭ୍ ଟୁ ୱାର୍କ, କାମ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପ୍ରହିବିସନ୍ ମାନେ କ'ଣ କରେ, ୱି ପ୍ରହିବିଟେଡ୍, ୱି ପ୍ରହିବିଟେଡ୍, ତା ମାନେ କ'ଣ ନା, ଧରାଯାଉ ଗୋଟେ କେସ୍ଟା ପିଲାମାନେ ଆପଣଙ୍କର ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଯିବା ବାଲି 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 ବାଲି, ଯଦି ଆପଣଙ୍କର ଚାଲିଛି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତ ଆପଣ କ'ଣ କହିବେ ନା, ଧାକ ଏତେ ଦିନ ହେଲା ଯାତ୍ରା ଚାଲିଛି ଗୋଟେ ଆମର କେସ୍, ବନ୍ଦ କର, ବନ୍ଦ କରିଦେବ। ତ ତୁମେ ପିଲାମାନେ କ'ଣ କରିବ ନା, ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟକୁ ଯାଇକି ବନ୍ଦ କରିଦେବ କେସ୍ଟା, ବାଇ ହାୟର କୋର୍ଟ ଟୁ ଷ୍ଟପ୍ ପ୍ରୋସିଡିଂସ ଇନ୍ ଏ ଲୋୟର କୋର୍ଟ ଅନ୍ ଦ ଗ୍ରାଉଣ୍ଡ ଅଫ୍ ଓଭର ଷ୍ଟେପିଂ ଅଫ୍ ଜୁଡିସିକେସନ, ଠିକ୍ ଅଛି, ବନ୍ଦ କରିଦେବ। ଆଉ ସେରି ଟିଓରି କହିଲେ ପିଲାମାନେ କ'ଣ କରିବେ, ଟୁ ସାର୍ଟିଫାଏ, ଟୁ ସାର୍ଟିଫାଏ, ତା ମାନେ ପିଲାମାନେ କ'ଣ ନା, ଧରାଯାଉ ଧରାଯାଉ ପିଲାମାନେ ଗୋଟେ କୋର୍ଟଟା ଆପଣଙ୍କର, ଗୋଟେ କେସ୍ ଆପଣଙ୍କର ଲୋୟର କୋର୍ଟରେ ଥିଲା, ଲୋୟର କୋର୍ଟରେ ଥିଲା, ଏବେ ସେଇ କେସ୍ଟା ପିଲାମାନେ ଆପଣଙ୍କର ଲୋୟର କୋର୍ଟରେ କିଛି ଆପଣଙ୍କୁ ଧରାଯାଉ କିଛି ବି ଆପଣଙ୍କୁ ମାନେ ନ୍ୟାୟ ମିଳିଲା ନାହିଁ, ତ ଆପଣଙ୍କର ଅଧିକାର ଅଛି ଆପଣ ସୁପ୍ରିମ କୋର୍ଟକୁ ଯାଇପାରିବେ। ଯଦି ଗୋଟେ କେସ୍ଟା ଲୋୟର କୋର୍ଟରୁ ପିଲାମାନେ ହାୟର କୋର୍ଟକୁ ଯାଏ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, କେଉଁଥିପାଇଁ, ଜଲ୍ଦି କାମଟା ହେବା ପାଇଁ, ତାକୁ ପିଲାମାନେ ଏକର୍ଡ଼ିଂ ଟୁ ସେରି ଟିଓରି ରିଟ୍ ଆପଣଙ୍କର ଯିବ, ଏକର୍ଡ଼ିଂ ଟୁ ସେରି ଟିଓରି ରିଟ୍ ଆପଣଙ୍କର ଯିବ, ଠିକ୍ ଅଛି, ବିଲକୁଲ। ନେକ୍ସଟ ପିଲାମାନେ ଆପଣଙ୍କର କ୍ୟୁ ୱାରାଣ୍ଟ, କ୍ୟୁ ୱାରାଣ୍ଟ, ଏମାନେ କ'ଣ କରେ, ବାଏ ୱାଟ୍ ଅଥରିଟି, ବାଏ ୱାଟ୍ ଅଥରିଟି, ଧରାଯାଉ ଆପଣଙ୍କ ପାଖକୁ ପିଲାମାନେ କେହି ଲୋକ ଆସିଲେ ଆଉ ଆସିକି କହୁଛନ୍ତି ଯେ ଆମେ ଏଇଠୁ ଆସିଛୁ, ହେଲା, ତ ତାଙ୍କୁ ତ ପ୍ରୁଫ୍ ଦେଖାଇବା ପାଇଁ ପଡ଼ିବ ନା ଯେ ସେ କେଉଁଠୁ ଆସିଛନ୍ତି, ରାଇଟ୍, ତାଙ୍କ ପାଖରେ କିଛି କୋର୍ଟ ଅର୍ଡ଼ର ରହିଥିବା ଦରକାର, ଠିକ୍ ଅଛି। ଯଦି ତାଙ୍କ ପାଖରେ କୋର୍ଟ ଅର୍ଡ଼ର ନାହିଁ ନା, ଦେନ୍ ଡାଇରେକ୍ଟଲି ଆପଣ କହିବେ ଯେ ଏକର୍ଡ଼ିଂ ଟୁ କ୍ୟୁ ୱାରାଣ୍ଟ ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁ କିମ୍ବା ହାଇକୋର୍ଟକୁ ଯାଆନ୍ତୁ ଆଉ ଅର୍ଡ଼ର ନେଇକି ଆସନ୍ତୁ, ଠିକ୍ ଅଛି। ତ ବାଏ ହ୍ୱାଟ୍ ଅଥରିଟି, କ୍ୟୁ ୱାରାଣ୍ଟ ଇଜ୍ ଏ ପ୍ରୋସିଡିଂ ହୁଏର୍ ବାଏ ଦ କୋର୍ଟ ଇନକ୍ୱାର୍ସ ଇନ୍ ଟୁ ଦ ଲିଗାଲିଟି ଅଫ୍ ଦ କ୍ଲେମ୍ ହୁଇଚ୍ ଏ ପାର୍ଟି ଏସେଟ୍ସ ଟୁ ଏ ପବ୍ଲିକ୍ ଅଫିସ୍, ଠିକ୍ ଅଛି ରେ। ଦେନ୍ ଦେଖ ଆମର ଡିପିଏସ୍ପି, ଡିପିଏସ୍ପି ପିଲାମାନେ କହିଲେ କ'ଣ କିରେ, ପରୀକ୍ଷାରେ ପଚାରେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ ଆମର କେଉଁ ପାର୍ଟରେ ଲେଖା ହେଇଛି କୁହ ନା, ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ ଆମର ପାର୍ଟ ଥ୍ରୀ ଲେଖା ହେଇଛି, ପାର୍ଟ ଥ୍ରୀ, ଠିକ୍ ଅଛି। ଡିପିଏସ୍ପି ପିଲାମାନେ ଆମର କେଉଁ ପାର୍ଟରେ ଲେଖା ହେଇଛି ପଚାରିବ, ଡିପିଏସ୍ପି ପିଲାମାନେ ପାର୍ଟ ଫୋର୍ରେ ଲେଖା ହେଇଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପିଲାମାନେ ଆମର କେଉଁଠି ଲେଖା ହେଇଛି ରେ, ପାର୍ଟ ଆଇ ଭି ଏରେ ଲେଖା ହେଇଛି, ଆଇ ଭି ଏରେ ଆମର ଲେଖା ହେଇଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା, ଠିକ୍ ଅଛି। ତ ଡିପିଏସ୍ପି ମାନେ କ'ଣ ବୁଝିଲ କିରେ, ଗୋଟେ ରାଜ୍ୟ ଆପଣଙ୍କର କେମିତି ଚାଲିବ, ରାଜ୍ୟରେ କିଛି ନୀତି ନିୟମ ରହିବା ଦରକାର, ତା ସମ୍ପର୍କରେ ଆମର ଡିପିଏସ୍ପିରେ ଲେଖା ହେଇଛି। ଆଉ ଡିପିଏସ୍ପି ଆମର ପାର୍ଟ ଫୋର୍ରେ ଲେଖା ହେଇଛି, ପାର୍ଟ ଫୋର୍ ଆର୍ଟିକେଲ ନମ୍ବର 36ରୁ 51 ମଧ୍ୟରେ ଆମର ଡିପିଏସ୍ପି ସମ୍ପର୍କରେ ଆମର ଲେଖା ହେଇଛି। ବୁଝିଗଲ, ବୁଝିବାରେ କିଛି ଅସୁବିଧା ନାହିଁ, ଜାଣିଗଲରେ। ନେକ୍ସଟ ପିଲାମାନେ ଆମେ ଆପଣଙ୍କ ପାଇଁ ଯିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼କୁ ଯିବା। ଦେଖ ଏବେ ପିଲାମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନା ତାକୁ ଲେଖିବା, ତା ପୂର୍ବରୁ ତୁମେ ଏଇଠି ଲେଖ ହେଲା ଆମର ଏମେଣ୍ଡମେଣ୍ଟ ଗୁଡ଼ାକୁ ଲେଖ, କେମିତି ଇଜିଲି ମନେ ରଖିବ ଦେଖ ହେଲା। 42ତମ ପିଲାମାନେ ଆମର କେବେ ଆସିଥିଲା ନା, 1976ରେ ଆମର ଆସିଥିଲା। 44ତମ ପିଲାମାନେ ଆମର କେବେ ଆସିଥିଲା ନା, 1978ରେ ଆମର ଆସିଥିଲା, ଠିକ୍ ଅଛି। 61ତମ ପିଲାମାନେ ଆମର କେବେ ଆସିଥିଲା ନା, 1988ରେ ଆମର ଆସିଥିଲା। 86ତମ ପିଲାମାନେ କେବେ ଆସିଥିଲା ଆମର କୁହ ନା, 2002ରେ ଆସିଥିଲା। ଆଉ 73rd ଆଉ 74th ପିଲାମାନେ ଆମର 1992ରେ ଆସିଥିଲା। ଇଜିଲି ମନେ ରହିବ ନା, କିଛି ଅସୁବିଧା ନାହିଁ, ଆରାମସେ ମନେ ରଖିପାରିବ। ଏବେ ଦେଖ ଏଇ ଯେଉଁ ଆମର ତୁମେ ଜାଣିଛ ପୂର୍ବରୁ କ'ଣ କୁହ ନା, ପୂର୍ବରୁ ମୌଳିକ ଅଧିକାର ତ ଥିଲା କିନ୍ତୁ ମୌଳିକ କର୍ତ୍ତବ୍ୟ ନା ଆମର ନଥିଲା,
ମୌଳିକ କର୍ତ୍ତବ୍ୟ ଆମର ନଥିଲା। ତ ଆମ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ା ଆମର କେବେ ଏଡ଼୍ ହେଲା ନା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସବୁ ଆମର କେବେ ଏଡ଼୍ ହେଲା ନା, 42ତମ ସମ୍ବିଧାନ ସଂଶୋଧନ ଜରିଆରେ 1976ରେ ଆମର ଏଡ଼୍ ହେଲା। ଠିକ୍ ଅଛି, ତ ଏତେ ଜିନିଷ ଆମର ଏଡ଼୍ ହେଲା। ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତୋଟି ଅଛି ରେ, କେତୋଟି ଅଛି, 11ଟି ପିଲାମାନେ ଅଛି, ରାଇଟ୍। ତ ଏତେ ଜିନିଷ ଏଡ଼୍ ହେଲା, ତ ଏତେ ଜିନିଷ ଏଡ଼୍ ହେବା ପାଇଁ ସମୟ ଲାଗିବ ନା, ତେଣୁକରି ଏହାକୁ କ'ଣ ବୋଲି କୁହାଯାଏ ନା, ମିନି କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ ରେ, ମିନି କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ପରୀକ୍ଷାରେ ପଚାରିବ ଯେ ମିନି କନଷ୍ଟିଚ୍ୟୁସନ୍ କାହାକୁ କୁହାଯାଏ, ତ 42ତମ ଏମେଣ୍ଡମେଣ୍ଟ 1976କୁ ଆମର ମିନି କନଷ୍ଟିଚ୍ୟୁସନ୍ ବୋଲି ଆମର କୁହାଯାଏ। ଠିକ୍ ଅଛି ରେ, ବୁଝିଗଲ। ଆଉ ୟାକୁ ଆମର ପିଲାମାନେ କିଏ କରିଥିଲେ କହ ନା, ୟାକୁ ଆମର ସରାନ ସିଂ କମିଟି ଆମର କରିଥିଲେ। କିଏ କରିଥିଲେ ରେ, ସରାନ ସିଂ କମିଟି ଆମର କରିଥିଲେ, ସରାନ ସିଂ କମିଟି, ବୁଝିଗଲ। ଆଉ ଆମର ପିଲାମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସବୁ ଆମର ଆର୍ଟିକିଲ୍ ନମ୍ବର କେତେରେ ଲେଖା ହେଇଛି, ପରୀକ୍ଷାରେ ପଚାରିବ, ଆର୍ଟିକିଲ୍ ନମ୍ବର କେତେରେ ଲେଖା ହେଇଛି ନା, 51A ଲେଖା ହେଇଛି। ପୁରା ପଏଣ୍ଟ ଟୁ ପଏଣ୍ଟ କରି ଲେଖ, 51A ପିଲାମାନେ ଆମର ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସବୁ ଆମର ଲେଖା ହେଇଛି ଆର୍ଟିକିଲ୍ ନମ୍ବର 51A। ଆଉ ଲାଷ୍ଟ ପିଲାମାନେ ଆମର, ଆମର ଯେଉଁ ଲାଷ୍ଟ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନା କେବେ ଏଡ଼୍ ହେଇଥିଲା ପଚାରେ, ତ 86ତମ ଏମେଣ୍ଡମେଣ୍ଟ ଆମର 2002ରେ ଆମର ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଏଡ଼୍ ହେଇଥିଲା ଲାଷ୍ଟ। ଠିକ୍ ଅଛି ରେ, ବୁଝିଗଲ, ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିଗଲ। ଏବେ ଦେଖ ଆଉ ପିଲାମାନେ କ'ଣ ହେଇଥିଲା ଆମର, ଏଇ 42ତମ ଏମେଣ୍ଡମେଣ୍ଟରେ ନା ଆଉ ଆମର ହେଡ଼୍ ହେଇଥିଲା ପ୍ରିମିଏବୁଲ ହେଇଗଲା ପିଲାମାନେ, ପ୍ରିମିଏବୁଲ ସୋସିଆଲିଜିମ, ଠିକ୍ ଅଛି, ସୋସିଆଲିଷ୍ଟ, ଠିକ୍ ଅଛି, ଏହିସବୁ ୱାର୍ଡ଼ ଗୁଡ଼ା ମଧ୍ୟ ପିଲାମାନେ ଆମ ସମ୍ବିଧାନରେ ଏଡ଼୍ କରାଗଲା। କେବେ ନା 42ତମ ସମ୍ବିଧାନ ସଂଶୋଧନ 1976ରେ। ତାପରେ ପିଲାମାନେ ଫରେଷ୍ଟ ହେଇଗଲା, ୱେଟ୍ ହେଇଗଲା, ମାନେ ଏଜୁକେସନ୍, ଦେଖ ଏଜୁକେସନ୍ ପିଲାମାନେ ପୂର୍ବରୁ କ'ଣ ଥିଲା ନା, କେବଳ ମାନେ ସେପାରେଟ୍ ହେଇକି ଥିଲା, କିନ୍ତୁ ଏଜୁକେସନ୍କୁ ମଧ୍ୟ ପିଲାମାନେ କନ୍କରେଣ୍ଟ ଲିଷ୍ଟରେ ରଖାଗଲା। କନ୍କରେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି। କେବେ କରାଗଲା ନା, 42ତମ ସମ୍ବିଧାନ ସଂଶୋଧନ ଜରିଆରେ 1976ରେ ଏଜୁକେସନ୍କୁ ଆମର କନ୍କରେଣ୍ଟ ଲିଷ୍ଟରେ ରଖାଗଲା, କନ୍କରେଣ୍ଟ ଲିଷ୍ଟରେ, କେବେ 1976ରେ, ବୁଝିଗଲ। ଏଜୁକେସନ୍କୁ ମଧ୍ୟ ଆମର କନ୍କରେଣ୍ଟ ଲିଷ୍ଟରେ ରଖାଗଲା। ଠିକ୍ ଅଛି ରେ, ହେଲା, ବୁଝିଗଲ, କିଛି ଅସୁବିଧା ନାହିଁ, ଚାଲେଗା, ଏଇଟା ବୁଝିଗଲ। ତାପରେ ପିଲାମାନେ 44ତମରେ କ'ଣ ହେଲା ନା, 44ତମରେ କ'ଣ ହେଲା ନା, 44ତମରେ, ଠିକ୍ ଅଛି, ଆମର ପୂର୍ବରୁ ପିଲାମାନେ ମୌଳିକ ଅଧିକାର 7ଟା ଥିଲା, ତ ଆମର ଯେଉଁ ପିଲାମାନେ ରାଇଟ୍ ଟୁ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟି, ପରୀକ୍ଷାରେ ପଚାରେ ରାଇଟ୍ ଟୁ ପ୍ରପର୍ଟି ଆମର କେଉଁ ଆର୍ଟିକିଲ୍ରେ ଲେଖା ହେଇଛି, ଆର୍ଟିକିଲ୍ ନମ୍ବର 31 ଲେଖା ହେଇଛି, ହେଲା। ଏଇ ଯେଉଁ ସମ୍ପତ୍ତିଗତ ଅଧିକାରକୁ ପିଲାମାନେ ଆମର କ'ଣ କରାଗଲା ନା, ଉଠେଇ ଦିଆଗଲା, ଆମର ରାଇଟ୍ ଟୁ ପ୍ରପର୍ଟିକୁ ଆମର ହଟେଇ ଦିଆଗଲା। କେବେ ନା, 44ତମ ଏମେଣ୍ଡମେଣ୍ଟ ଜରିଆରେ ଆମର 1978ରେ ଆମର ହଟେଇ ଦିଆଗଲା। ଠିକ୍ ଅଛି, ବୁଝା ପଡ଼ୁଛି ରେ, କିଛି ଅସୁବିଧା ନାହିଁ। ତାପରେ ତୁମେ ଜାଣିଥିବ ରେ, ଆମର ପୂର୍ବରୁ ନା ଭୋଟ ଦେବାର ମିନିମମ୍ ବୟସ କେତେ ଥିଲା ନା, 21 ବର୍ଷ ଥିଲା, ତାକୁ ପିଲାମାନେ କମେଇକି ଆମର କେତେ କରାଗଲା ନା, 18 କରାଗଲା। କେବେ କରାଗଲା କୁହ ନା, ଏଇ 61ତମ ଏମେଣ୍ଡମେଣ୍ଟ ଜରିଆରେ 1978ରେ ଆମର ଭୋଟ ଦେବାର ମିନିମମ୍ ବୟସକୁ 21ରୁ ଆମର 18 କରାଗଲା। କେବେ ନା, 61ତମ ଏମେଣ୍ଡମେଣ୍ଟ ଜରିଆରେ 1988ରେ। ଠିକ୍ ଅଛି, ବୁଝିପାରିଲ, ବୁଝିବାରେ କିଛି ଅସୁବିଧା ନାହିଁ। 1988ରେ, ହଁ 1988 ପରା, ଠିକ୍ ଅଛି, ବିଲକୁଲ। ନେକ୍ସଟ ପିଲାମାନେ ଆମର, ନେକ୍ସଟ ପିଲାମାନେ ଆମର, ଆମର ଏଇ ଯେଉଁ ପଞ୍ଚାୟତରାଜ, ମନେ ରଖ ପୂର୍ବରୁ ପିଲାମାନେ କ'ଣ ଥିଲା କୁହ ନା, ଆମର ପଞ୍ଚାୟତର ନା ଆମର 2ଟା ଲେବୁଲ ଥିଲା, ତ ତ୍ରିସ୍ତରୀୟ ପିଲାମାନେ, ଥ୍ରୀ ଟାୟାର ପଞ୍ଚାୟତ ରାଜ ଆମର ଆସିଲା, ଥ୍ରୀ ଟାୟାର ପଞ୍ଚାୟତ। ଏଇଟା ପିଲାମାନେ କେବେ ଆସିଲା ନା, 73rd 74th ଏମେଣ୍ଡମେଣ୍ଟ ଜରିଆରେ 1992ରେ ଆସିଲା। ଆଉ ୟାକୁ କିଏ ନେଇକି ଆଣିଲେ କୁହ ନା, ବଲବନ୍ତ ରାୟ ମେହେଟା କମିଟି ଆମର ନେଇକି ଆସିଲେ, ବଲବନ୍ତ ରାୟ ମେହେଟା କମିଟି। ଆଉ ଏ 3ଟା ଲେବୁଲ ଆମର କ'ଣ ଥିଲା କୁହ ନା, ସବୁଠାରୁ ପିଲାମାନେ ଗ୍ରାମାଞ୍ଚଳ, ଗ୍ରାମର ପିଲାମାନେ ମେନ୍ ହେଉଛନ୍ତି ଆମର, କିଏ ଆମର ଗ୍ରାମ ପଞ୍ଚାୟତ, କିଏ ପିଲାମାନେ
ଗ୍ରାମ ପଞ୍ଚାୟତ ହେଉଛି ଆମର ସବୁଠାରୁ ଲୋ ଲେବୁଲ। ତାପରେ ପିଲାମାନେ ବ୍ଲକ୍ର ଆପଣଙ୍କୁ ଏଇଟା ହେଉଛି ଗ୍ରାମ, ଗ୍ରାମର ପିଲାମାନେ ମେନ୍ ଗ୍ରାମ ପଞ୍ଚାୟତ, ବ୍ଲକ୍ର ପିଲାମାନେ ଆପଣଙ୍କର କିଏରେ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ହେଉଛି ଆମର ବ୍ଲକ୍, ବ୍ଲକ୍ର ପିଲାମାନେ କିଏରେ ପଞ୍ଚାୟତ ସମିତି, ଆଉ ଜିଲ୍ଲାର ପିଲାମାନେ ଆମର କିଏରେ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ହେଉଛି ଆମର ଜିଲ୍ଲାର ବା ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ଏଇଟା ଆମର କେବେ ଆସିଲା ନା 73rd ଆଉ 74th ଏମେଣ୍ଡମେଣ୍ଟ ଜରିଆରେ 1992ରେ ଆସିଲା। ଠିକ୍ ଅଛି, ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଭେରି ଗୁଡ଼, ଭେରି ଗୁଡ଼, ଭେରି ଗୁଡ଼ ମା। ଆଉ ଆମର 1977ରେ ଆମର କ'ଣ ଆସିଥିଲା ନା 2-tier ପଞ୍ଚାୟତରାଜ ସିଷ୍ଟମ ଆମର ଆସିଥିଲା। 2-tier ପଞ୍ଚାୟତରାଜ ସିଷ୍ଟମ, ୟାକୁ ନେଇକି ଆସିଥିଲେ ଆମର ଅଶୋକ ମେହେଟା କମିଟି, ଆମର ନେଇକି ଆସିଥିଲେ। 3-tier ଆମର ବଲବନ୍ତ ରାୟ ମେହେଟା କମିଟି, 2-tier ଅଶୋକ ମେହେଟା କମିଟି। ଠିକ୍ ଅଛି, ଆଉ 86ତମ ଏମେଣ୍ଡମେଣ୍ଟ 2002ରେ କ'ଣ ହେଲା ନା, ଏଜୁକେସନ୍କୁ ପିଲାମାନେ ଆମର ମୌଳିକ, ଏଜୁକେସନ୍କୁ ଆମର କ'ଣ କରାଗଲା ନା ମୌଳିକ ଅଧିକାର କରାଗଲା, ଏଜୁକେସନ୍କୁ ଆମର ମୌଳିକ ଅଧିକାର କରାଗଲା ନମ୍ବର ୱାନ୍। ଆଉ ପିଲାମାନେ କ'ଣ କରାଗଲା କହନା, ଆଉ ଆମର ଯେଉଁ ଲାଷ୍ଟ ପିଲାମାନେ 11ତମ ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ମଧ୍ୟ ଆମର 86ତମ ଏମେଣ୍ଡମେଣ୍ଟ ଜରିଆରେ 2002ରେ ଆମର ଏଡ଼୍ କରାଗଲା। ଠିକ୍ ଅଛି, ଇଜି ଅଛି ନା, କେତେ ଇଜିଲି ମନେ ରହୁଛି ନା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଠିକ୍ ଅଛି, ଦେଖ ଦେନ୍ ପିଲାମାନେ ଆମେ ଦେଖିବା ରାଷ୍ଟ୍ରପତି, ରାଷ୍ଟ୍ରପତି ପିଲାମାନେ ଆମର କ'ଣ, ରାଷ୍ଟ୍ରପତି ହେଉଛନ୍ତି ଆମର ରାଷ୍ଟ୍ରର ମୁଖ୍ୟଙ୍କୁ ଆମେ କ'ଣ ବୋଲି କହୁ ନା, ରାଷ୍ଟ୍ରପତି ବୋଲି ଆମେ କହିଥାଉ। ଆଉ ସେ ହେଉଛନ୍ତି ଆମର ଭାରତର ପ୍ରଥମ ନାଗରିକ, ଭାରତର ପ୍ରଥମ ନାଗରିକ। ଠିକ୍ ଅଛି, ହଁ ହଁ ମୁଁ କହିଦେବି ରେଡ଼୍ ୱାନିରେ। ଠିକ୍ ଅଛି, ଭେରି ଗୁଡ଼, ଦେଖ ଭାରତର ପ୍ରଥମ ନାଗରିକ ସେ ହେଉଛନ୍ତି। ଠିକ୍ ଅଛି, ଠିକ୍ ଅଛି, ଏବେ ଦେଖ ଏଇ ଯେଉଁ ତୁମେ ପିଲାମାନେ 2-tier ତୁମେ କହିଲ, 2-tier ସେହି ସମୟରେ ପିଲାମାନେ ଆମର ଦୁଇଟା ହିଁ ଟାୟାର ଥିଲା, କ'ଣ ଥିଲା କୁହନା ପିଲା, ତାକୁ କୁହାଯାଏ। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ପିଲାମାନେ ଆପଣଙ୍କର ଥିଲା କ'ଣ କୁହନା, ଗ୍ରାମ ପଞ୍ଚାୟତ ଥିଲା। ଠିକ୍ ଅଛି, ଆଉ ଆମର କ'ଣ ଥିଲା କୁହନା, ଠିକ୍ ଅଛି, ପୂର୍ବରୁ ଆମର କ'ଣ ଥିଲା ନା, ପୂର୍ବରୁ ଆମର ଦୁଇଟା ଥିଲା ଆମର। ଠିକ୍ ଅଛି, ଗୋଟେ ଆମର ଗ୍ରାମ ପଞ୍ଚାୟତ ଥିଲା, ଆଉ ଗୋଟେ କ'ଣ ଥିଲା ରେ, ପଞ୍ଚାୟତ ସମିତି ଥିଲା। ଠିକ୍ ଅଛି, ଜିଲ୍ଲା ପରିଷଦ ପୂର୍ବରୁ ନଥିଲା। ଠିକ୍ ଅଛି, ଏବେ ଦେଖ ରାଷ୍ଟ୍ରପତି ଆମର ରାଷ୍ଟ୍ରର ମୁଖ୍ୟ ଏବଂ ସବୁ ସେନାର ମୁଖ୍ୟ ମଧ୍ୟ ସିଏ, ତ ତାକୁ ପିଲାମାନେ କେମିତି ଆମର ଇଜିଲି ମନେ ରଖିହେବ ଏଜ୍ ଗୁଡ଼ା, ଦେଖ କେମିତି ମନେ ରଖିବ, ଦେଖ 18 ଲେଖିଦିଅ, ଦେନ୍ ପିଲାମାନେ 21, ଦେନ୍ ପିଲାମାନେ 25, ଦେନ୍ ଆପଣଙ୍କର 30, ଦେନ୍ ଆପଣଙ୍କର 35। ଭୋଟ୍ ଦେବାର ମିନିମମ୍ ବୟସ ପିଲାମାନେ କେତେ, 18 ବର୍ଷ ନା, ମିନିମମ୍ ଏଜ୍ ଅଫ୍ ଭୋଟିଂ। ଆଉ ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ୟୁନିଭର୍ସାଲ୍ ଆଡଲ୍ଟ ଫ୍ରାଞ୍ଚାଇଜି ବୋଲି ମଧ୍ୟ କୁହାଯାଏ, କ'ଣ ବୋଲି କୁହାଯାଏ, ୟୁନିଭର୍ସାଲ୍ ଆଡଲ୍ଟ ଫ୍ରାଞ୍ଚାଇଜି ବୋଲି ମଧ୍ୟ ଆମର କୁହାଯାଏ। ଭୋଟ୍ ଦେବାର ମିନିମମ୍ ବୟସ ହେଉଛି ଆମର 18। ପୂର୍ବରୁ ପିଲାମାନେ ଆମର କେତେ ଥିଲା କୁହନା, 21 ବର୍ଷ ଥିଲା। ଆଉ ତାକୁ ପିଲାମାନେ କେବେ କରାଗଲା, 1988ମସିହାରେ ଆମର 61ତମ ଏମେଣ୍ଡମେଣ୍ଟ ଜରିଆରେ 21ରୁ ତାକୁ ଆମର 18 କରାଗଲା, କରାଗଲା ନା, ରାଇଟ୍, ବହୁତ ହି ବଢ଼ିଆ। ଆଉ ଆମର ଯେଉଁ ପିଲାମାନେ ଇଲେକ୍ସନ୍ ହେଉନି କିରେ ପଞ୍ଚାୟତ ଗୁଡ଼ାରେ, ବର୍ତ୍ତମାନ ଆମର ୱାର୍ଡ଼ ମେମ୍ବର ହୋଇଗଲା ପିଲାମାନେ, ସରପଞ୍ଚ ହୋଇଗଲା, ନାଏବ ସରପଞ୍ଚ ହୋଇଗଲା, ପଞ୍ଚାୟତରେ ଆମର ଯେତିକି ବି ଆମର ଇଲେକ୍ସନ୍ ନା, ପଞ୍ଚାୟତ ଇଲେକ୍ସନ୍ ସବୁ ଆମର ତା ପାଇଁ 21 ବର୍ଷ। ଠିକ୍ ଅଛି, ବହୁତ ହି ବଢ଼ିଆ। ଲୋକସଭା ପାଇଁ ପିଲାମାନେ ଆପଣଙ୍କର ମିନିମମ୍ ବୟସ କେତେ, ଲୋକସଭା ପାଇଁ ମିନିମମ୍ ବୟସ ହେଉଛି ଆମର 25 ବର୍ଷ। ରାଜ୍ୟସଭା ପାଇଁ ପିଲାମାନେ ଆମର ମିନିମମ୍ ବୟସ କେତେ, ରାଜ୍ୟସଭା ପାଇଁ ଆମର ମିନିମମ୍ ବୟସ ହେଉଛି ଆମର 30 ବର୍ଷ। ଠିକ୍ ଅଛି, ଆଚ୍ଛା ପିଲାମାନେ ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ହୋଇଗଲେ ପିଲାମାନେ ଆପଣଙ୍କର, ଚିଫ୍ ମିନିଷ୍ଟର ହୋଇଗଲେ, ତାଙ୍କ ପାଇଁ ମଧ୍ୟ ସେମ୍ 25 ବର୍ଷ। ରାଜ୍ୟପାଳ ପିଲାମାନେ ଆପଣଙ୍କର, ପ୍ରେସିଡ଼େଣ୍ଟ, ଭାଇସ୍ ପ୍ରେସିଡ଼େଣ୍ଟ, ଦେନ୍ ପିଲାମାନେ ଗଭର୍ଣ୍ଣର, ତାଙ୍କ ପାଇଁ ଆପଣଙ୍କର 35 ବର୍ଷ। ଠିକ୍ ଅଛି, ବୁଝାପଡ଼ୁଛି ରେ, ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ଦେଖ ତାହେଲେ ରାଷ୍ଟ୍ରପତି ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହୁଅନ୍ତି, ସେ କେମିତିକା ଆମର ସିଲେକ୍ସନ୍ ହୁଅନ୍ତି, ତାଙ୍କୁ ତ ଆମେ ଭୋଟ୍ ଦେଇପାରିବାନି, ତ ସେ ପିଲାମାନେ ଆମର ସିଙ୍ଗଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ ମାଧ୍ୟମରେ ଆମର ସିଲେକ୍ସନ୍ ହୁଅନ୍ତି। କେମିତି ପିଲାମାନେ ସିଙ୍ଗଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ମାଧ୍ୟମରେ ଆମର ସେ
ସିଲେକ୍ସନ୍ ହୁଅନ୍ତି। ଠିକ୍ ଅଛି, କେମିତି ପିଲାମାନେ କୁହ? ତା ମାନେ ଆମର ଯେତିକି ବି ପିଲାମାନେ ଆମର ଏମ୍ପି ମାନେ ଥାନ୍ତି ନା, ଏମ୍ପି ମାନେ, ଠିକ୍ ଅଛି, ବୋଥ୍ ହାଉସ୍ ମାନେ ଲୋକସଭାର ମେମ୍ବର ଆଉ ରାଜ୍ୟସଭାର ମେମ୍ବର ମାନେ ଭୋଟ ଦେବେ। ଯିଏ ପିଲାମାନେ ଅଧିକ ଭୋଟ ପାଇବ ସିଏ ଆପଣଙ୍କର ସିଲେକ୍ସନ୍ ହେବେ। ଠିକ୍ ଅଛି, ବୁଝିପାରୁଛ ରେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଉ ତାଙ୍କୁ ଶପଥ ଗ୍ରହଣ ଆପଣଙ୍କର କିଏ କରାନ୍ତି? ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ସୁପ୍ରିମକୋର୍ଟର ଆମର ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି ନା, ସିଏ ଆମର କ'ଣ କରାନ୍ତି ନା, ତାଙ୍କର ଶପଥ ଗ୍ରହଣ ଆମର କରାଇଥାନ୍ତି। ଠିକ୍ ଅଛି, ଆଉ ତାଙ୍କୁ ପିଲାମାନେ କେମିତି ହଟାଯାଇପାରିବ? ତାଙ୍କୁ ତାଙ୍କୁ ପିଲାମାନେ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ହଟାଯାଇପାରିବ। ଠିକ୍ ଅଛି, ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 61 ପିଲାମାନେ ତାଙ୍କୁ ଆମେ ହଟାଇ ପାରିବା। ତ ଖାଲି ହଟାଇ ଦେଲେ ଏମିତି ତ ହେବନି, ତା ପାଇଁ ପିଲାମାନେ ଆପଣଙ୍କର ମହାଭିଯୋଗ ପ୍ରସ୍ତାବ ପାର ହେବା ଦରକାର। ଠିକ୍ ଅଛି, ତା ପାଇଁ ମେଜରିଟି ଦରକାର। ତାକୁ ପିଲାମାନେ ମନେ ରଖିବ କେମିତି? ଦେଖ, ଲେଖ ଆଗ ପିଲାମାନେ 1/3 ଲେଖ, ଦେନ୍ ପିଲାମାନେ 2/3 ଲେଖ, ଦେନ୍ ପିଲାମାନେ ତୁମେ 1/10 ଲେଖ, ଦେନ୍ 1/12 ଲେଖ, ଦେନ୍ 1/6 ଲେଖ। ଦେଖ କ'ଣ ହୁଏ ନା, ଏଗୁଡ଼ା କ'ଣ ଦେଖ ହେଲା, ଆମର ପିଲାମାନେ ST SC ମାନଙ୍କ ପାଇଁ, ST SC ମାନଙ୍କ ପାଇଁ କେତେ ରିଜର୍ଭେସନ୍ ଅଛି କୁହ ନା? ST SC ମାନଙ୍କ ପାଇଁ, ST SC ମହିଳାମାନଙ୍କ ପାଇଁ କେତେ ଅଛି ପିଲାମାନେ କୁହ ନା? 1/3 ଆମର ରିଜର୍ଭେସନ୍ ରହିଛି, 1/3। ଠିକ୍ ଅଛି, ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, 2/3 ପିଲାମାନେ କ'ଣ କୁହ? 2/3 ଆପଣଙ୍କର କ'ଣ କୁହ? 2/3 ଆସ୍ତେ, ଭେରି ଗୁଡ଼, ବହୁତ ହି ବଢ଼ିଆ। ଆମେ ଯଦି ପିଲାମାନେ ଅନାସ୍ଥା ପ୍ରସ୍ତାବ ଆଣିବା, ଅନାସ୍ଥା ପ୍ରସ୍ତାବ ପାଇଁ କିମ୍ବା ଧରାଯାଉ ପିଲାମାନେ ଆପଣ କହିପାରନ୍ତି ସ୍ଲୋ ମୋସନ୍ରେ ନାଚିବା ଟିକେ ଗୁମ୍ଲି ଗୁମ୍ଲି ଡୁମ୍। ଦେଖ କ'ଣ ହୁଏ, ଦେଖ ଧରାଯାଉ ପିଲାମାନେ ଗୋଟେ ସରକାରର ମେଜରିଟି ନାହିଁ, ମେଜରିଟି ନାହିଁ, ଆପଣ କେମିତି ଜାଣିବେ? ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ। ଠିକ୍ ଅଛି, ଧରାଯାଉ ଆପଣଙ୍କର ମେଜରିଟି ନାହିଁ, ତ ଆପଣଙ୍କର ଯଦି ମେଜରିଟି ନାହିଁ ନା, ତ ଆପଣଙ୍କୁ ପ୍ରୁଫ୍ କରିବା ପାଇଁ ପଡ଼ିବ, ତା ପାଇଁ ଆପଣଙ୍କୁ 2/3 ମେଜରିଟି ଦରକାର। ଠିକ୍ ଅଛି, ତ ଆପଣ ଯଦି ଆପଣଙ୍କର ଯେତିକି ବି ସିଟ୍ ଥିବ ନା, ତାର ଯଦି 2/3 ମେମ୍ବର ଆପଣଙ୍କ ପାର୍ଟିରେ ଅଛନ୍ତି, ତାହେଲେ ଆପଣ ସରକାର ଗଠନ କରିପାରିବେ। ତ ଅନାସ୍ଥା ପିଲାମାନେ ଆମର ପ୍ରସ୍ତାବ ପାଇଁ ଆମର 2/3। ଠିକ୍ ଅଛି, ତାପରେ ଯେଉଁ ରାଜ୍ୟମାନଙ୍କରେ ନା ପିଲାମାନେ, ଯେଉଁ ରାଜ୍ୟମାନଙ୍କରେ ଆମର, ଯେଉଁ ରାଜ୍ୟମାନଙ୍କରେ ଆପଣଙ୍କର, ଠିକ୍ ଅଛି, 1/10 କ'ଣ? 1/10, ଭେରି ଗୁଡ଼, ଭେରି ଗୁଡ଼, କରମ କରମ ମାନେ ମିନିମମ୍ ପିଲାମାନେ କେତେ ମେମ୍ବର ରହିଲେ ହାଉସ୍ ଚାଲିବ, ମିନିମମ୍ ମେମ୍ବର କେତେ ରହିଲେ ଗୋଟେ ହାଉସ୍ ପିଲାମାନେ ଆପଣଙ୍କର ଚାଲିବ, ତାକୁ ହିଁ କୁହାଯାଏ କରମ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? କରମ। ତ ଧରାଯାଉ ଆମେ ଜାଣିଛେ ପିଲାମାନେ ଲୋକସଭାର ସିଟ୍ ସଂଖ୍ୟା କେତେ, 552, ତ ତା'ର ମିନିମମ୍ 1/10 ମାନେ 55 ଜଣ ହେଲେ ଯାଇକି ଆମର ଲୋକସଭା ଚାଲିବ। ସେମିତି ରାଜ୍ୟସଭାର ସିଟ୍ ସଂଖ୍ୟା କେତେ, 250, ତା'ର 1/10 ମାନେ 25 ଜଣ ହେଲେ ଯାଇକି ଆମର ରାଜ୍ୟସଭା ଚାଲିବ। ଠିକ୍ ଅଛି, ମିନିମମ୍ ଏତିକି ମେମ୍ବର ହେଲେ ଯାଇକି ଆମର ହାଉସ୍ ଚାଲିବ, ତାକୁ ହିଁ କ'ଣ ବୋଲି କୁହାଯାଏ ନା, କରମ ବୋଲି ଆମର କୁହାଯାଏ, କରମ। ଠିକ୍ ଅଛି, ବୁଝିଗଲ? ଏବେ ଦେଖ ପିଲାମାନେ, କିଛି କିଛି ରାଜ୍ୟ ଅଛି, ତୁମେ ଜାଣିଛ ନର୍ମାଲି ଯେଉଁ ରାଜ୍ୟର ଗୋଟିଏ ମାତ୍ର ହାଉସ୍ ଥାଏ, ଠିକ୍ ଅଛି, ସିଙ୍ଗିଲ୍ ହାଉସ୍, ଯାହାର ପିଲାମାନେ ଗୋଟିଏ ମାତ୍ର ହାଉସ୍ ଥାଏ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ୟୁନିକ୍ କ୍ୟାମେରାଲିଜିମ୍ ବୋଲି କୁହାଯାଏ, ୟୁନିକ୍ କ୍ୟାମେରାଲିଜିମ୍। ଆଉ ଯାହାର ପିଲାମାନେ ଦୁଇଟା ହାଉସ୍ ଥିବ, ଦୁଇଟା ହାଉସ୍, 2 ହାଉସ୍, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ବାଇ କ୍ୟାମେରାଲିଜିମ୍ ବୋଲି ଆମର କୁହାଯାଏ, ବାଇ କ୍ୟାମେରାଲିଜିମ୍। ଭାରତରେ ପିଲାମାନେ ବର୍ତ୍ତମାନ ଆମର ଏମିତିକା 6ଟି ପିଲାମାନେ କୁମ୍ବତ, 6ଟି ଏମିତି ରାଜ୍ୟ ଅଛି ଯେଉଁ ରାଜ୍ୟରେ କି 2ଟା ହାଉସ୍ ଅଛି। ଏଇଟା କେମିତି ନିର୍ଦ୍ଧାରିତ ହୁଏ, ମାନେ ଯେଉଁ ରାଜ୍ୟରେ ଜନସଂଖ୍ୟା ଅଧିକ ନା, ସେଇ ରାଜ୍ୟମାନଙ୍କରେ 2ଟା ହାଉସ୍ ରୁହେ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏହିସବୁ ଜାଗାରେ ଆମର କ'ଣ ନା, 2ଟା ଲେଖାଏଁ ହାଉସ୍ ଅଛି। ତ ୟାକୁ ପିଲାମାନେ କ'ଣ ବୋଲି କୁହାଯିବ ନା, ଆମର ବାଇ କ୍ୟାମେରାଲିଜିମ୍ ବୋଲି କୁହାଯିବ। କ'ଣ ବୋଲି କୁହାଯିବ ରେ? ବାଇ କ୍ୟାମେରାଲିଜିମ୍ ବୋଲି କୁହାଯିବ। ଠିକ୍ ଅଛି, ବୁଝିପାରୁଛ? ତ ଯେଉଁ ରାଜ୍ୟରେ ପିଲାମାନେ ଆପଣଙ୍କର 2ଟା ହାଉସ୍ ଥିବ ନା, ସେ ରାଜ୍ୟରେ ଗଭର୍ଣ୍ଣର ଚାହିଁଲେ ନା, ଗଭର୍ଣ୍ଣର ଚାହିଁଲେ
ସେ ରାଜ୍ୟରେ ଯେତିକି ବି ସିଟ୍ ଥିବ, ମାନେ ଆପଣଙ୍କର ବିଧାନ ପରିଷଦରେ ଏଇ ଦୁଇଟା ମୁଁ କହୁଛି, ଟିକେ ରହିଯାଅ, ସେଆଡ଼କୁ ଯିବା। ଆଉ ପିଲାମାନେ ଆମର ଧରା ଯେଉଁ ରାଷ୍ଟ୍ରପତିଙ୍କର ଆମର କାର୍ଯ୍ୟକାଳ ଧରା ଯେଉଁ କିଛି ଖାଲି ରହିବ ନା, ତ 6 ମାସ ମଧ୍ୟରେ ନା ତାହା ଯେମିତି ଫୁଲଫିଲମେଣ୍ଟ ହେବା ଦରକାର, ତାହା ଯେମିତି ଆମର ଫୁଲଫିଲମେଣ୍ଟ ହେବା ଦରକାର। ଠିକ୍ ଅଛି, ବୁଝିଗଲ ବୁଝିଗଲରେ। ଆଉ ଆମର ଆମର ଯେତିକି ବି ପିଲାମାନେ ଆପଣ କହିପାରନ୍ତି, ଯେତିକି ବି ଆପଣଙ୍କର ଧରା ଯେଉଁ ଗୋଟେ ବିଲ୍ଟା ପ୍ରଥମେ ଲୋକସଭାକୁ ଯିବ, ଦେନ୍ ରାଜ୍ୟସଭାକୁ ଯିବ, ଦେନ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଇକି ଆପଣଙ୍କର ସେଇଟା ଆଇନରେ ଆପଣଙ୍କର ପରିଣତ ହେବ। ଆଉ କୌଣସି ବି ପିଲାମାନେ ହାଉସ୍ ଯେତେବେଳେ ଆରମ୍ଭ ହେବ ନା, ଗୋଟେ ବର୍ଷର ପ୍ରଥମ ଯେଉଁ ହାଉସ୍ ଆମର ଷ୍ଟାର୍ଟ ହୁଏ ନା, ତ ତା'ର ପ୍ରଥମ ଉଦ୍ବୋଧନ ବା ଜଏଣ୍ଟ ସେସନ୍ ପିଲାମାନେ କିଏ ଡାକିପାରିବେ କୁହ ନା? ଜଏଣ୍ଟ ସେସନ୍ କେବଳ ଆଉ କେବଳ ଆମର ରାଷ୍ଟ୍ରପତି ହିଁ ଆମ ଡାକିପାରିବେ, କେବଳ ଆଉ କେବଳ ଆମର ରାଷ୍ଟ୍ରପତି ହିଁ ଆମର ଜଏଣ୍ଟ ସେସନ୍ ଆମର ଡାକିପାରିବେ। ଠିକ୍ ଅଛି, ହେଲାରେ। ଏମର୍ଜେନ୍ସି ପିଲାମାନେ ଆମର କେତେ ପ୍ରକାରେ? ଏମର୍ଜେନ୍ସି ଆମର କେତେ ପ୍ରକାର? 3 ପ୍ରକାର। କେତେ ପ୍ରକାର ପିଲାମାନେ? 3 ପ୍ରକାର। ଆଉ କୌଣସି ବି ଏମର୍ଜେନ୍ସିକୁ ନା କିଏ ଲାଗୁ କରିପାରିବେ କୁହ ନା? କେବଳ ଆଉ କେବଳ ରାଷ୍ଟ୍ରପତି ହିଁ ଲାଗୁ କରିପାରିବେ। କିଏ ଲାଗୁ କରିପାରିବେ? କେବଳ ଆଉ କେବଳ ରାଷ୍ଟ୍ରପତି। ତ ଆମର 3 ପ୍ରକାର ଏମର୍ଜେନ୍ସି ହେଉଛି 352, 356, 360, ରାଇଟ? ଏଇଟା ହେଉଛି ଆମର କ'ଣ ନା, ଏଇଟା ହେଉଛି ଆମର ନ୍ୟାସନାଲ୍ ଏମର୍ଜେନ୍ସି। ଯେତେବେଳେ କୌଣସି ଯୁଦ୍ଧ ବାଗରା ହେବ ନା, ସେହି ସମୟରେ ହିଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗେ। ଭାରତରେ 3 ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି, 1962, 1971 ଆଉ 1975ରେ। ଠିକ୍ ଅଛି, 356 ହେଉଛି ପିଲାମାନେ ଆମର ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ବା ୟାକୁ ପିଲାମାନେ କୁହାଯାଏ କନଷ୍ଟିଚ୍ୟୁସନାଲ୍ ଏମର୍ଜେନ୍ସି ବୋଲି ମଧ୍ୟ କୁହାଯାଏ। ଯଦି ଗୋଟେ ରାଜ୍ୟରେ ପିଲାମାନେ ହିଂସା ବଢ଼ିଯାଏ ବା ରାଜ୍ୟ ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରି ନ ପାରନ୍ତି, ସେହି କ୍ଷେତ୍ରରେ ଆମର ଷ୍ଟେଟ୍ ଏମର୍ଜେନ୍ସି ଆମର ଲାଗୁ ହୁଏ। ଠିକ୍ ଅଛି, ଆଉ ଷ୍ଟେଟ୍ ଏମର୍ଜେନ୍ସି ବହୁତ ଥର ଲାଗିଛି। ଠିକ୍ ଅଛି, ଆଉ 360 ହେଉଛି ଆମର ପିଲାମାନେ ଫାଇନାନ୍ସିଆଲ୍ ଏମର୍ଜେନ୍ସି, 360 ହେଉଛି ଆମର ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଫାଇନାନ୍ସିଆଲ୍ ଏମର୍ଜେନ୍ସି ପିଲାମାନେ ବହୁତ, ମାନେ ଭାରତରେ ତ କେବେ ଲାଗିନି, ଏଇଟା ଯଦି ଦେଶରେ ପିଲାମାନେ ଟଙ୍କା ଫଙ୍କା ଆଉ କିଛି ନଥିବ, ସେଇ କେସ୍ରେ ଆପଣଙ୍କର ଫାଇନାନ୍ସିଆଲ୍ ଏମର୍ଜେନ୍ସି ଆପଣଙ୍କୁ ଲାଗିଥାଏ। ଠିକ୍ ଅଛି ରେ, ବୁଝିଗଲ? ତାହେଲେ ଟାଇପ୍ସ ଅଫ୍ ଏମର୍ଜେନ୍ସି କ'ଣ ଜାଣିଗଲ? ଠିକ୍ ଅଛି, ରାଷ୍ଟ୍ରପତିଙ୍କ ସମ୍ପର୍କରେ ତୁମେ ଜାଣିଲ, ଏବେ ପିଲାମାନେ ଆମେ ଉପରାଷ୍ଟ୍ରପତିଙ୍କ ସମ୍ପର୍କରେ ଜାଣିବା, ଉପରାଷ୍ଟ୍ରପତି। ଠିକ୍ ଅଛି, ଠିକ୍ ଅଛି, ଉପରାଷ୍ଟ୍ରପତିଙ୍କର ପିଲାମାନେ ଇଲେକ୍ସନ୍ ସମ୍ପର୍କରେ ନା ଆର୍ଟିକିଲ୍ ନମ୍ବର 31ରେ ଲେଖାହେଇଛି, ଆର୍ଟିକିଲ୍ ନମ୍ବର 31ରେ। ଠିକ୍ ଅଛି, ଯେମିତି ପିଲାମାନେ ଲୋକସଭାର ମୁଖ୍ୟ ବାଚସ୍ପତି, ସେମିତି ରାଜ୍ୟସଭାର ମୁଖ୍ୟ ପିଲାମାନେ ଆମର କିଏ ନା, ରାଜ୍ୟସଭାର ମୁଖ୍ୟ ଆମର କିଏ ନା, ଉପରାଷ୍ଟ୍ରପତି। ଠିକ୍ ଅଛି ରେ, ବିଲକୁଲ ବୁଝିପାରୁଛ। ଆଉ ଯେମିତି ପିଲାମାନେ ରାଷ୍ଟ୍ରପତିଙ୍କର ସିଲେକ୍ସନ୍ ହୁଏ, କେମିତି ହୁଏ କହ ନା, କେମିତି ହୁଏ, କେମିତି ହୁଏ? ସିଙ୍ଗଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ ମାଧ୍ୟମରେ। ସେମିତି ଉପରାଷ୍ଟ୍ରପତିଙ୍କର ମଧ୍ୟ ସିଲେକ୍ସନ୍ ସିଙ୍ଗଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ ମାଧ୍ୟମରେ ହୁଏ। ଦୁଇଟା ଯାକ ହାଉସ୍, ଲୋକସଭା ରାଜ୍ୟସଭାର ମେମ୍ବରମାନେ ଭୋଟ୍ ଦେବେ, ତାପରେ ଯିଏ ପିଲାମାନେ ଅଧିକ ଭୋଟ୍ ପାଇବ ସିଏ ଆପଣଙ୍କର ସିଲେକ୍ଟ ହେବ। ଠିକ୍ ଅଛି ରେ, ପରୀକ୍ଷାରେ ପିଲାମାନେ ପଚାରିବ ହେଲା, ଏକ୍ସ ଅଫିସୋ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା କାହାକୁ କୁହାଯାଏ, ମାନେ ରାଜ୍ୟସଭାର ମୁଖ୍ୟ କିଏ? ତ ରାଜ୍ୟସଭାର ମୁଖ୍ୟ ହେଉଛନ୍ତି ଆମର ଉପରାଷ୍ଟ୍ରପତି। କିଏ ପିଲାମାନେ? ଉପରାଷ୍ଟ୍ରପତି। ଠିକ୍ ଅଛି, ତାପରେ ତାପରେ ପିଲାମାନେ ପ୍ରଧାନମନ୍ତ୍ରୀ, ଇଏ ହେଉଛନ୍ତି ପିଲାମାନେ ରିଏଲ୍ ଏକ୍ଜିକ୍ୟୁଟିଭ୍ ଅଥରିଟି। ଠିକ୍ ଅଛି, ମାନେ ନର୍ମାଲି ପିଲାମାନେ ଆମର ରାଷ୍ଟ୍ରପତି ହେଡ଼, କିନ୍ତୁ ଆକ୍ଚୁଆଲି କାମଗୁଡ଼ା ସବୁ ଆମର କିଏ କରନ୍ତି ନା, ପ୍ରଧାନମନ୍ତ୍ରୀ ଆମର କରନ୍ତି। ପରୀକ୍ଷାରେ ପଚାରିବ ପିଲାମାନେ, ପ୍ଲାନିଂ କମିଶନ, ଯାହାକୁ ବର୍ତ୍ତମାନ ଆମେ ନୀତି ଆୟୋଗ ବୋଲି କହୁଛେ, ବା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍, ଏସବୁର ପିଲାମାନେ ଚେୟାରମ୍ୟାନ୍ ଆମର କିଏ ନା, ପ୍ରଧାନମନ୍ତ୍ରୀ ଆମର ଚେୟାରମ୍ୟାନ୍ ଆମର ହେଇଥାନ୍ତି। ଠିକ୍ ଅଛି, ବୁଝା ପଡ଼ୁଛି। ତାପରେ ପରୀକ୍ଷାରେ ପିଲାମାନେ ବେଳେ ପଚାରିବ ଯେ ମନ୍ତ୍ରୀ ପରିଷଦର ମୁଖ୍ୟ କିଏ, ମନ୍ତ୍ରୀମାନଙ୍କର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ଭେରି ଗୁଡ଼। ଠିକ୍ ଅଛି, ଏବେ ପିଲାମାନେ ଆମେ ଟିକେ ପଢ଼ିବା ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ସମ୍ବିଧାନ। ଭାରତର ସମ୍ବିଧାନ ପିଲାମାନେ ଆମର
କାହା କାହାକୁ ନେଇକି ଗଠିତରେ ଭାରତର ସମ୍ବିଧାନ ଠିକ୍ ଅଛି, କାହା କାହାଙ୍କୁ ନେଇକି ଆମର ଗଠିତ ନା ଆମର ରାଷ୍ଟ୍ରପତି ଠିକ୍ ଅଛି, ରାଷ୍ଟ୍ରପତି ଦେନ୍ ପିଲାମାନେ ଲୋକସଭା ଦେନ୍ ଆମର ରାଜ୍ୟସଭା। ଏଇଠି ଟିକେ କ'ଣ କର ନା, ଟିକେ ଇଂରାଜୀ ନାଁ ଗୁଡ଼ାକୁ ଲେଖିଦିଅ ହେଲା, ପରୀକ୍ଷାରେ ପଚାରିବ ଲୋକସଭା କହିଲେ କ'ଣ ବୋଲି ପଚାରେ ହେଲା, ମାନେ ହାଉସ୍ ଅଫ୍ ଦ ପିପୁଲ୍କୁ କ'ଣ ବୋଲି କୁହାଯାଏ ନା ଲୋକସଭା ବୋଲି ଆମର କୁହାଯାଏ, ଠିକ୍ ଅଛି ଲେଖିଲ। ଆଉ ପିଲାମାନେ କାଉନସିଲ୍ ସଭା ମାନେ ତ କାଉନସିଲ୍, ଆଉ ଷ୍ଟେଟ୍ ମାନେ ରାଜ୍ୟ, ରାଜ୍ୟସଭାକୁ ଆମର କ'ଣ ବୋଲି କୁହାଯାଏ ନା କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି ଆମର କୁହାଯାଏ, କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି ଆମର କୁହାଯାଏ। ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ, ଜାଣିଗଲ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ତ, ଜାଣିଲ। ତାହେଲେ ସମ୍ବିଧାନ ବା ପାର୍ଲାମେଣ୍ଟ ଆମର କାହା କାହାକୁ ନେଇକି ଗଠିତ, ଲୋକସଭା ରାଜ୍ୟସଭା ଆଉ ଆମର ରାଷ୍ଟ୍ରପତିଙ୍କୁ ନେଇକି ଗଠିତ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆଗ ଆମେ ଲୋକସଭା ସମ୍ପର୍କରେ ଦେଖିବା, ଠିକ୍ ଅଛି। ଲୋକସଭାଟା ହେଉଛି ପିଲାମାନେ ଆମର କ'ଣ ନା ଲୋୟର ହାଉସ୍, ଏଇଟା ହେଉଛି କ'ଣ ପିଲାମାନେ ଲୋୟର ହାଉସ୍ ମାନେ ସବୁଠୁ ନିମ୍ନ ସଦନ। ଆଉ ୟା ସମ୍ପର୍କରେ ପିଲାମାନେ ଆମର ଆର୍ଟିକିଲ୍ ନମ୍ବର କେତେରେ ଲେଖା ହେଇଛି ନା ଆର୍ଟିକିଲ୍ ନମ୍ବର 81ରେ ଲେଖା ହେଇଛି, ଲେଖିଦିଅ। ଲୋକସଭା ସମ୍ପର୍କରେ ଆମର କୋର୍ଟ ଲେଖା ହେଇଛି ନା ଆର୍ଟିକିଲ୍ ନମ୍ବର 81ରେ ଲେଖା ହେଇଛି, ଠିକ୍ ଅଛି। ଲୋକସଭାର ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା କେତେ, 552 ଜଣ, 552, ଯେଉଁଥିରୁ କି 530 ଜଣ ଆମର ରାଜ୍ୟରୁ ଆସନ୍ତି, 20 ଜଣ ଆମର କେନ୍ଦ୍ରଶାସିତ ଅଞ୍ଚଳରୁ ଯାଆନ୍ତି, ଆଉ 2 ଜଣ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍, 2 ଜଣ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍, ଠିକ୍ ଅଛି ରେ। ବୁଝିଗଲ? ବର୍ତ୍ତମାନ ବୋଧେ ଆପଣଙ୍କର ଆଙ୍ଗ୍ଲୋ ଇଣ୍ଡିଆନ୍ଟାକୁ ହଟାଇ ଦିଆଗଲା ନା କ'ଣ, ଠିକ୍ ଅଛି। ଆଉ ଲୋକସଭାଟା ହେଉଛି ପିଲାମାନେ ଟେମ୍ପୋରାରି ହାଉସ୍, ମାନେ କେବେ ବି ଆପଣଙ୍କର ଭାଙ୍ଗି ଯାଇପାରେ, ଯଦି ଆପଣଙ୍କର ମେଜରିଟି ନାହିଁ ତ ଭାଙ୍ଗିଯିବ ଏମିତିକା, ଠିକ୍ ଅଛି। ଆଉ ଲୋକସଭାର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷ କୁହ ନା 5 ଇୟର୍, 5 ବର୍ଷ ହେଉଛି ଆପଣଙ୍କର ଲୋକସଭାର କାର୍ଯ୍ୟକାଳ, ଠିକ୍ ଅଛି। ଆଚ୍ଛା ପିଲାମାନେ ଲୋକସଭାର ମୁଖ୍ୟ କିଏ ରେ, ଲୋକସଭାର ମୁଖ୍ୟ ହେଉଛନ୍ତି ଆମର ବାଚସ୍ପତି ବା ପିଲାମାନେ ସ୍ପିକର, ଲୋକସଭାର ମୁଖ୍ୟ ହେଉଛନ୍ତି ଆମର କିଏ ନା ବାଚସ୍ପତି ବା ସ୍ପିକର, ଠିକ୍ ଅଛି। ଆଉ ଲୋକସଭାରେ ଯେଉଁମାନେ ମେମ୍ବର ହୋଇକି ଯାଆନ୍ତି ନା ତାଙ୍କୁ ଆମେ କ'ଣ ବୋଲି କହୁ, ଏମ୍ପି ବୋଲି କହୁ, କ'ଣ ବୋଲି କହୁ ରେ, ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି ଆମେ କହିଥାଉ। ତାଙ୍କୁ ଆମେ ଭୋଟ ଦେଇପାରିବା ନା, ତେଣୁକରି ଲୋକସଭାକୁ ଯେଉଁମାନେ ଯାଆନ୍ତି ନା ତାଙ୍କୁ ଆମେ ଡାଇରେକ୍ଟ ଭୋଟ ଦେଇକି ଆମେ ପଠାଇଥାଉ, ଡାଇରେକ୍ଟ ଭୋଟ ଦେଇକି ଆମେ ତାଙ୍କୁ ପଠାଇଥାଉ, ଠିକ୍ ଅଛି। ବୁଝିପାରୁଛ ପିଲାମାନେ, ଠିକ୍ ଅଛି ରେ, ଠିକ୍ ଅଛି। ଏକ୍ଜାମ୍ ପରେ ଏମ୍ପି ଆମେ ଡାଇରେକ୍ଟଲି ଭୋଟ ଦେଇକି ପଠାଇଥାଉ, ଠିକ୍ ଅଛି। ତ ଲୋକସଭା ପିଲାମାନେ ଗଲା, ଏବେ ଆମେ ଟିକେ ଯେ ବାଦାମ ଯିବା, ରାଜ୍ୟସଭା ଆଡ଼କୁ ଯିବା। ତ ରାଜ୍ୟସଭା ସମ୍ପର୍କରେ ପିଲାମାନେ ଆମର ଆର୍ଟିକିଲ୍ ନମ୍ବର କେତେରେ କୁହାଯାଇଛି ନା, ରାଜ୍ୟସଭା ସମ୍ପର୍କରେ ଆମର ଆର୍ଟିକିଲ୍ ନମ୍ବର 80ରେ ପିଲାମାନେ ଆମର କୁହାଯାଇଛି, କେତେରେ କୁହାଯାଇଛି ଆମର ଆର୍ଟିକିଲ୍ ନମ୍ବର ଆମର 80ରେ ଆମର ରାଜ୍ୟସଭା ସମ୍ପର୍କରେ ଆମର କୁହାଯାଇଛି, ଠିକ୍ ଅଛି। ଆଉ ଏଇଟା ହେଉଛି ପିଲାମାନେ ଆମର ଆପାର୍ ହାଉସ୍, ଏଇଟା ହେଉଛି ଆମର ଉଚ୍ଚ ସଦନ, ଆପାର୍ ହାଉସ୍, ଠିକ୍ ଅଛି। ଏଇଠି ଗୋଟେ ପଏଣ୍ଟଟାକୁ ଟିକେ ଲେଖ ପିଲାମାନେ, ଏଇଠି ଗୋଟେ ପଏଣ୍ଟ ଲେଖ, ଜାଣିଛୁ ତୁମେ ସବୁ ଜିନିଷ ପିଲାମାନେ ଲୋକସଭାକୁ ଯିବ ଦେନ୍ ରାଜ୍ୟସଭାକୁ ଯିବ, କିନ୍ତୁ ଏମିତି ଗୋଟେ ବିଲ୍ ଅଛି ପିଲାମାନେ ଯେଉଁଟା କେବଳ ଆଉ କେବଳ ଲୋକସଭାରେ ହିଁ ଆପଣଙ୍କର ପାରିତ ହୁଏ, କେଉଁଟା କିରେ, ମନି ବିଲ୍, ଅର୍ଥ ବିଲ୍ କେବଳ ଆଉ କେବଳ ଲୋକସଭାରେ ହିଁ ଆପଣଙ୍କର ପାସ୍ ହୁଏ। ଆଉ ପରୀକ୍ଷାରେ ପିଲାମାନେ ବେଳେବେଳେ ପଚାରି ଦିଏ ଯେ କିଏ ଡିସାଇଡ଼୍ କରିବେ ଯେ ଏହା ମନି ବିଲ୍ ଅଟେ କି ନୁହେଁ, କିଏ ଡିସାଇଡ଼୍ କରିବେ, ସ୍ପିକର, ଲୋକସଭାର ମୁଖ୍ୟ ବା ସ୍ପିକର ଡିସାଇଡ଼୍ କରନ୍ତି ଯେ ଆପଣଙ୍କର ମନି ବିଲ୍ ଅଟେ କି ନୁହେଁ, ଠିକ୍ ଅଛି। ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାହେଲେ ରାଜ୍ୟସଭା, ରାଜ୍ୟସଭା ହେଉଛି ପିଲାମାନେ ଆମର ଆପାର୍ ହାଉସ୍, ଠିକ୍ ଅଛି। ଆଉ ୟାକୁ ଇଂରାଜୀରେ କ'ଣ ବୋଲି କୁହାଯାଏ, କାଉନସିଲ୍ ଅଫ୍ ଦା କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଏ, କାଉନସିଲ୍ ଅଫ୍ ଷ୍ଟେଟ୍ସ, ଠିକ୍ ଅଛି। ଆଉ ୟା ସମ୍ପର୍କରେ ପିଲାମାନେ କେଉଁଠି ଲେଖା ହେଇଛି ରେ, ଆର୍ଟିକିଲ୍ ନମ୍ବର 80, ଏହାର ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ପିଲାମାନେ କେତେ, 250 ଜଣ, କେତେ ଆମର 250, ଯେଉଁଥିରୁ 238 ଜଣ ପିଲାମାନେ ଆମର ରାଜ୍ୟରୁ ଯାଆନ୍ତି, ଆଉ 12 ଜଣଙ୍କୁ ଆମର କିଏ ପଠାନ୍ତି ନା ରାଷ୍ଟ୍ରପତି ଆମର ପଠାଇଥାନ୍ତି। ତ ପରୀକ୍ଷାରେ ପଚାରିବ ରାଷ୍ଟ୍ରପତି ଆପଣଙ୍କର କେତେ ଜଣଙ୍କୁ ପଠାନ୍ତି, ତ 12 ଜଣଙ୍କୁ ଆମର
ରାଷ୍ଟ୍ରପତି ଆମର ପଠାଇଥାନ୍ତି। ଠିକ୍ ଅଛି, ଆଉ ୟାର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ଠିକ୍ ଅଛି, ଯେମିତି ଲୋକସଭାର 5 ବର୍ଷ, ରାଜ୍ୟସଭାର 6 ବର୍ଷ। ଆଉ ଏହା ଆମର ପାର୍ମାନେଣ୍ଟ ହାଉସ୍ ଅଟେ, ଏହା ଆମର ପାର୍ମାନେଣ୍ଟ ହାଉସ୍, ମାନେ ଯିଏ ଥରେ ସିଲେକ୍ଟ ହୋଇକି ଯିବ ନା ସେ 6 ବର୍ଷ ପର୍ଯ୍ୟନ୍ତ ରହିବ, ମାନେ ରହିବ। ଠିକ୍ ଅଛି, ବୁଝା ପଡ଼ୁଛି ରେ, ଇଟ୍ ଇଜ୍ ଦ ପାର୍ମାନେଣ୍ଟ ହାଉସ୍। ଆଉ ୟାର ଏକ୍ସ ଅଫିସୋ ଚେୟାରମ୍ୟାନ୍ ଆମର କିଏ ରେ, ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ର, ଯେମିତି ଲୋକସଭାର ବାଚସ୍ପତି ସେମିତି ରାଜ୍ୟସଭାର ଆମର ଉପରାଷ୍ଟ୍ରପତି। ବୁଝିଗଲରେ, ବୁଝିପାରୁଛ? ଠିକ୍ ଅଛି, ଦେଖୁଛ ରାଜ୍ୟସଭାରେ ସବୁ ବିଲ୍ ପିଲାମାନେ ଆସିବ, ମନି ବିଲ୍କୁ ଛାଡ଼ିକି। ଠିକ୍ ଅଛି, କୋରମ୍ କହିଲେ ତୁମେ କ'ଣ ଜାଣିଲ? କୋରମ୍ ମାନେ ଜାଣିଲ ନା, ମିନିମମ୍ କେତେ ମେମ୍ବର ରହିଲେ ଆମର ହାଉସ୍ ଚାଲେ, ତାକୁ ଆମର କ'ଣ ବୋଲି କୁହାଯାଏ ନା, କୋରମ୍ ବୋଲି ଆମର କୁହାଯାଏ, କୋରମ୍। ଠିକ୍ ଅଛି, ଯେମିତି ଆମର ଲୋକସଭାର ମ୍ୟାକ୍ସିମମ୍ ସିଟ୍ 552, ତ ତା'ର 1/10 ମାନେ ମିନିମମ୍ 55 ଜଣ ହେଲେ ଆମର ଲୋକସଭା ଚାଲିବ। ସେମିତି ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ 250, ତ ତା'ର 1/10 ମାନେ ମିନିମମ୍ 25 ଜଣ ହେଲେ ଯାଇକି ଆପଣଙ୍କର ରାଜ୍ୟସଭା ଚାଲିବ। ତ ୟାକୁ ଆମର କ'ଣ ବୋଲି କୁହାଯାଏ ନା, କୋରମ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ, କୋରମ୍ ବୋଲି ଆମର କୁହାଯାଏ। ବୁଝିଗଲ? କିଛି ଅସୁବିଧା ନାହିଁ, ଚାଲେଗା। ଠିକ୍ ଅଛି, ବହୁତ ହି ବଢ଼ିଆ। ଏବେ ଦେଖ ପିଲାମାନେ, ଆମର 0 ଆୱାର୍, ଗୋଟେ ହେଉଛି ପିଲାମାନେ କ୍ୱେଶ୍ଚିନ୍ ଆୱାର୍, ଆଉ ଗୋଟେ 0 ଆୱାର୍। ଠିକ୍ ଅଛି, 0 ଆୱାର୍ରେ ପିଲାମାନେ କ'ଣ ହୁଏ ନା, 0 ଆୱାର୍ରେ କ'ଣ ହୁଏ ନା, ଠିକ୍ ଅଛି, ଆପଣଙ୍କର ପିଲାମାନେ ଏଇଟା ଗୋଟେ ଏମିତିକା ଆୱାର୍ ଯେଉଁଥିରେ ଆପଣଙ୍କ ଧରାଯାଉ ଆପଣଙ୍କର ରାଜ୍ୟର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଅଞ୍ଚଳର କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ତା ସମ୍ପର୍କରେ କ'ଣ ନା ଏଇ 0 ଆୱାର୍ରେ ଡିସ୍କସନ୍ କହିପାରିବେ, ଆଉ କ୍ୱେଶ୍ଚିନ୍ ଆୱାର୍ରେ କୌଣସି ଗୋଟେ ପାର୍ଟିକୁଲାର ଟପିକ୍ ଉପରେ ଡିସ୍କସନ୍ ହୋଇପାରିବ। ଠିକ୍ ଅଛି, ତ ଆଗ 0 ଆୱାର୍, ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆୱାର୍ ଆପଣଙ୍କର ହୋଇଥାଏ। ଠିକ୍ ଅଛି, ହେଲା ରେ, ଏବେ ତୁମେ ଖାତାରେ ହେଡ଼ିଂ ଦିଅ ଆମର ଟାଇପ୍ସ ଅଫ୍ ଫଣ୍ଡ, ଆମର ଫଣ୍ଡ ଆମର କେତେ ପ୍ରକାର ଲେଖ, ଟାଇପ୍ସ ଅଫ୍ ଫଣ୍ଡ। ନମ୍ବର ୱାନ୍ ହେଉଛି ପିଲାମାନେ କନ୍ସୋଲିଡେଟେଡ଼୍ ଫଣ୍ଡ, ନମ୍ବର ୱାନ୍ ପିଲାମାନେ କ'ଣ କରେ, କନ୍ସୋଲିଡେଟେଡ଼୍ ଫଣ୍ଡ, କନ୍ସୋଲିଡେଟେଡ଼୍ ଫଣ୍ଡ। ଠିକ୍ ଅଛି, ଆମେ ଦେଖିବା ଯେକ୍ଚୁଆଲି ପିଲାମାନେ କନ୍ସୋଲିଡେଟେଡ଼୍ ଫଣ୍ଡ କହିଲେ କ'ଣ, ଦେଖିବା ୟା ସମ୍ପର୍କରେ ପିଲାମାନେ ଆମର ଆର୍ଟିକିଲ୍ ନମ୍ବର 266ରେ ଆମର ଲେଖା ହେଇଛି, ୟା ସମ୍ପର୍କରେ ଆମର ଆର୍ଟିକିଲ୍ ନମ୍ବର 266ରେ ଲେଖା ହେଇଛି। ଠିକ୍ ଅଛି, ଏଥିରେ କ'ଣ ଥାଏ ଦେଖିବା, ଇଟ୍ ଇଜ୍ ଦ ଫଣ୍ଡ ଟୁ ହ୍ୱିଚ୍ ଅଲ୍ ଦ ରେଭିନ୍ୟୁ, ଲୋନ୍ସ ରେଜ୍ଡ ଆଣ୍ଡ ଇନକମ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍ ଡିପୋଜିଟେଡ଼୍, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା କିଛି ବି ପିଲାମାନେ ଆପଣଙ୍କର ଇନକମ୍ କରନ୍ତି ନା, ସବୁ ଟଙ୍କା ପିଲାମାନେ ଆପଣଙ୍କର ଏଇ କନ୍ସୋଲିଡେଟେଡ଼୍ ଫଣ୍ଡରେ ଆମର ଲେଖା ହେଇ ରଖା ହେଇଥାଏ। ଠିକ୍ ଅଛି, ଆଉ ଏଇଠି ପିଲାମାନେ ଯାହା ବି ଟଙ୍କା ଥିବ ନା, ୟାକୁ ଭାରତ ସରକାର ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବେ ନାହିଁ, ତାକୁ ଖର୍ଚ୍ଚ କରିବା ପାଇଁ ପିଲାମାନେ ପାର୍ଲାମେଣ୍ଟରେ ଆପଣଙ୍କର ପରମିସନ୍ ଦରକାର। ବୁଝା ପଡ଼ୁଛି? ବିଲକୁଲ। ନେକ୍ସଟ ପିଲାମାନେ ଆପଣଙ୍କର କଣ୍ଟିଜେନ୍ସି ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡ ସମ୍ପର୍କରେ ପିଲାମାନେ ଆମର ଆର୍ଟିକିଲ୍ ନମ୍ବର 267ରେ ଆମର ଲେଖା ହେଇଛି, 267। ଠିକ୍ ଅଛି, ବୁଝିପାରୁଛ ରେ, ତାହେଲେ କଣ୍ଟିଜେନ୍ସି ଫଣ୍ଡରେ ପିଲାମାନେ କ'ଣ ଅଛି ଦେଖିବା, ଏକର୍ଡ଼ିଂ ଟୁ ଆର୍ଟିକିଲ୍ ନମ୍ବର 267, ଦ କନ୍ଷ୍ଟିଚ୍ୟୁସନ୍ ଅଥରାଇଜ୍ ଦ ପାର୍ଲାମେଣ୍ଟ ଟୁ ଏଷ୍ଟାବ୍ଲିଶ୍ ଏ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଇନ୍ ଟୁ ହ୍ୱିଚ୍ ଆମାଉଣ୍ଟସ୍ ଡିଟରମାଇଣ୍ଡ ବାଇ ଲ ଆର୍ ପେଡ଼୍ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଏକର୍ଡ଼ିଂଲି ଦ ପାର୍ଲାମେଣ୍ଟ ଏନାକ୍ଟେଡ଼୍ ଦ କଣ୍ଟିଜେନ୍ସି, ଦ ପାର୍ଲାମେଣ୍ଟ ଏନାକ୍ଟେଡ଼୍ ଦ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ଆକ୍ଟ, ଦିସ୍ ଫଣ୍ଡ ଇଜ୍ ପ୍ଲେସ୍ଡ ଏଟ୍ ଦ ଡିସ୍ପୋଜାଲ୍ ଅଫ୍ ଦ ପ୍ରେସିଡେଣ୍ଟ ଆଣ୍ଡ ହି କ୍ୟାନ୍ ମେକ୍ ଆଡ଼ଭାନ୍ସେସ୍ ଆଉଟ୍ ଅଫ୍ ଇଟ୍ ଟୁ ମିଟ୍ ଅନ୍ଫର୍ସିନ୍ ଏକ୍ସପେଣ୍ଡିଚର୍ ପେଣ୍ଡିଂ ଇଟ୍ସ ଅଥରାଇଜେସନ୍ ବାଇ ଦ ପାର୍ଲାମେଣ୍ଟ। ଧରାଯାଉ ପିଲାମାନେ କିଛି ଏମିତି ହଠାତ୍ ଆପଣଙ୍କର ଟଙ୍କା ଦରକାର ହେଲା, ତ ଏଇ କଣ୍ଟିଜେନ୍ସି ଫଣ୍ଡରେ ଯେଉଁ ଟଙ୍କା ଥାଏ ନା, ସେ ଟଙ୍କାରୁ ଆପଣଙ୍କର ଖର୍ଚ୍ଚ କରାଯାଇପାରିବ, ଆଉ ଏଇଟା ରାଷ୍ଟ୍ରପତିଙ୍କର ପରମିସନ୍ ଦ୍ୱାରା ଖର୍ଚ୍ଚ କରାଯାଇପାରିବ। ଠିକ୍ ଅଛି, ବୁଝିପାରିଲରେ? ଠିକ୍ ଅଛି, ନେକ୍ସଟ ପିଲାମାନେ ଆମର ପବ୍ଲିକ୍ ଆକାଉଣ୍ଟ ଫଣ୍ଡ, ପବ୍ଲିକ୍ ଆକାଉଣ୍ଟ ଫଣ୍ଡ ଏ ୟା ସମ୍ପର୍କ ଲେଖା ତା ଲେଖ ଆର୍ଟିକିଲ୍ ନମ୍ବର 266(2)ରେ ଆମର ଲେଖା ହେଇଛି, 266(2)ରେ। ଠିକ୍ ଅଛି, ଏଥିରେ କ'ଣ ଲେଖା ହେଇଛି ନା, ଆର୍ଟିକିଲ୍ ନମ୍ବର 266(2) ପ୍ରୋଭାଇଡ଼୍ସ ଦେଟ୍ ଅଲ୍ ଅଦର୍ ପବ୍ଲିକ୍ ମନିଜ୍ ଅଦର୍ ଦେନ୍ ଦୋଜ୍ ଇନ୍ ଦ କନ୍ସୋଲିଡେଟେଡ଼୍ ଫଣ୍ଡ ଅଫ୍ ଇଣ୍ଡିଆ
received by or on behalf of the government of India or the government of a state shall be credited to the public account of India or public account of the state as the case may be. ठीक अच्छे देखो ठीक अच्छे एटा गोटे तुम्हें देख धरा जो वर्तमान इलेक्शन होला किंवा राम मंदिर आम तैयारी हो तुम्हें देखो ना गवर्नमेंट कौन करे टंका कलेक्शन करे ना ये जो टंका आम दे था डायरेक्टली गवर्नमेंट को एगुड़ा गवर्नमेंट निज इच्छा खर्च कर कहारी परमिशन दरकार ना कहारी परमिशन दरकार ना आप देखिए ना फंड से रेज करती फंड को से मन इच्छा खर्च करती पब्लिक अकाउंट फंड ठीक अच्छे देन पिला मैंने देखा सुप्रीम कोर्ट अच्छा पिला मैंने आमर सुप्रीम कोर्ट कौटी अच्छे सुप्रीम कोर्ट कौटी तुम गाँव में अच्छी सुप्रीम कोर्ट नुआ दिल्ली रे अच्छी तो पिला मैंने कोर्ट मानक मध्य सबुठ बड़ कोर्ट हूँ पिला मैंने आमर ठीक अच्छे सबुठ बड़ आमर हूँ पिला मैंने क्या रे हाल चुमा सब बड़ हूँ पिला मैंने आम कोर्ट ना सुप्रीम कोर्ट हूँ आम सबुठ बड़ ठीक अच्छे बुझा पड़ू रे एथेरे वर्तमान पिला मैंने आमर 30टा जज अच्छा ठीक अच्छे अधिका भी हो पारे ठीक अच्छे आ सुप्रीम कोर्ट रो सुप्रीम कोर्ट तो जानी पिला मैंने आओ सुप्रीम कोर्ट रो जज मान को किए निजुक्त करती रे सुप्रीम कोर्ट रो जज मान को निजुक्त करती आमर प्रेसिडेंट किए करती प्रेसिडेंट राष्ट्रपति आमर करती आ सुप्रीम कोर्ट रो जज मानकर रिटायरमेंट एज के पिला मैंने आमर 65 वर्ष केते पिला 65 वर्ष हाईकोर्ट रो जज मानकर पिला मैंने रिटायरमेंट एज आमर केते ना 62 वर्ष हाईकोर्ट रो 62 सुप्रीम कोर्ट रो 65 बुझा पड़ुछि बुझिबार किसी असुविधा नहीं आउ तांकु किए हटे पारे राष्ट्रपति पिला मैंने हटे पारे अच्छा पिला मैंने जुडिसिकेसन आमर केते प्रकार जुडिसिकेसन केते प्रकार रे चारि प्रकार कौन कौन लेख पिला मैंने टाइप्स ऑफ जुडिसिकेसन ओरिजिनल जुडिसिकेसन पिला मैंने देन आपनकर रिट जुडिसिकेसन पिला मैंने देन आपनकर पिला मैंने अपीलेट जुडिसिकेसन पिला मैंने ठीक अच्छे देन आपनकर पिला मैंने एडवाइजरी जुडिसिकेसन तो आमर चारि प्रकार आमर जुडिसिकेसन अच्छे ओरिजिनल जुडिसिकेसन कहले कौन जदि पिला मैंने आपनकर राज्य राज्य मध्य पिला मैंने स्टेट स्टेट मध्य किंबा राज्य आउ पिला मैंने आमर केन्द्र मध्य किसी भी पिला मैंने डिस्प्यूट हुए बा कोड़ी गंडगोल हुए ना तले एटा केमिति समाधान हबो ना बा कोठी समाधान हबो ना ओरिजिनल जुडिसिकेसन रे आमर समाधान हुए कोठी वेरे ओरिजिनल जुडिसिकेसन रे आमर समाधान हुए राज्य राज्य मध्य किंबा राज्य आउ केन्द्र मध्य किसी भी कोड़ी गंडगोल है ना एटा आमर ओरिजिनल जुडिसिकेसन रे आमर समाधान हुए ठीक अच्छे रिट जुडिसिकेसन रे पिला मैंने कौन हुए कौन रिट जुडिसिकेसन रे जदि पिला मैंने आमर मौलिक अधिकार गुड़ाक जदि आमर फंडामेंटल राइट गुड़ाक जदि आमर मौलिक अधिकार गुड़ाक पिला मैंने आमर कहीं हटेबापी चाहिए ना मौलिक अधिकार गुड़ाक कहीं भी जदि हटेबापी चाहिए ना एगुड़ा आमर कौटी समाधान हे ना रिट जुडिसिकेसन रे आमर समाधान हे कौट हे कि आमर रिट जुडिसिकेसन रे आपणकर समाधान हे बुझीगल बुझे किसी असुविधा ना ठीक अच्छे वेरी गुड बहुत ही बढ़िया आस्ते तेन पिला मैंने एपिलेट जुडिसिकेसन कहले कौन ना एपिलेट जुडिसिकेसन कहले कौन ना धरा जाओ आप पिला मैंने गोटे लोअर कोर्ट्रे अच्छा ठीक अच्छे लोअर कोर्ट्रे अच्छा आपन को न्याय मिललानी आप हायर कोर्ट को जीवे ना हायर कोर्ट को जाकि कहे ना कहे कि नहीं हायर कोर्ट को जाकि पिला मैंने आपन कहे ठीक अच्छे जाकि पिला मैंने आपन कौन कहे दि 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 खावाक दि भक लगला खावाक दि कहे ना तो पिला मैंने जो केस था ना लोअर कोर्ट को हायर लोअर कोर्ट रु हायर कोर्ट को जाए ना एटा समाधान कौटी हे ना एपिलेट जुडिसिकेसन अपील करता हूँ मिलोड मुझे न्याय चाहिए मिलोड न्याय तारीख पे तारीख तारीख पे तारीख बारीक पे बारीक आप कर दे रहे हैं मुझे न्याय चाहिए मिलोड इस कोर्ट में मिला नहीं न्याय चाहिए तो गोटे कोर्ट रु मैंने लोअर कोर्ट रु पिला मैंने आप हायर कोर्ट को जो आप जानते ना तो पिला मैंने से कौटी समाधान हम ना एपिलेट जुडिसिकेसन आमर हुए ठीक अच्छे आउ एडभाइजरी कहले पिला मैंने आपणकर कौन जिते बड़े पिला मैंने आम राष्ट्रपति जिते बड़े आमर राष्ट्रपति पिला मैंने किसी आमर एडभाइस नेवाई आसती क्या पाक पिला मैंने आमर सुप्रीम कोर्ट रो जज पाखक जाते किसी एडभाइस नेवाई यहाँ कौटी समाधान हुए ना एडभाइजरी
ଜୁଡ଼ିସି କେସନ୍ରେ ଆମର ସମାଧାନ ହୁଏ। ଠିକ୍ ଅଛି ରେ, ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିପାରୁଛ। ଏବେ ଦେଖ ପିଲାମାନେ ରାଜ୍ୟ ଆଡ଼କୁ ଯିବା, ରାଜ୍ୟର ମୁଖ୍ୟ ପିଲାମାନେ କିଏ, ରାଜ୍ୟପାଳ ନା। ରାଜ୍ୟପାଳକୁ ପିଲାମାନେ ଆମର କିଏ ନିଯୁକ୍ତ କରନ୍ତି, ରାଜ୍ୟପାଳକୁ କିଏ କରିବେ ନା, ରାଷ୍ଟ୍ରପତି କିଏ କରନ୍ତି ରେ, ରାଷ୍ଟ୍ରପତି ଆମର ନିଯୁକ୍ତ କରନ୍ତି। ଠିକ୍ ଅଛି, ଆଉ ତାଙ୍କର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷରେ, 5 ବର୍ଷ। ତାଙ୍କର କାର୍ଯ୍ୟକାଳ ହେଉଛି ପିଲାମାନେ 5 ବର୍ଷ। ଠିକ୍ ଅଛି, ବୁଝା ପଡ଼ୁଛି? ଠିକ୍ ଅଛି, ଆଉ ସେମିତି ପିଲାମାନେ ଆମେ କହିପାରିବା ଯେମିତି ଆମର ରାଜ୍ୟପାଳ ଖାଲି ନାକୁ ମାତ୍ର, ତ ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। କିଏ ରେ? ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଏବେ ଦେଖ ପିଲାମାନେ ଏଇଟା ହେଉଛି ମେନ୍ ଜିନିଷ। ଠିକ୍ ଅଛି, ଆମର ହାଉସ୍, ଯେମିତି ପିଲାମାନେ ଆମେ ଦେଖିଲେ ଆମର ଲୋକସଭା ରାଜ୍ୟସଭା ଦେଖିଲେ, ସେମିତି ଆମର ରାଜ୍ୟମାନଙ୍କର ତ ଲୋକସଭା ରାଜ୍ୟସଭା ନାହିଁ, ତାହେଲେ କ'ଣ କ'ଣ ଅଛି? ଆମର ପିଲାମାନେ ଅଛି ବିଧାନସଭା ଅଛି, ଆଉ ବିଧାନ ପରିଷଦ ଅଛି। ତ ଯେଉଁ ରାଜ୍ୟରେ ପିଲାମାନେ, ଯେଉଁ ରାଜ୍ୟରେ ଗୋଟିଏ ମାତ୍ର ହାଉସ୍ ଥାଏ, ମାନେ କେବଳ ବିଧାନସଭା ଥାଏ, ବିଧାନସଭା ଥାଏ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ୟୁନି କ୍ୟାମେରାଲିଜିମ୍ ବୋଲି କୁହାଯାଏ। ଆଉ ଯେଉଁ ରାଜ୍ୟରେ ପିଲାମାନେ 2ଟା ହାଉସ୍ ଥାଏ, ମାନେ ବିଧାନ ସଭା ବି ପିଲାମାନେ ଆପଣଙ୍କର ଥିବ, ଆଉ ଆପଣଙ୍କର ବିଧାନ ପରିଷଦ ବି ଆପଣଙ୍କର ଥିବ, ତାକୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ନା, ବାଇ କ୍ୟାମେରାଲିଜିମ୍ ବୋଲି କୁହାଯାଏ, ବାଇ କ୍ୟାମେରାଲିଜିମ୍। ଭାରତରେ ପିଲାମାନେ ଏମିତିକା ବର୍ତ୍ତମାନ 6ଟି ପିଲାମାନେ ଆମର ରାଜ୍ୟ ଅଛି, ଯେଉଁ ରାଜ୍ୟରେ କି 2ଟା ଲେଖାଏଁ ହାଉସ୍ ଅଛି। କ'ଣ କ'ଣ ପିଲାମାନେ? କୁମ୍ଭତ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଏମିତିକା 6ଟି ଆମର ରାଜ୍ୟ ଅଛି। ଠିକ୍ ଅଛି ରେ, ବୁଝା ପଡ଼ୁଛି? ବୁଝିବାରେ କିଛି ଅସୁବିଧା ନାହିଁ, ଜାଣିପାରୁଛ? ଠିକ୍ ଅଛି, ଏବେ ଦେଖ ତାହେଲେ ତୁମେ କହିବ, ସାର୍ କ'ଣ ପାଇଁ ସାର୍ 6ଟି ମାତ୍ର ଅଛି, ବାକି ସବୁ ଜାଗାରେ କ'ଣ ପାଇଁ ନାହିଁ? ମାନେ ଯେଉଁ ରାଜ୍ୟରେ ଜନସଂଖ୍ୟା ଅଧିକ ଥାନ୍ତି ନା, ସେଇ ରାଜ୍ୟରେ ତାଙ୍କର 2ଟା ଆମର ହାଉସ୍ ରୁହେ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ଯେମିତି ଆମର ଲୋକସଭା ସିଟ୍ ହେଲା, ରାଜ୍ୟସଭା ସିଟ୍ ହେଲା, ସବୁ ଜିଲ୍ଲାମାନଙ୍କର ସମାନ ଅଛି କି? ନାହିଁ ନା, ସବୁ ରାଜ୍ୟମାନଙ୍କର ବି ସମାନ ନାହିଁ। ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଅଛି, କାହିଁକି ନା ଉତ୍ତରପ୍ରଦେଶରେ ଜନସଂଖ୍ୟା ସବୁଠୁ ଅଧିକ। ତ ଯେଉଁ ରାଜ୍ୟରେ ଜନସଂଖ୍ୟା ସବୁଠୁ ଅଧିକ ଥିବେ, ସେଠୁ ଅଧିକ ଆସିବେ, ସେମିତିକା। ଠିକ୍ ଅଛି, ଦେଖ ତ ପିଲାମାନେ ଆମର ଯେଉଁ ରାଜ୍ୟରେ ନା, ସବୁଠାରୁ ପିଲାମାନେ ଆପାର ହାଉସ୍, ଯେମିତି ଆମର କେନ୍ଦ୍ରରେ ଆମର ଆପାର ହାଉସ୍ ଥିଲା ରାଜ୍ୟସଭା, ସେମିତି ଆମର ପିଲାମାନେ ରାଜ୍ୟରେ, ରାଜ୍ୟରେ ପିଲାମାନେ ଆମର ଆପାର ହାଉସ୍ କେଉଁଟା ନା ରେ, ରାଜ୍ୟରେ ପିଲାମାନେ ଆମର ଆପାର ହାଉସ୍ ପିଲାମାନେ କେଉଁଟା ନା, ବିଧାନ ପରିଷଦ। ଲେଖ ପିଲାମାନେ, ବିଧାନ ପରିଷଦ, ବା ଏହାକୁ ଇଂରାଜୀରେ କୁହାଯାଏ ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି କୁହାଯାଏ। ରାଜ୍ୟସଭା ପିଲାମାନେ ଯେମିତି କାମ କରେ, ବିଧାନ ପରିଷଦ ମଧ୍ୟ ଆମର ସେମ୍ କାମ କରେ, ବିଧାନ ପରିଷଦ ମଧ୍ୟ ଆମର ସେମ୍ କାମ କରେ। ଠିକ୍ ଅଛି, ଆଉ ଏହା ସମ୍ପର୍କରେ ପିଲାମାନେ ଆର୍ଟିକିଲ୍ ନମ୍ବର କେତେରେ ଲେଖା ହେଇଛି ନା, 171, 171। ତାହେଲେ ଏହାର କାର୍ଯ୍ୟକାଳ କେତେ? ସେମ୍ 6 ବର୍ଷ। ରାଜ୍ୟସଭାର ଯେମିତି, ବିଧାନ ପରିଷଦର ମଧ୍ୟ ସେମିତି। ଠିକ୍ ଅଛି, ବୁଝିପାରିଲ? ଆଉ ଏହାର ପିଲାମାନେ ଆପଣଙ୍କର କ'ଣ ନା, ପ୍ରତ୍ୟେକ ଯେମିତି ପିଲାମାନେ ରାଜ୍ୟସଭାରେ ନା, ପ୍ରତ୍ୟେକ 2 ବର୍ଷରେ ପିଲାମାନେ 1/3 ମେମ୍ବର ଆମର ରିଟାୟାରମେଣ୍ଟ ହୁଅନ୍ତି, ସେମିତି ବିଧାନ ପରିଷଦରେ ମଧ୍ୟ ପ୍ରତ୍ୟେକ 2 ବର୍ଷରେ ପିଲାମାନେ ଆମର 1/3 ମେମ୍ବର ଆମର ରିଟାୟାର ହୁଅନ୍ତି। ପରୀକ୍ଷାରେ ପଚାରିବ ଯେ ପ୍ରତ୍ୟେକ 2 ବର୍ଷରେ କେତେ ମେମ୍ବର ରିଟାୟାର ହୁଅନ୍ତି, ତ ପ୍ରତ୍ୟେକ 2 ବର୍ଷରେ 1/3 ମେମ୍ବର ଆମର ରିଟାୟାର ହୁଅନ୍ତି। ଠିକ୍ ଅଛି, ବୁଝା ପଡ଼ୁଛି ରେ? ବୁଝା, କିଛି ଅସୁବିଧା ନାହିଁ, ଜାଣିକରୁଛ? ଆଉ ଏବେ ପଏଣ୍ଟଟାକୁ ଦେଖ, ଯେଉଁ ରାଜ୍ୟମାନଙ୍କରେ ପିଲାମାନେ ବିଧାନ ପରିଷଦ ଅଛି, ଆମର 6ଟି ରାଜ୍ୟରେ ଅଛି ନା, ତ ସେଇ ରାଜ୍ୟମାନଙ୍କରେ କ'ଣ ହେବ ନା, ଆମର ବାଚସ୍ପତି ମାନେ ଆମର ଗଭର୍ଣ୍ଣର ଚାହିଁଲେ ନା, ଗଭର୍ଣ୍ଣର ଚାହିଁଲେ ନା 1/10 ମେମ୍ବରକୁ ଆପଣଙ୍କର, ୱାନ୍ ୱାନ୍ କେତେରେ, 1/6 ନା, 1/6, 1/6 ମେମ୍ବରକୁ ଚାହିଁଲେ ସେ ବିଧାନ ପରିଷଦକୁ ପଠାଇ ପାରିବେ। 1/6 ମେମ୍ବର, ଧରାଯାଉ କର୍ଣ୍ଣାଟକରେ ପିଲାମାନେ, ଧରାଯାଉ 100ଟା ଆପଣଙ୍କର ଏ ଯେଉଁ ବିଧାନ ପରିଷଦ ସିଟ୍ ଅଛି, ତ ତା'ର ପିଲାମାନେ 1/6 ମାନେ ଆପଣଙ୍କୁ ଯାହା ବି ଆପଣଙ୍କର ହେବ, ଯେତିକି ବି ହେବ, ସେତିକି
ସେତିକି ଜଣଙ୍କୁ ନା ଗଭର୍ଣ୍ଣର ଚାହିଁଲେ ବିଧାନ ପରିଷଦକୁ ପଠାଇ ପାରିବେ। ଆଉ କ'ଣ ଅଛି ନା, ଆଉ 1/12 କ'ଣ ନା, ଯେତିକି ବି ଆପଣଙ୍କର ସିଟ୍ ଥିବ ନା ତାର 1/12କୁ ସେ ରାଜ୍ୟର ଗ୍ରାଜୁଏଟ୍ ମାନେ ପଠାଇ ପାରିବେ। ସେ ରାଜ୍ୟର ଗ୍ରାଜୁଏଟ୍ ମାନେ ଆପଣଙ୍କର ପଠାଇ ପାରିବେ 1/12କୁ, ଗ୍ରାଜୁଏଟ୍ ମାନେ, ସେ ରାଜ୍ୟର ଗ୍ରାଜୁଏଟ୍ ମାନେ। ଠିକ୍ ଅଛି, ବୁଝିଗଲରେ? ତାପରେ ଯଦି ଆମେ ପିଲାମାନେ ଆପାର୍ ହାଉସ୍ ଦେଖିଲେ, ତାହେଲେ ଲୋୟର୍ ହାଉସ୍ ଆମର କ'ଣ ନା, ଲୋୟର୍ ହାଉସ୍ ହେଉଛି ଆମର ବିଧାନସଭା। ଠିକ୍ ଅଛି, ବିଧାନସଭାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ଲେଜିସ୍ଲେଟିଭ୍ ଆସେମ୍ବ୍ଲି ବୋଲି ଆମର କୁହାଯାଏ। ଆଉ ୟା ସମ୍ପର୍କରେ ପିଲାମାନେ କୋର୍ଟ ଲେଖା ହେଇଛି ନା, ଆର୍ଟିକିଲ୍ ନମ୍ବର ଆମର 170 ଲେଖା ହେଇଛି, ଆର୍ଟିକିଲ୍ ନମ୍ବର 170। ଠିକ୍ ଅଛି, ଆମ ରାଜ୍ୟରେ ବି ଅଛି, ସବୁ ରାଜ୍ୟରେ ଅଛି। ଠିକ୍ ଅଛି, ଆଉ ଏଇଟା ପିଲାମାନେ ଲୋୟର୍ ହାଉସ୍, ତ ୟାର କାର୍ଯ୍ୟକାଳ 5 ବର୍ଷ। ଆମର ପିଲାମାନେ ସିଟ୍ ସଂଖ୍ୟା କେତେ, ଆମର ସିଟ୍ ସଂଖ୍ୟା ହେଉଛି 147, ଆମ ବିଧାନସଭାର 147। ଠିକ୍ ଅଛି, ବୁଝିପାରିଲରେ? କିଛି ଅସୁବିଧା ନାହିଁ। ତାପରେ ପିଲାମାନେ ହାଇକୋର୍ଟ ଆଡ଼କୁ ଯିବା, ଯେମିତି ପିଲାମାନେ ସବୁଠୁ ହେଡ଼୍ ହେଉଛି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ନ୍ୟୁ ଦିଲ୍ଲୀରେ ଅଛି। ହାଇକୋର୍ଟ ଗୁଡ଼ା ପିଲାମାନେ ଆମର ରାଜ୍ୟମାନଙ୍କରେ ଯେଉଁଟା ଆମର ହାଇକୋର୍ଟ, ଆଉ ରାଜ୍ୟମାନଙ୍କରେ ଆମର ହାଇକୋର୍ଟ ପିଲାମାନେ ଆମର ରହିଛି। ଠିକ୍ ଅଛି, ବୁଝାପଡ଼ୁ? ସବୁଠାରୁ ପୁରୁଣା ପିଲାମାନେ କୋର୍ଟ କେଉଁଟା କହୁନା, ବମ୍ବେ, କୋଲକାତା, ମାଡ୍ରାସରେ ଆପଣଙ୍କର ଏକା ସାଙ୍ଗରେ ପିଲାମାନେ ହେଇଥିଲା। ଠିକ୍ ଅଛି, ସବୁଠୁ ପୁରୁଣା ୟୁପିଏସ୍ସି ବଗେରା ପିଲାମାନେ ଆପଣଙ୍କର ୟୁପିଏସ୍ସି, ୟୁପିଏସ୍ସିର ଯେଉଁମାନେ ଚେୟାରମ୍ୟାନ୍ ଥାନ୍ତି ପିଲାମାନେ, ସେମାନଙ୍କୁ ଆପଣଙ୍କୁ ନିଯୁକ୍ତ କିଏ କରନ୍ତି ନା, ରାଷ୍ଟ୍ରପତି ହିଁ ଆପଣଙ୍କର କରିଥାନ୍ତି। ଠିକ୍ ଅଛି, ବିଲକୁଲ ହେଲାରେ। ଆଚ୍ଛା ପିଲାମାନେ, କମ୍ପ୍ରୋଲର୍ ଆଣ୍ଡ ଅଡିଟର୍ ଜେନେରାଲ୍ ଅଫ୍ ଇଣ୍ଡିଆ ଲେଖ, ସିଏଜି, ସିଏଜି ସମ୍ପର୍କରେ ପିଲାମାନେ ଆମର କେତେ ଲେଖା ହେଇଛି ନା, ଆର୍ଟିକିଲ୍ ନମ୍ବର 148ରେ, ସିଏଜି, କମ୍ପ୍ରୋଲର୍ ଆଣ୍ଡ ଅଡିଟର୍ ଜେନେରାଲ୍ ଅଫ୍ ଇଣ୍ଡିଆ। ଆଉ ଇଏ କ'ଣ କରିପାରନ୍ତି ନା, ଇଏ ପିଲାମାନେ ଆପଣଙ୍କର କ'ଣ କୁହନା, ଇଏ ଆପଣଙ୍କର ସବୁ ପିଲାମାନେ ଆପଣଙ୍କର କ'ଣ କୁହନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆପଣଙ୍କର ସମସ୍ତଙ୍କର ପିଲାମାନେ ଆକାଉଣ୍ଟକୁ ସେ ଆପଣଙ୍କର ଅଡିଟ୍ କରିପାରିବେ। କିଏ କୁହନା, ସିଏଜି, କମ୍ପ୍ରୋଲର୍ ଆଣ୍ଡ ଅଡିଟର୍ ଜେନେରାଲ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି ହେଲା। ଆଉ ଇଲେକ୍ସନ୍ କମିଶନ୍ ସମ୍ପର୍କରେ ପିଲାମାନେ ଆମର ଆର୍ଟିକିଲ୍ ନମ୍ବର କେତେରେ କୁହାଯାଇଛି ନା, ଆର୍ଟିକିଲ୍ ନମ୍ବର 324ରେ ଆମର ଇଲେକ୍ସନ୍ କମିଶନ୍ ସମ୍ପର୍କରେ ଆମର କୁହାଯାଇଛି। ଠିକ୍ ଅଛି, ଇଲେକ୍ସନ୍ କମିଶନ୍କୁ ନିଯୁକ୍ତ କିଏ କରନ୍ତି, ରାଷ୍ଟ୍ରପତି ଆପଣଙ୍କର କରିଥାନ୍ତି। କିଏ କରନ୍ତି ରେ, ରାଷ୍ଟ୍ରପତି ଆପଣଙ୍କର କରିଥାନ୍ତି 5 ବର୍ଷ ପାଇଁ, 5 ବର୍ଷ ପାଇଁ। ଠିକ୍ ଅଛି ରେ, ହେଲା, ବହୁତ ହି ବଢ଼ିଆ। ଆମର ପଞ୍ଚାୟତ ରାଜ ତ ପିଲାମାନେ ଜାଣିଛ, ପଞ୍ଚାୟତ ରାଜ ଆମର ଅଶୋକ ମେହେଟା କମିଟି ପିଲାମାନେ 1977ରେ ନେଇକି ଆସିଥିଲେ, ଆଉ ବଲବନ୍ତ ରାୟ ମେହେଟା କମିଟି ଆମର 1992ରେ ନେଇକି ଆସିଲେ। ଠିକ୍ ଅଛି, ରାଇଟ୍ ନା, ରାଇଟ୍ ହେଲା। ଆମର ନ୍ୟାସନାଲ୍ ପିଲାମାନେ, ଆମର ନ୍ୟାସନାଲ୍ ଯେଉଁ ରହିଲା, ନ୍ୟାସନାଲ୍ ଏମ୍ବ୍ଲେମ୍, ନ୍ୟାସନାଲ୍ ଏମ୍ବ୍ଲେମ୍ ଦେଖିଛ, ନ୍ୟାସନାଲ୍ ଏମ୍ବ୍ଲେମ୍ ଏଇଠି, ଏଇଟା ପିଲାମାନେ କେଉଁଠୁ ଆସିଛି କୁହନା, ସାରନାଥ ଲାୟନ, ସାରନାଥ ଲାୟନ, ସାରନାଥ ଲାୟନ। ଠିକ୍ ଅଛି ରେ, ଆଉ ଆମର ପିଲାମାନେ ନ୍ୟାସନାଲ୍ ଏମ୍ବ୍ଲେମ୍ରେ କ'ଣ ଲେଖା ହେଇଥାଏ କହୁନା, ସତ୍ୟମେବ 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 ଜୟତେ, ସତ୍ୟମେବ ଜୟତେ ଲେଖା ହେଇଥାଏ। ଆଉ ଏଇଟା କେଉଁଠୁ ଆସିଛି ନା, ମୁଣ୍ଡୁକ ଉପନିଷେଦରୁ ପିଲାମାନେ ଆମର ଆସିଛି। କେଉଁଠୁ ଆସିଛି କିରେ, ମୁଣ୍ଡୁକ ଉପନିଷେଦରୁ ଆମର ଆସିଛି। ଠିକ୍ ଅଛି, ଆମର ନ୍ୟାସନାଲ୍ ଫ୍ଲାଗ୍ ପିଲାମାନେ ଦେଖିଛରେ, ଆମର କେତେଟା କଲର୍ ଅଛି କହୁନା, ତିନିଟା କଲର୍ ଅଛି ନା, ଡିପ୍ ସାଫ୍ରନ୍, ଏଇଟା ପିଲାମାନେ କେଶରୀ ରଙ୍ଗ ସବୁଠୁ ଉପରେ ଅଛି ନା, ରାଇଟ୍। ତାପରେ ମିଡ଼ିଲ୍ରେ ପିଲାମାନେ ଆମର ଡାର୍କ ଗ୍ରୀନ୍ ଅଛି, ରାଇଟ୍, ରାଇଟ୍ ନା ପିଲାମାନେ, ଠିକ୍ ଅଛି। ନାଇଁ ନାଇଁ, ମିଡ଼ିଲ୍ରେ ପିଲାମାନେ, ସରି, ମିଡ଼ିଲ୍ରେ ପିଲାମାନେ ହ୍ୱାଇଟ୍ ନା, ମିଡ଼ିଲ୍ରେ ପିଲାମାନେ ଆମର ହ୍ୱାଇଟ୍, ଆଉ ଡାର୍କ ଗ୍ରୀନ୍ ପିଲାମାନେ ଆମର ବଟମ୍ରେ ଅଛି, ଡାର୍କ ଗ୍ରୀନ୍ ଆମର ବଟମ୍ରେ ଅଛି, ରାଇଟ୍ ନା, ବହୁତ ହି ବଢ଼ିଆ। ଠିକ୍ ଅଛି ରେ, ବହୁତ ବଢ଼ିଆ, ଭେରି ଗୁଡ଼। ଠିକ୍ ଅଛି, ଆଉ ୟାର ପିଲାମାନେ ୱିଡ଼୍ ଆଉ ଲେଂଥର ରେସିଓ କେତେ ଆମର, 2:3, କେତେ ପିଲାମାନେ ଆମର 2:3 ହେଉଛି ଆମର ୱିଡ଼୍ ଆଉ ଲେଂଥର ରେସିଓ। ଏଥିରେ ପିଲାମାନେ ଆମର କେତୋଟି ସ୍ପୋକ୍ ଅଛି ରେ, ଆମର 24ଟି ଆମର ସ୍ପୋକ୍ ଅଛି, କେତୋଟି ସ୍ପୋକ୍ ଅଛି ଆମର 24ଟି। ଆଉ ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଆମର କେବେ ଆଡ଼ପ୍ଟ କରାଗଲା, 22 ଜୁଲାଇ 1947ରେ ଆମର ୟାକୁ ଆମର ଆଡ଼ପ୍ଟ କରାଗଲା। ଠିକ୍ ଅଛି ରେ, ବିଲକୁଲ। ଆମର ନ୍ୟାସନାଲ୍ ଏନ୍ଥେମ୍ ପିଲାମାନେ କେଉଁଟା କିରେ, ନ୍ୟାସନାଲ୍ ଏନ୍ଥେମ୍ ହେଉଛି ପିଲାମାନେ ଜନଗଣ ମନ ଅଧି, ଆଉ ୟାକୁ କିଏ ଲେଖିଛନ୍ତି ରେ,
ରବୀନ୍ଦ୍ରନାଥ ଟାଗୋର, କିଏ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର, ଠିକ୍ ଅଛି। ଆଉ ବନ୍ଦେ ମାତରମ୍ ହେଉଛି ପିଲାମାନେ ଆମର ନ୍ୟାସନାଲ୍ ସଙ୍ଗ, ୟାକୁ ଆମର କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆମର ଲେଖିଛନ୍ତି, ଠିକ୍ ଅଛି ରେ, ବୁଝା ପଡ଼ୁଛି। ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଆରେ ବାଃ, ଗଜବ ପିଲାମାନେ, ଗଜବ, ଠିକ୍ ଅଛି। ତ ଏପରି ଭାବରେ ପିଲାମାନେ ଆମେ ପଲିଟିକାଲ୍ ସାଇନ୍ସ ବା ପଲାଇଟିକୁ ପୁରା ଫୁଲ୍ କଭରେଜ୍ କରିଦେଲେ। ଏବେ ତୁମର କାମ ହେଉଛି ପିଲାମାନେ କ'ଣ କିରେ, ତୁମର କାମ ହେଉଛି ପିଲାମାନେ ଖାଲି ପଲିଟି ବା ସିଭିକ୍ସକୁ ନେଇକି ଦେଖିବ ଲାଷ୍ଟ 7 ବର୍ଷରେ କ୍ୱେଶ୍ଚନ୍ କ'ଣ ପଡ଼ିଛି, ଏକ୍ଜାକ୍ଟଲି ତୁମେ ତଳକୁ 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 ଲେଖିବ, ଠିକ୍ ଅଛି। ଲେଖିଦେଲ, କାମ ଖତମ ହୋଇଗଲା। ତାପରେ ତୁମେ କ'ଣ କରିବ ନା NCERT ୱାନ୍ ଲାଇନର୍ ଯେଉଁ ପଲିଟି ଅଛି ବା ସିଭିକ୍ସ ଅଛି ତାକୁ ଗଥରୁ କରିବ, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।